महाराज आपण तो शंकरपंथी सन्यासी भारी प्रेमी आपण शंकरंकर केते थोर आपणकर मोर घंटा घंटा आलोचना है किए कही स्त्री लोक तुम जज हब कुंभारील भट्ट मत क्षमा करे आपन को सब पढ़ाक पड़ो नूतन भारत वर्ष रे नूतन चिंताधारा रे प्रतिष्ठित हो संस्कार परिवर्तन हो किंतु विश्वास और संस्कृति नुहे सेमती रही बर्तन आउ टे आगे आसवा मु खाली संस्कार कथा कहे देखते माँ मैंने केमी आबला दुर्बल शब्द लोप कर दिंतु एनफ इज एनफ कौन अबला दुर्बल एक लोप कर दि आगे आसवा इस्राएल जे द्वितीय प्रधानमंत्री हेले प्रथम प्रधानमंत्री बेन गुरियाल द्वितीय प्रधानमंत्री गोल्डा मेयर तो अनर्गल चलो आज्ञा राति जाए ये तो लिमिटेड पीरियड व्हाई सी बिकेम प्राइम मिनिस्टर ऑफ इस्राएल ए लैंड ऑफ वॉरियर्स योद्धा मानकर जगह हूँ इज्राएल केमती हेले आसुईज कैंप्रे रखा जाता जो जीव मान हत्या करा लक्ष लक्ष संख्या रे हिटलर से नख छाड़देले छाड़ जो घरे से बंदी होते से घर आंपुड़े गोटे कणे तीन वर्ष लगला खाली से कहता प्रभु ये सुड़ंग फिटवा पर्यत मत बचे रख तीन वर्ष लगला से सुड़ंग बाटे से आसिले पोलैंड आसुईज रु रशिया दे पहुँचले इस्राएल जड़े लेडी एकुटिया एकुटिया कि धैर्य कि साहस कि योजनाबद्ध कार्यक्रम एंड सी बिकेम प्राइम मिनिस्टर मार्गरेट थैचर ना शुणी थे ब्रिटिश प्राइम मिनिस्टर जे अवार्ड पाइले इंदिरा गांधी जहाँ को निक्सन पर्यंत भय करिगले कौन सब लोप पाई इतिहास समय सब लोप करी पारे इतिहास नुहे एबका कथा को आसवा पाकिस्तान गोटे झील जन्म होता से झील पाठ पढ़ला इंग्लिश मीडियम स्कूल ले टेररिस्ट माने धमक देले तुम वंश उड़े दबू तुम्हें इंग्लिश मीडियम स्कूल ले पाठ पढ़ी पार ना बार तेर वर्ष झील पाठ पढ़ला जिद कर पढ़ला जे मु ज्ञान अर्जन करी विश्व दरबार में समस्त संगे समकक्ष होबे बस रे जाऊची गुली मेड़ हला आज्ञा ता देहरे सातटा गुली बाजिला मेडिकल लेकर गले तीन मास मेडिकल ले रहिला पाकिस्तान सरकार सिक्यूरिटी फिक्यूरिटी जोगे देले मागणा चिकित्सा जोगे देले किंतु से झियो तळे भलो हे फेरिला से कहला मटे स्कूल बाटे नहीं जीव मुटे स्कूल देखि देखि जीव घर को गला नहीं मस्जिद को गला नहीं सरेंडर कला नहीं स्कूल देखी दे गला बर्तमान विश्व प्रसिद्ध से ये से मलाला मलाला करजाई
ବହୁତ ଦିନ ତଳେ ଯେତେବେଳେ ସୁଫିମାନଙ୍କର ଆନ୍ଦୋଳନ ଜୋରରେ ଉଠିଲା ଉପରକୁ, କେତେ କଥା ଅଛି ଆପଣ ଜାଣନ୍ତୁ, ଆପଣଙ୍କ ପିଲାଙ୍କୁ କୁହନ୍ତୁ। ଜଣେ କ୍ରୀତଦାସୀ ଥିଲା 17-18 ବର୍ଷ ବୟସର। ସେ ମାଲିକ ଦିନେ ରାତି 12 ଗୋଟାଏ ବେଳକୁ ଲେଟ୍ ନାଇଟ୍ରେ ଘରକୁ ଫେରୁଛି, ଦେଖିଲା ଯେ ସେ ଝିଅର ଝରକା ବାଟେ ଲାଇଟ୍ ଜଳୁଛି। କହିଲା, ମୁଁ ତ ଯେତିକି ତେଲ ଦେଇଥିଲି ରାତି 8 ବେଳେ ସରିବା କଥା, ଏ ତ 12 ବାଜିଲାଣି ଲାଇଟ୍ କେମିତି ଜଳୁଛି, ଏ ଚୋରି କରି ତେଲ ନେଇଛି। ଯେ ଝରକା ଖୋଲିଦେଲା, ଦେଖିଲା ବେଳକୁ ସେ ଝିଅ ବସିକି ପଢ଼ୁଛି କୋରାନ, କୋରାନରୁ ଲାଇଟ୍ ବାହାରୁଛି। ସେ ଝିଅ ନାଁ ହେଲା ରବିଆ ବେସରାଇ। କେମିତି ଜାଣିନ, ମୁଁ କିଛି ବୁଝିପାରୁନି। ଏବଂ ସେ ରବିଆ ବେସରାଇର ଲେଖା ଆଫଗାନିସ୍ତାନ ୟୁନିଭର୍ସିଟି ପଢ଼ା ହେଉଛି, ଇରାନ ୟୁନିଭର୍ସିଟିରେ ପଢ଼ା ହେଉଛି। ମୂର୍ଖ ସେ ଥିଲା, ମୂର୍ଖ। ତ ଦୃଢ଼ ମନୋବଳ ଜରିଆରେ କ'ଣ ନ କରାଯାଇପାରେ? ହେଲେ ଶେଖ୍ ହସିନା ଦେଖନ୍ତୁ, ମୁଜିବୁର ରହମାନ କଥା ଚିନ୍ତା କରନ୍ତୁ, ପାଖରେ ଆମର ବାଂଲାଦେଶ। କି ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ଲଢ଼ିଲା, ଏବେ ଲଢ଼ିଲା, ଜିତିଲା, ସରକାର ଗଢ଼ିଲା। ୱାଇ ନଟ୍ ୟୁ ଆଣ୍ଡ ମି, ୱାଇ ନଟ୍ ୟୁ ଆଣ୍ଡ ମି? ଆପଣ କେଉଁ ଗୁଣରେ ଏମାନଙ୍କ ଠାରୁ କମ୍? ଆପଣ ଚାହିଁଲେ କରିପାରିବେ। କ'ଣ କରିପାରିବେ? ନିର୍ଭୁଲ, ନିର୍ଦ୍ଦିଷ୍ଟ, ସିଦ୍ଧାନ୍ତମୂଳକ ଭାବରେ ଠାକୁରଙ୍କ ଇଚ୍ଛାକୁ ରୂପ ଦେଇପାରିବେ ଏ ଜଗତରେ। ନୀଳାଚଳ ସାରସ୍ୱତ ସଂଘକୁ ପୃଥିବୀର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଦଳ ବୋଲି ଆପଣ ଦେଖାଇ ଦେଇପାରିବେ, ଆପଣ ପାରିବେ। ବର୍ତ୍ତମାନ ଆମେ ଆସିବା ସାଂଖ୍ୟକୁ, ସମୟ ହେଇଯାଉଛି। ସାଂଖ୍ୟ କହିଲା ଏଥିରେ କିଛି ଭଗବାନ ବିଶେଷ ରୋଲ୍ ନାହିଁ, ବ୍ରହ୍ମ ଫ୍ରହ୍ମ ଅମୁକ ସମୁକ କିଛି ନାହିଁ, ସବୁ ଶକ୍ତି। 25 ତତ୍ତ୍ୱ, ମହତତ୍ତ୍ୱ, ଅହମ୍ ତତ୍ତ୍ୱ। ମହାରାଜ ପାଣି ପିଇଲେଣି, ଆଉ କ'ଣ ହବ, ଏତିକିରେ ପାଣି ପିଇଲେଣି, ଆଉ ତ କେତେ ଅଛି। ମହାରାଜ ସାଂଖ୍ୟ ଦର୍ଶନ, ମହତତ୍ତ୍ୱ, ଅହମ୍ ତତ୍ତ୍ୱ, ବ୍ୟଷ୍ଟି ପ୍ରକୃତି ତତ୍ତ୍ୱ, 5 କର୍ମେନ୍ଦ୍ରିୟ ତତ୍ତ୍ୱ, 5 ଜ୍ଞାନେନ୍ଦ୍ରିୟ ତତ୍ତ୍ୱ, 1 ମନେନ୍ଦ୍ରିୟ ତତ୍ତ୍ୱ, କ୍ଷୀତ ବ୍ୟମତେଜ ମରୁତ, ଦୃଶ୍ୟ ତନ୍ମାତ୍ର, ରସ ତନ୍ମାତ୍ର, ଶବ୍ଦ ତନ୍ମାତ୍ର, ସ୍ପର୍ଶ ତନ୍ମାତ୍ର, ଗନ୍ଧ ତନ୍ମାତ୍ର, ଏଇଆ ତ ପ୍ଲସ୍ ପୁରୁଷ ତତ୍ତ୍ୱ 25। ବ୍ରହ୍ମ କ୍ୟାନ୍ ଡୁ ଏନିଥିଙ୍ଗ, ତାଙ୍କର ଗୁଣ ନାହିଁ, ତ୍ରିଗୁଣାତୀତ, ସେ କ'ଣ ସୃଷ୍ଟିରେ ରୋଲ୍ ନେବେ? ସବୁ ଶକ୍ତି କରିଛନ୍ତି, ପ୍ରତ୍ୟେକ ପରମାଣୁ ଶକ୍ତି ଦ୍ୱାରା ସୃଷ୍ଟ। ସାଂଖ୍ୟ ଏହା କହିଲେ, ଗ୍ରହଣ କଲେ ଭଗବାନ କୃଷ୍ଣ ବା ବୈଷ୍ଣବ ସମ୍ପ୍ରଦାୟ, ସେତେବେଳେ ସାଂଖ୍ୟ ଥିଲା କି ନା, ଆଇ ଡୁ ନଟ୍ ନୋ। ଏବଂ ନାସାର ଥିଓରି ଅଫ୍ କ୍ରିଏସନ୍, ମା ମୁଁ ଯାହା କହୁଛି ଆପଣ ବୁଝୁଛନ୍ତି ନା ନାହିଁ? ମ ଏ ଜୟଗୁରୁ କହୁନାହାନ୍ତି, ଶାନ୍ତି ଶାନ୍ତି। ନାସାର ଥିଓରି ଅଫ୍ କ୍ରିଏସନ୍ କହୁଛି ଠିକ୍, ସାଂଖ୍ୟ ଥିଓରି କି ଗ୍ରହଣ କରୁଛି, ସାଂଖ୍ୟ ବେଦାନ୍ତକୁ ବିରୁଦ୍ଧ କଲେ ଅୟାତ୍ମା ବ୍ରହ୍ମ ଅହମ୍ ବ୍ରହ୍ମାସ୍ମି ତତ୍ତ୍ୱଙ୍ଗସି ପ୍ରଜ୍ଞାନମାନନ୍ଦଂ ବ୍ରହ୍ମ ସର୍ବଖଳୁ ଇଦଂ ବ୍ରହ୍ମ, ସର୍ବଖଳୁ ଇଦଂ ବ୍ରହ୍ମ। ମହାରାଜ ଯେଉଁ କଥା କହୁଥିଲେ, ସେ ହେଉଛି ଶକ୍ତିବାଦର କଥା, ସେ ହେଉଛି ଦଶ ମହାବିଦ୍ୟା। ତାରା କାଳୀ ଛିନ୍ନମସ୍ତା ମାତଙ୍ଗୀ ଭୁବନେଶ୍ୱରୀ କମଳା ଧୂମାବତୀ, ଆଜ୍ଞା ବଗଳାମୁଖୀ, ବଗଳାମୁଖୀଟା ଆପଣଙ୍କୁ ପସନ୍ଦ, କାମ୍ୟ କର୍ମ ଦେବାର ଉସ୍ତାଦ ସିଏ।
ବଗଳାମୁଖୀରେ କାମ୍ୟକର୍ମ ହେବ, ଛିନ୍ନମସ୍ତାରେ ଶତ୍ରୁ ନିହତ ହେବ, ମାତଙ୍ଗୀରେ ଶତ୍ରୁ ଜୟ ହେବ, କାଳୀରେ ଜାଗତିକ ଉନ୍ନତି ହେବ, ତାରାରେ ଅନ୍ତର୍ଜଗତିର ଉନ୍ନତି ହେବ, ଭୁବନେଶ୍ୱରରେ ବୁଦ୍ଧିର ଉନ୍ନତି ହେବ, ପ୍ରଜ୍ଞାର ଉନ୍ନତି ହେବ। ଚଉଷଠି ଯୋଗିନୀ, ଆରେ ଆଗମ ଶାସ୍ତ୍ର ବିରାଟ, ନିଗମ ଶାସ୍ତ୍ର ତିନିଟା, ପ୍ରସ୍ଥାନ୍ତ୍ରୟ। ତେବେ ଆମେ ଯେଉଁ କଥା କହି ଆସୁଛେ ଠିକ୍ ସେଇ କଥା ନାସା କହିଲା, ବାୟାଣୀ ମା, ଫର୍ ସର୍ଟନ୍ ରିଜିନ୍ ଦ ରିଜିନ୍ ଆଣ୍ଡ ଦ କଜ୍ ଇଜ୍ ନଟ୍ କ୍ଲାରିଫାଏଡ୍, ସୋ ଇଟ୍ସ ନଟ୍ ଏ କମ୍ପ୍ଲିଟ୍ ନଲେଜ୍। ଆଇ ସେ ଫର୍ ସର୍ଟନ୍ ରିଜିନ୍ ଏ ଟାଇନି ପାର୍ଟ ଅଫ୍ କସ୍ମିକ ଏନର୍ଜି ଗଟ୍ ଓରିଜିନେଟେଡ୍, ଦ ମୁମେଣ୍ଟ ଇଟ୍ ଗଟ୍ ଓରିଜିନେଟେଡ୍ ଇଟ୍ ଟ୍ରାଏ ଟୁ ସ୍ପ୍ରେଡ୍ ୱିଥ୍ ହାଇ ଭେଲୋସିଟି ଇନ୍ ଅଲ୍ ଡିରେକ୍ସନ୍। ଶକ୍ତି କେତେ ପାୱାରଫୁଲ, ଇଟ୍ ଗେଭ୍ ବାର୍ଥ ଟୁ ଟୁ ଥିଙ୍ଗସ୍, କସ୍ମିକ ୱିଣ୍ଡ, କସ୍ମିକ ଡଷ୍ଟ। ଦେର୍ ଇଜ୍ ଏ ଟସଲ୍ ବିଟୱିନ୍ କସ୍ମିକ ୱିଣ୍ଡ ଆଣ୍ଡ କସ୍ମିକ ଡଷ୍ଟ। ମା ଓଡ଼ିଆରେ ପରେ ବୁଝେଇଦେ, ଇଂରାଜୀରେ ଲେଖା ଆସିଛି, ଦ ହାଇ ଭେଲୋସିଟି ଅଫ୍ ସ୍ପିଡ୍, କସ୍ମିକ ୱିଣ୍ଡ, କସ୍ମିକ ଡଷ୍ଟ ପ୍ରଡ୍ୟୁସ୍ଡ ଟୁ ଥିଙ୍ଗସ୍, ୱାନ୍ ଇଜ୍ ସେଣ୍ଟିଏଣ୍ଟ, ଅଦର୍ ଇଜ୍ ଇନ୍ସେଣ୍ଟିଏଣ୍ଟ, ଜଡ଼ ଏବଂ ଚେତନଶୀଳ। ଏହା କିନ୍ତୁ ଜନ୍ମ ଦେଲା, ଏ ହେଉଛି ନାସାର ଥିଓରି। ନାସା ମଧ୍ୟ ମାନୁଛି, ନ୍ୟାସନାଲ୍ ଏରୋନଟିକ୍ ସ୍ପେସ୍ ଏଜେନ୍ସି ଅଫ୍ ଆମେରିକା ମାନୁଛି ଯେ ଶକ୍ତି ଠାରୁ ହିଁ ଏ ଜଗତ ସୃଷ୍ଟି ହୋଇଛି। ବିଜ୍ଞାନର ଗୋଟିଏ ନୂଆ ସେକ୍ସନ୍ ବାହାରିଛି ବହୁତ ଦିନ, 1958 ମସିହାରୁ ହେଲାଣି, ବର୍ତ୍ତମାନ ଜୋରରେ ଚାଲିଛି, କ୍ୱାଣ୍ଟମ୍ ଫିଜିକ୍ସ। କ୍ୱାଣ୍ଟମ୍ ଫିଜିକ୍ସ ରିସର୍ଚ୍ଚ କରୁଛି କେଉଁ ଭଳିଆ ପରିସ୍ଥିତି ଆସିଲା ଯାହାଦ୍ୱାରା କି ଶକ୍ତି ଦ୍ରବ୍ୟରେ ପରିଣତ ହେଲା, ଦ ଏନର୍ଜି ଗଟ୍ ମ୍ୟାନିଫେଷ୍ଟେଡ୍ ଇଣ୍ଟୁ ରିଏଲିଟି ଅର୍ ଇଣ୍ଟୁ ଫିଜିକାଲ ଫର୍ମ ଅଫ୍ ଆଟମ୍। ଆଟମ୍ ଟୁ ବହୁତ ହେଲାଣି, ଆହୁରି ସୂକ୍ଷ୍ମ ଜିନିଷ ବାହାରିଲାଣି, ଇଲେକ୍ଟ୍ରୋନ୍ଠୁ ଆହୁରି ସୂକ୍ଷ୍ମ ଜିନିଷ ବାହାରିଲାଣି। ତେଣୁ ଶକ୍ତିଙ୍କର ମାନ୍ୟତା, ଆବଶ୍ୟକତା, ଉପଯୋଗିତା ବିଜ୍ଞାନ ମାନିଛି, ଧର୍ମଶାସ୍ତ୍ର ମାନିଛି, ଆମକୁ ଗ୍ରହଣ କରିବାକୁ ଏବଂ ଆମ ଉପରେ ଠାକୁରଙ୍କର ପୁରା ଭରସା, ମହାମାନଙ୍କ ଉପରେ। ଆଦର୍ଶ ଗୃହସ୍ଥ ଜୀବନ ଗଠନର ପ୍ରଥମ ପଦକ୍ଷେପ ହେଉଛି ଦୃଢ଼ ମନୋବଳ, କଠିନ ନୀତି ଆଉ ଆଦର୍ଶ ପାଳନ, କେବଳ ମା କରିପାରିବେ, କାରଣ ମା ହିଁ ଘରର ମୂଳ ଦୁଆ। ଆଗେ ଥିଲା କଥା, ଯେଉଁମାନେ ବେଦାନ୍ତ ପଢ଼ିବେ, ଯେଉଁମାନେ ଅର୍ଥ ଉପାର୍ଜନ କରିବେ, ତାଙ୍କୁ ସାହାଯ୍ୟ କରିବେ ଘରେ ଥିବା ଗୃହିଣୀମାନେ ଏବଂ ଏକା ଫଳ ପାଇବେ। ଦ ଡେଜ୍ ଆର୍ ଗନ୍, ୟୁ ହ୍ୟାଭ୍ ଟୁ ଟେକ୍ ଦ ଲିଡ୍, ଆପଣଙ୍କୁ ଆଗୁଆ ହେବାକୁ ପଡ଼ିବ। ଏ ଜଗତ ବଦଳୁଛି, କ୍ଷିପ୍ର ଗତିରେ ବଦଳୁଛି, ଆପଣ ନିଜ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଠାକୁର ଏତେ ନିର୍ଭର କରିଛନ୍ତି ଆପଣଙ୍କ ଉପରେ, ଏତିକି ମନେ ରଖନ୍ତୁ, ଆମେ ତାଙ୍କୁ ସୁଖ ଦେଇପାରୁ ନ ଦେଇପାରୁ, ଚେଷ୍ଟା କରିବା, ପ୍ରତିଜ୍ଞା କରିବା, ଜୀବନରେ କେବେ ତାଙ୍କୁ ଦୁଃଖ ଦେବାନି, କେବେ ସେ କହିବେ ନାହିଁ ଯେ ମୁଁ ଅମୁକ ଲୋକଙ୍କ ପାଇଁ ଦୁଃଖେଇଲି, ଅମୁକ ମା ମୋତେ ଦୁଃଖ ଦେଲା, ନାହିଁ। ପ୍ରାଣ ଯାଉ ପଛକେ, ଏକେତେ ଲକ୍ଷ ଥର ଯାଇଛି ଆଉ ଥରେ ଯିବ, ପ୍ରାଣ ଯାଉ ପଛକେ, ଠାକୁରଙ୍କ ଇଚ୍ଛାକୁ ରୂପ ଦେବା, ଶେଷକୁ ବେଶୀ ସମୟ ଆପଣଙ୍କର ନେଇଗଲାଣି, ଅଲରେଡ଼ି ଇଟ୍ ଇଜ୍ 12-14 minutes। ଛୋଟ ଛୋଟ ପିଲା ବଲାଇଦା ଘରକୁ ଠାକୁର ଯାଇଛନ୍ତି, ଛୋଟ ଛୋଟ ପିଲା 8-9 ବର୍ଷର ପିଲା, ସତ୍ୟଜିତ ରାୟର ବାଲିକା ବଧୁ ଦେଖିଛୁ, କିଛି ଦେଖିଲୁ ଶ୍ୟାମ ବେନେଗାଲ, ସତ୍ୟଜିତ ରାୟ ନାଁ ଶୁଣିନୁ, ଦେଖିଛୁ ଛୋଟ ଛୋଟ ପିଲା ଆସି ଠାକୁରଙ୍କୁ କୁଣ୍ଡେଇ ପକାଇଲେ, ଠାକୁର ବୁଝିଲେନି ତ ଆମାଦେର ବିଏ ଅଛି, କି ଅଛି ତୋ ଦେ ବିଏ ଅଛି, ତା ମାନେ ବାହାଘର ହେଉଛି,
ପୁଆଣି ଘରେ ସେମାନେ ଯିବେ। ଆଠ ନଅ ବର୍ଷର ପିଲା ଠାକୁରଙ୍କୁ କୁଣ୍ଡେଇକି ଧରିଛନ୍ତି, କହୁଛନ୍ତି ବୁଝିଲେନି ତ ଠାକୁର ଆମାଦେର ବିହେ ହଚ୍ଛେ ନା ତାଇ ତ ଭାଲୋ ନା ଭାଲୋ କି তারা যদি পুজো করতে না যায়, সে যদি পূজা করা আপনার ফটো রক্ষি পূজা করা মানুষ ফটো নদিয়ে ঠাকুর হসিদেলে কে করবি না করবনি। ছোট পিলা সে যুগে আঠ ন বর্ষর ঝিও পচার ঠাকুর ঠাকুর এ আবার কি পুজো না করি থাকা যায়। আরে বাপ, আমি কুচে কমিটি সটকটরে পূজা চলাই দেওয়া, তাহলে মা আজ তুমি চলাই দিও কাল দেখি। সে কিন্তু পূজা নকলে রহি হবনি, কেমতি আমি রহবু তুমি পূজা নকরি করি পিলা কুচ। ঠাকুর তোর কুচি গম্ভীর হয়ে গেলে, শুন একটি কাজ করিস, সন্ধ্যার সময় যখন টাইম পাবে এক মিনিটের জন্য আমার এই রূপটাকে ধ্যান করবে, যা তোদের হয়ে যাবে। কেমন? এক মিনিটের মধ্যে হয়ে যাবে। আও আমুকো জিএসটি ট্যাক্স সহিত ভরণা করা পড়ব ভাই মানু, নো কনসেসন। কী না আপনার তা সুরক্ষা যোগাইবে, ঠাকুর ভাবধারা কু বিশ্ব দরবারে প্রতিষ্ঠা করবে। আসবা সম্মিলনী ক্ষেত্রক আপনি দুই মিনিট বক্তব্যের সাংগ করা, বাণীদেবী বিশ্রাম দেওয়া, ঘটা ধরছি নল মোট বন্ধ হব। পুনে প্রবাসী সংঘকে ধন্যবাদ দেবি, পুনে শাখা সংঘকে ধন্যবাদ দেবি, ধন্যবাদ দেবি সে দিবঙ্গত আত্মা যদু ভাইকু। কি নিষ্ঠা, কি পরিশ্রম, ঘর নাই, দুয়ার নাই, পরিবার নাই, অফিস নাই, চাকরি নাই, মাস মাস ধরে লাগিছেন। সে দুঃখ দেখলে আপনার ধৈর্য রহবনি, কোটু কণ আরেঞ্জ করছেন কর্ণাটকর ইয়া দিল্লির তা অমুকর সেইয়া সমুকর সেইয়া, চিন্তা করা কষ্ট। আরে ভুবনেশ্বরের সম্মিলনী তো বাঁ হাত কাখি হলে, কটকের সম্মিলনী ডাঁ হাত কাখি হলে, সম্মিলনী আটে পুনে ভেরি ভেরি ডিফিকল্ট। যে মা ভাই মানে আসিছেন ঠাকুর সাংগে, যে মা ভাই মানে আসিছেন এটি সম্মিলনী আটেন্ড করা, কম অবদান আপন মানকর নাই, কম কষ্ট সই না, মু আপন মানকু প্রণাম করুছি, নমস্কার করুছি। ঠাকুর ভাবধারার সুরক্ষা, তাঙ্ক ইচ্ছাকু রূপ দেবা, বিশ্ব দরবারে নীলাচল সারস্বত সংঘকু তার নিজস্ব উচিত জায়গায় প্রতিষ্ঠিত করিবার সময় আসিছে। আজি পুনি সন্ধ্যাবেলে অছি ঠাকুরঙ্কর স্বতন্ত্রতা ও বৈশিষ্ট্য আলোচনা করিবা, কিন্তু সময় এত কম যে কম্পারেটিভ স্টেটমেন্ট দেই হবনি। বল্লভাচার্য কোণ কইছন্তি, নিম্বার্ক কোণ কইছন্তি, মধ্বাচার্য কোণ কইছন্তি, কোণ কইছন্তি রামানুজ, কোণ কইছন্তি ঠাকুর, একু কম্পারেটিভ স্টেটমেন্ট করি বুঝাইবা বুঝিবা বা সে রস আস্বাদন করিবার সুযোগ নাই, মোর মধ্যে সৌভাগ্য নাই। আসন্তু আজি এই সম্মিলনী ক্ষেত্রে আমি প্রতিজ্ঞা করিবা, আপন কইছন্তি ভাল পাও টিকে মতে অখিল সাধন সিদ্ধি লভ কিঞ্চিত, আমি কুছু ঠাকুর জীবন দেখি ভাল পাইবু, যাহা দুঃখ আসু যাহা কষ্ট আসু আপনার পাদ ছাড়বু না, পৃথিবী প্রলয় হো চরণামৃত হাণ্ডিকি জগি থবু পাউ থবু খাইয়েকু নথাও চরণামৃত তো থব, চরণামৃত তো কেউ ছড়াইকি নিয়ে যাইপারে না, চন্দন কেউ ছড়াইকি নিয়ে যাইপারে না, আমি আপনার ভাল পাইবা, এই ভাল পাইবাকে পাথেয় করে জীবন যাপন করিব, আপনার আদর্শে অনুপ্রাণিত হবু,
बिना विचार आपण निर्देश पालन करू आपण को आपण स्व उचित जगार प्रतिष्ठा कला राति शोबू से पर्यंत सुखने निद्रा जीव ना आज आम दृढ़ प्रतिज्ञा करू था प्रतिज्ञा करूँ बा मैंने मानसिकता परिवर्तन करूँ अंटारे कानी भिड़ू जमी गोपी मैंने भिड़े कौन तक दुख कह घरे शाशु शशुर शत्रु बाहर समाज शत्रु ओ तीव्र शत्रुता भितर कलंकर कालीमा भितर अंधार बुकुचिरी कृष्ण प्रेम प्रतिष्ठा करते गोपी मैंने आपण करेंगे ठाकुर प्रेम प्रतिष्ठा विश्व दरबार पुणि थे माँ मानक कृतज्ञता जनाऊे ये मोर योग्यता नी मुझे नुह मु तो मो कथा जानी ना मत आज ढड़ा होकर ठाकुर चरण में नवेदन कर महार्घ भाव में वितरण करने सुजोग कृतज्ञ ये खाली प्रार्थना करुच्ची ठाकुर चरण कमल ठाकुर आपण भलक जानते आमर अयोग्यता केोग्यता के अभक्तर सीमा केते भक्तिर सीमा केते आम पाखे आपण भल रूपे जानते आम आपण इच्छा को रूप देवाई आपण मन लाखी मनीष हाँपाई आमर साहस ना शक्ति ना सामर्थ्य ना चिंताशीलता ना तेणु हे प्रेमर पारवार बांछा कल्पतरु अहे तुझे दया सिंधु आपण चरण में दुई बिंदु अश्रु व्यतीत आउ दबार किसी आम पागे ना आज से दु बिंदु अश्रु आपण चरण में ढालुचु प्रार्थना करुचु आपण मन लाख मनीष कर दिंतु ठाकुर आम पारुनि एक दिंतु एभली शक्ति दिंतु जहाँ आज आलोचना कला ठीक भावरे निर्भुल भावरे त्रुटिशून्य भावरे विश्व दरबार में प्रतिष्ठा करिवो आपण को टिके हस देखिवो सही हम आम जीवन सार्थकतार कारण जय गुरु जदि आपण माने मो सहित एकमत जय गुरु कहतु नित्य लोक गला भलिया जय गुरु ए भाई कौन बाल्य एते भल होता जय गुरु एते कम भाई टी रुत सीटा मो सगरिका माँ मोर महिला संघर आसी सभ्या भाव नूतन भाव आसे शपथ पाठ करेंगे आप शासन सभापति किए कर सगरिका माँ मत सीना जानते जो ना सीना कह कहटी तुम शुण मत गोटे माइक्रोफोन दे माइक्रोफोन माइक दे बाबा ଏଇଟା ନେଇ ଯାଇଟା ନାଇଁ ଅଛି ଭାଇ ଅଛି ଖର୍ଚ୍ଚ ମର୍ଯ୍ୟାଦା ଅଛି ନା ଏଇଟା ନେଇ ଜୟ ଗୁରୁ ଲୀଳାଚଳ ସାରସ୍ୱତ ସଂଘ ମହିଳା ସଂଘ ପରିଚାଳନା ମଣ୍ଡଳୀ ସଭ୍ୟାମାନଙ୍କର ଶପଥ ପାଠ
ବର୍ତ୍ତମାନ ଶପଥ ପାଠ କରୁଛନ୍ତି ବୈଜାଣୀ ମା ପରମାରାଧ୍ୟ ଗୁରୁଦେବ ଜୟ ଗୁରୁ ପରମାରାଧ୍ୟ ଗୁରୁଦେବ ଆପଣଙ୍କର ଭାବଧାରା ଆପଣଙ୍କର ଭାବଧାରା ତଥା ଆଦର୍ଶ ଉଦ୍ଦେଶ୍ୟକୁ ତଥା ଆଦର୍ଶ ଓ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ପୁରୀ ସ୍ୱର୍ଗ ଦ୍ୱାରସ୍ଥ ଶ୍ରୀ ଶ୍ରୀ ଠାକୁରଙ୍କର ନୀଳାଚଳ କୁଟୀରର ସେବା ପୂଜା ଶ୍ରୀ ଶ୍ରୀ ଠାକୁରଙ୍କର ନୀଳାଚଳ କୁଟୀରର ସେବା ପୂଜା ତଥା ସୁରକ୍ଷା ଓ ସୁପରିଚାଳନା ନିମିତ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ମହିଳା ସଂଘର ପରିଚାଳନା ମଣ୍ଡଳୀର ପରିଚାଳନା ମଣ୍ଡଳୀର ଜଣେ ସଂଘସେବୀ ଭାବରେ ଯୋଗଦେଇ ସଂଘକୁ ଆପଣ ଦେଇଥିବା ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ଜଣେ ସେବିକା ଭାବରେ କାର୍ଯ୍ୟ କରି ଆପଣଙ୍କର ଜଗତହିତକର କାର୍ଯ୍ୟରେ ନିଜକୁ ସର୍ବଦା ନିୟୋଜିତ କରିବି ଏଥିପାଇଁ ଆପଣଙ୍କର ସସ୍ନେହ ଶୁଭାଶୀର୍ବାଦ ପ୍ରାର୍ଥନା କରୁଛି ଜୟ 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 ଠାକୁର କୃପା କରନ୍ତୁ ଆଜି ଯାହା ଆପଣ କହିଲେ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସ୍ନେହ ମହାପ୍ରଭୁ ମୋତେ ଆନନ୍ଦ ଧାମେ ପଥ ଦେଖାଅ ମୋତେ ଆନନ୍ଦ ଧାମେ ପଥ ଦେଖାଅ କିଭାବେ ତୁମକୁ ଚିହ୍ନିବି ଠାକୁର କିଭାବେ ତୁମକୁ ଚିହ୍ନିବି ଠାକୁର ସେ କଳା ପ୍ରଭୁ ପ୍ରେମ ସୁଆଦ ଥଳି ଚଖା
ଜୟ ଗୁରୁ। ପାର୍ଶ୍ୱିକ ବିରଣୀ ପାଠ କରିବେ ମା ସମ୍ପାଦିକା ମା ଆମର କୁନା ମା ହେମଲତା ଦାସ ମା ବାପା ଆଜି ଚେଇଁଛନ୍ତି ନା ନାଇଁ ଚେଇଁଛନ୍ତି ଟି ହଉ କାହିଁ ସେ ଛିଡ଼ା ହେଇ କହିବେ ଛିଡ଼ା ହେଇ କହିପାରିବେନି ହଁ ମ ବହୁତ ପାୱାର ଅଛି ଜୟ ଗୁରୁ। 73ତମ ଉତ୍କଳବାସୀ ଭକ୍ତ ସମ୍ମିଳନୀ ପୁଣ୍ୟଶାଖା ସଂଘ ଆସନ ମନ୍ଦିର ନୀଳାଚଳ ସାରତ ମହିଳା ସଂଘର ବାର୍ଷିକ ବିବରଣୀ 2023-24 ଏଇଟା ହଉନି ମାଇକିଟା ପରମାରାଧ୍ୟ ଗୁରୁଦେବ ଭକ୍ତ ସମ୍ମିଳନୀର ଶୁଭ ଅବସରରେ ତୁମ ସଜ ସରସିଜ ପିନ୍ଦିତ ଶ୍ରୀଚରଣରେ ଭକ୍ତି ବିନମ୍ର ଶତକୋଟି ପ୍ରଣତି ନିବେଦନ କରୁଅଛି। ହେ ପରମ ପ୍ରେମମୟ କରୁଣା ବାରିଧି ତ୍ରିତାପ ସନ୍ତାପିତ ସମଗ୍ର ବିଶ୍ୱ ପିପାସିତ ଅନ୍ତରରେ ଆଜି ତୁମ ଶ୍ରୀ ପାଦପଦ୍ମରେ ମଥାପାତି ତୁମର କରୁଣା ପ୍ରାର୍ଥୀ ସୁଧାବର୍ଷି ତୁମର କୃପା ଦୃଷ୍ଟି ଲାଭ କରି ସମଗ୍ର ସୃଷ୍ଟି ଶାନ୍ତିମୟ ମଧୁମୟ ଆନନ୍ଦମୟ ଅମୃତମୟ ହୋଇଉଠୁ। ଆଜିର ଏହି ପୁଣ୍ୟତିଥିରେ ତୁମରି ଦେବଦୁର୍ଲଭ ବିଶ୍ୱବନ୍ଧ ଶ୍ରୀ ପଦକମଳରେ ଆମର ଐକାନ୍ତିକ ପ୍ରାର୍ଥନା। ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଆଜି ତୃତୀୟ ଦିବସ ମହିଳା ପୂଜା ଯଥାବିଧି ତୁମର ପଦାଶ୍ରିତା କୃପାସିକ୍ତ ନୀଳାଚଳ ସାରସ୍ୱତ ମହିଳା ସଂଘର ବାର୍ଷିକ ବିବରଣୀ ଶ୍ରୀଚରଣ ସରୋଜରେ ନିବେଦନ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଜୟ ଗୁରୁ। ପ୍ରାଣର ଠାକୁର ତୁମେ ଶ୍ରୀମୁଖରେ କହିଛ ଭକ୍ତ ସମ୍ମିଳନୀ ମୋର ପ୍ରାଣପ୍ରିୟ ଅନୁଷ୍ଠାନ। ଭକ୍ତ ସମ୍ମିଳନୀର କାର୍ଯ୍ୟସୂଚୀରେ ମାଆମାନଙ୍କ ଅଧିବେଶନର ସଂଯୋଜନ ତୁମର ଅନନ୍ତ କରୁଣାର ନିଦର୍ଶନ। 1337 ମୈନାମତୀଠାରେ ଅନୁଷ୍ଠିତ ଉକ୍ତ ଭକ୍ତ ସମ୍ମିଳନୀରେ ଶ୍ରଦ୍ଧେୟା କାଳିତାରା ମାଆଙ୍କର ଆବେଦନ ଓ ପ୍ରଚେଷ୍ଟା କ୍ରମେ ଏହାର ଶୁଭାରମ୍ଭ ହୋଇ ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି। 1947 ଆଙ୍କୋଲିଠାରେ ଅନୁଷ୍ଠିତ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ପ୍ରଥମ ଅଧିବେଶନରେ ମହିଳା ପୂଜାଟି ତୁମର ମନ୍ତ୍ରଶିଷ୍ୟା ସୁଧାମଗତା ଇଚ୍ଛାମଣି ମାଆଙ୍କ ସଭା ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସାମୂହିକ ଭାବରେ କହିବାକୁ ଗଲେ ଉତ୍କଳରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶ ଓ ଭାବଧାରାର ପ୍ରଚାର ପ୍ରସାର ଦିଗରେ ତାଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ସତତ ଯତ୍ନଶୀଳ ଓ କର୍ମତତ୍ପର। ନୀଳାଚଳ କୁଟୀର ସମ୍ପର୍କିତ ଉଇଲ୍ ଅନୁଯାୟୀ ଶ୍ରୀ ଶ୍ରୀ ଠାକୁରଙ୍କର ମହତ ଇଚ୍ଛାର ସଫଳ ରୂପାୟନ ନିମନ୍ତେ ନୀଳାଚଳ ସାରସ୍ୱତ ମହିଳା ସଂଘର ସୃଷ୍ଟି। ଏହାର ସୁପରିଚାଳନା ନିମନ୍ତେ ନୀଳାଚଳ ସାରସ୍ୱତ ସଂଘ ଗୋଟିଏ ଉପବିଧି ପ୍ରଣୟନ କରି ତାହାକୁ ସମିତି ଆଇନ ଅନୁସାରେ 1974 ରେଜିଷ୍ଟ୍ରିଭୁକ୍ତ କରିଥିଲେ। ଏହାର ରେଜିଷ୍ଟ୍ରି ନମ୍ବର 77/86/89 ସନ 1974-75 ଉପବିଧି ଅନୁଯାୟୀ ନୀଳାଚଳ ସାରସ୍ୱତ ମହିଳା ସଂଘର ପରିଚାଳନା ମଣ୍ଡଳୀ ଗଠନ କରାଯାଇଅଛି।
କେନ୍ଦ୍ର ପରିଚାଳକ ଏବଂ ଅନ୍ୟ 8 ଜଣ ସଦସ୍ୟଙ୍କୁ ନେଇ ଏହା ଗଠିତ। ସଂଘ ରେଜିଷ୍ଟ୍ରିଭୁକ୍ତ ହେବା ସମୟରେ ମହିଳା ପରିଚାଳନା ମଣ୍ଡଳର କର୍ମକର୍ତ୍ତା ଓ ସଦସ୍ୟମାନେ ଥିଲେ ଶ୍ରୀ ସୁରବାଳା ଦେବୀ ଆଜୀବନ ସଭାନେତ୍ରୀ, ଶ୍ରୀ ନାରାୟଣୀ ଦେବୀ ଆଜୀବନ ଉପସଭାନେତ୍ରୀ, ଶ୍ରୀ ଦୁର୍ଗାଚରଣ ମହାନ୍ତି ପରିଚାଳକ, ଶ୍ରୀମତୀ ହେମଲତା ଦାସ ସମ୍ପାଦିକା, ଶ୍ରୀମତୀ ବିଷ୍ଣୁପ୍ରିୟାପତି ଯୁଗ୍ମ ସମ୍ପାଦିକା, ଶ୍ରୀମତୀ ଶକୁନ୍ତଳା ଅଗ୍ରୱାଲ କୋଷାଧ୍ୟକ୍ଷା, ଶ୍ରୀମତୀ ସୁରୁଚି ସୁନ୍ଦରୀ ଦେବୀ ସଦସ୍ୟା, ଶ୍ରୀମତୀ ପ୍ରେମବାଳା ରାୟ ସଦସ୍ୟା, ଶ୍ରୀମତୀ ମନୋରମା ଦାସ ସଦସ୍ୟା। ଉପବିଧି ଅନୁଯାୟୀ ପ୍ରତି 2 ବର୍ଷରେ ଥରେ କେବଳ ପରିଚାଳକଙ୍କ ବ୍ୟତୀତ ଅନ୍ୟାନ୍ୟ ସଭ୍ୟାମାନେ ଓ କର୍ମକର୍ତ୍ତାମାନେ ମନୋନୀତ ହୋଇଥାନ୍ତି। ତଦନୁଯାୟୀ ନିମ୍ନଲିଖିତ ମନୋନୀତ ଓ ସଦସ୍ୟମାନେ ଗତବର୍ଷ କଟକଠାରେ ଅନୁଷ୍ଠିତ ଭକ୍ତ ସମ୍ମିଳନୀର ମହିଳା ପୂଜାରେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଥିଲେ। 1 ଶ୍ରୀ ଶରତଚନ୍ଦ୍ର ସିଂହଦେବ ପରିଚାଳକ, ଶ୍ରୀମତୀ ସାବିତ୍ରୀ କମିଳା ସଭାନେତ୍ରୀ, ଶ୍ରୀମତୀ ବିଷ୍ଣୁପ୍ରିୟାପତି ଉପସଭାନେତ୍ରୀ, ଶ୍ରୀମତୀ ହେମଲତା ଦାସ ସମ୍ପାଦିକା, ଶ୍ରୀମତୀ ଶକୁନ୍ତଳା ଅଗ୍ରୱାଲ ଯୁଗ୍ମ ସମ୍ପାଦିକା, ଶ୍ରୀମତୀ ନିର୍ମଳ ପ୍ରଭା ନାୟକ କୋଷାଧ୍ୟକ୍ଷା, ଶ୍ରୀମତୀ ସତ୍ୟହମା ସାମନ୍ତରାୟ ସଦସ୍ୟା, ଶ୍ରୀମତୀ କାଞ୍ଚନବାଳା ତ୍ରିପାଠୀ ସଦସ୍ୟା, ଶ୍ରୀମତୀ ସଂଘମିତ୍ରା ନାୟକ ସଦସ୍ୟା। ପ୍ରକାଶ ଥାଉ କି ମହିଳା ସଂଘର କୋଷାଧ୍ୟକ୍ଷା ଶ୍ରଦ୍ଧା ନିର୍ମଳ ପ୍ରଭା ନାୟକ ମା ଗତ 6/2/73 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଚିରବିଶ୍ରାମ ଲାଭ କରିଛନ୍ତି। ବାଲ୍ୟକାଳରୁ ହିଁ ସେ ସେବା, ତ୍ୟାଗ, ସହନଶୀଳତା ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭକ୍ତି ଆମମାନଙ୍କର ଅନୁକରଣୀୟ। ସାଂସାରିକ ଜୀବନରେ ତାଙ୍କର ସେବା, ତ୍ୟାଗ, ସହନଶୀଳତା ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭକ୍ତି ଆମମାନଙ୍କର ଅନୁକରଣୀୟ। ଗୋଟିଏ କଥାରେ କହିବାକୁ ଗଲେ ସତୀଚରିତ ମାଳାର ବର୍ଣ୍ଣିତ ମା'ମାନଙ୍କ ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ଉପଦେଶକୁ ନିଜ ଜୀବନରେ ରୂପ ଦେବାକୁ ସେ ଆପ୍ରାଣ ଚେଷ୍ଟା କରିଥିଲେ। ସେହି ତ୍ୟାଗଦୀପ୍ତ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମର ଶ୍ରଦ୍ଧା ନିବେଦନ ପୂର୍ବକ ତାଙ୍କର ସଦ୍ଗତି ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ବିନୀତ ପ୍ରାର୍ଥନା ଜଣାଉଛୁ। ନିର୍ମଳପ୍ରଭା ମାଆଙ୍କ ପରଲୋକ ଗମନ ପରେ ମହିଳା ପରିଚାଳନା ମଣ୍ଡଳୀରେ ଗୃହୀତ ପ୍ରସ୍ତାବ ତଥା ପରିଚାଳକ ମହୋଦୟଙ୍କ ଅନୁମୋଦନ କ୍ରମେ ଶ୍ରୀମତୀ ସଂଘମିତ୍ରା ନାୟକ ମାଆଙ୍କୁ କୋଷାଧ୍ୟକ୍ଷା ଭାବରେ ମନୋନୀତ କରାଗଲା। ପରିଚାଳକ ମହୋଦୟଙ୍କ ସିଦ୍ଧାନ୍ତ ଅନୁଯାୟୀ କଟକ ମହିଳା ସଂଘର ସଭ୍ୟା ଶ୍ରୀମତୀ ସାଗରିକା ସାମନ୍ତରାୟ ମାଆଙ୍କୁ ମହିଳା ପରିଚାଳନା ମଣ୍ଡଳୀର ନୂତନ ସଭ୍ୟା ଭାବରେ ଗ୍ରହଣ କରାଗଲା। ସେ ନୀଳାଚଳ କୁଟୀରରେ ଓ ସ୍ମୃତି ମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇ କୃପା ଆଶୀର୍ବାଦ ଭିକ୍ଷାପୂର୍ବକ ସେବା ଗ୍ରହଣ କରିଛନ୍ତି। ଆଜିର ଅଧିବେଶନରେ ସେ ଠାକୁରଙ୍କ ପାଖରେ ଶପଥ ଗ୍ରହଣ କଲେ। ଏତଦ୍ ବ୍ୟତୀତ ମହିଳା ସଂଘର ସାହାଯ୍ୟକାରୀ ଭାବରେ ପାରାଦୀପ ସଂଘର ସଂଘମିତ୍ରା ମହାପାତ୍ର ମା ଏବଂ ପୁରୀ ସଂଘର କୃଷ୍ଣପ୍ରିୟା ସାହୁ ମା ସେବା ସମ୍ପାଦନ କରୁଛନ୍ତି। ଗତବର୍ଷ ମହିଳା ପରିଚାଳନା ମଣ୍ଡଳୀର ଅଧିବେଶନ ଯଥାକ୍ରମେ 25/3/23, 14/6/23, 28/9/23 ଏବଂ 23/12/23 ତାରିଖରେ ସଶିକ୍ଷା ମନ୍ଦିରରେ ପୂର୍ବାହ୍ନ 8:30 11:30 ପର୍ଯ୍ୟନ୍ତ ପରିଚାଳକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନୀଳାଚଳ କୁଟୀର ସେବାପାଳି ଶ୍ରୀ ଶ୍ରୀ ଠାକୁରଙ୍କ ନିତ୍ୟ ବାସସ୍ଥଳୀ ପୁରୀ ନୀଳାଚଳ କୁଟୀରରେ ତଦୀୟ ବିଧିବଦ୍ଧ ସେବା ପୂଜା ଓ କୁଟୀରର ସୁଶୃଙ୍ଖଳିତ ପରିଚାଳନା ନିମନ୍ତେ ପୂର୍ବତନ ପରିଚାଳକ ସୁଧାମଗତ ଶ୍ରଦ୍ଧେୟ ଦୁର୍ଗାଚରଣ ଭାଇ କୁଟୀର ସେବାପାଳି ପ୍ରବର୍ତ୍ତନ କରିଥିଲେ। ପରିଚୟପତ୍ରଧାରୀ ମାଆମାନେ କୁଟୀର ସେବାପାଳି ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁରଙ୍କ ସେବା ପୂଜାର ସୁଯୋଗ ଲାଭ କରିଛନ୍ତି। ଗତବର୍ଷ ଉକ୍ତ ସେବାଟି ଯଥାବିଧି ପାଳିଆମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ପ୍ରତି ମାସରେ କୁଟୀରରେ ଶ୍ରୀ ଶ୍ରୀ ଠାକୁରଙ୍କ ସେବା ଉଦ୍ଦେଶ୍ୟରେ ନିବେଦନ କରାଯାଉଥିବା ଦ୍ରବ୍ୟ ସାମଗ୍ରୀ ଯଥାଯଥ ଭାବରେ ଯୁଗ୍ମ ସମ୍ପାଦିକା ଶକୁନ୍ତଳା ମାଆଙ୍କ ତତ୍ତ୍ୱାବଧାନରେ ନିବେଦିତ ହୋଇଅଛି। ଗତବର୍ଷ କୁଟୀର ସେବାପାଳିଆ ମାଆମାନଙ୍କର ଅଧିବେଶନ ଜନ୍ମୋତ୍ସବର ଅଧିବାସ 30/8/23 ତାରିଖ ଅପରାହ୍ନରେ ସ୍ମୃତି ମନ୍ଦିରରେ ଶ୍ରୀଯୁକ୍ତ କମ୍ବୁଚରଣ ଧର ଭାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ କୁଟୀର ସେବାପାଳି ଗ୍ରହଣ କରିଥିବା ମାଆମାନଙ୍କ ସଂଖ୍ୟା 1915।
ପ୍ରକାଶ ଥାଉ କି ଗତ 26-12-23 ତାରିଖ ଦିନ ସମ୍ମିଳନୀ କ୍ଷେତ୍ରକୁ ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭଯାତ୍ରା ଅବସରରେ ନୀଳାଚଳ ସାରତ ମହିଳା ସଂଘ ତରଫରୁ ସଭାନେତ୍ରୀ ସାବିତ୍ରୀ ମା ଅନ୍ୟାନ୍ୟ ମାଆମାନଙ୍କ ସହିତ ନୀଳାଚଳ କୁଟୀର ଦ୍ୱାରଦେଶରେ ଠାକୁରଙ୍କୁ ଅଭ୍ୟର୍ଥନା ଜଣାଇଥିଲେ। ଭକ୍ତ ସମ୍ମିଳନୀ ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର 72ତମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସ 6-2-23 ତାରିଖ ଦିନ ମହିଳା ପୂଜା ଯଥାରୀତି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 8:30 12:30 ପର୍ଯ୍ୟନ୍ତ କେନ୍ଦ୍ର ସଭାପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଯଥାକ୍ରମେ ବିଶ୍ୱେଶ୍ୱରୀ ସ୍ତବ ପାଠ, ଜଗତପତି ପ୍ରଣାମ ଗାନ, ସଭାନେତ୍ରୀଙ୍କର ପ୍ରାରମ୍ଭିକ ସୂଚନା, ବନ୍ଦନା ଗାନ, ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଣୀ ପାଠ ପରେ ସାରସ୍ୱତ ମଠର ପ୍ରତିନିଧି ସ୍ୱାମୀ ପୁରୁଷୋତ୍ତମାନନ୍ଦ ମହାରାଜ ମାଆମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଚାଳକ ମହୋଦୟଙ୍କର ଏବଂ ସଭାପତି ମହୋଦୟଙ୍କର ଅଭିଭାଷଣ ପରେ ନବଗଠିତ ପରିଚାଳନା ମଣ୍ଡଳୀର ମାଆମାନଙ୍କୁ ସଭାପତି ମହୋଦୟ ଶପଥ ପାଠ କରାଇଥିଲେ। ଏହାପରେ ବାର୍ଷିକ ବିବରଣୀ ପାଠ, ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶବାଣୀ ପାଠାନ୍ତେ ଭାବ ବିନିମୟ କ୍ରମରେ କଟକ ସଂଘର ସାଗରିକା ମା, ସ୍ମିତାରାଣୀ ମା, ରାଜଶ୍ରୀ ମା, ଆମେରିକା ସଂଘର ଶ୍ୱେତା ମା, ଜଗତସିଂହପୁର ସଂଘର ସୁଧାମୟୀ ମା ସ୍ୱ ଭାବ ବିନିମୟ କରିଥିଲେ। ଅଧିବେଶନର ମଝିରେ ପ୍ରାର୍ଥନା ସଙ୍ଗୀତ ଗାନ କରାଯାଇଥିଲା। ପରପୂଜା ନିମନ୍ତ୍ରଣ, ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା, ଶେଷ ଗାନ ଆଦି ପରେ ନରରୂପ ଧରଂ ପ୍ରଣାମ ଗାନ କରାଯାଇ ଆସନ ବନ୍ଦ କରାଗଲା। ଶୁଭ ଜନ୍ମୋତ୍ସବ ଗତବର୍ଷ 31-8-23 ତାରିଖ ଦିନ ନୀଳାଚଳ କୁଟୀରରେ ଏବଂ ସ୍ମୃତି ମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ ଜନ୍ମୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ପାଳିତ ହୋଇଥିଲା। ଜନ୍ମୋତ୍ସବର ଅପରାହ୍ନରେ କୁଟୀରରେ ଯଥାରୀତି ମହିଳା ସଂଘ ସଭାନେତ୍ରୀ ସାବିତ୍ରୀ ମାଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସ୍ତୋତ୍ର ବନ୍ଦନା, ସ୍ତୋତ୍ର ପାଠ, ବନ୍ଦନାଦି ଗାନ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନୀ ଓ ସଚ୍ଚତମାଳାରୁ କିଛି କିଛି ଅଂଶ ଏବଂ ଲୀଳା କାହାଣୀ ପାଠ କରାଯାଇଥିଲା। ମାଆମାନଙ୍କର ସୁମଧୁର ପ୍ରାର୍ଥନା ସଙ୍ଗୀତ ଗାନରେ ଅଧିବେଶନଟି ଅତ୍ୟନ୍ତ ଭାବରସ ସିକ୍ତ ହୋଇ ଉଠିଥିଲା। ପରପୂଜା ନିମନ୍ତ୍ରଣ, ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା, ଶେଷ ଗାନ ପରେ 5:30 ମହିଳା ସଂଘ ସାଙ୍ଗ କରାଗଲା। ମହିଳା ତତ୍ତ୍ୱ ଆଲୋଚନା ସଂଘ ଯଥାରୀତି ଗତବର୍ଷ ମଧ୍ୟ ରଜ ସମୟରେ ଏହାର ଅଧିବେଶନ କେନ୍ଦ୍ର ପରିଚାଳକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅସୁରେଶ୍ୱର ଶାଖା ସଂଘ ଆସନ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଶାଖା ସଂଘର ମାଆମାନେ ଅଧିବେଶନରେ ଯୋଗଦାନ କରିଥିଲେ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ମହିଳା ଆଲୋଚନା ଚକ୍ର ଗତବର୍ଷ ଏହାର 2 ଅଧିବେଶନ ଏପ୍ରିଲ ମାସରେ ଓ ଡିସେମ୍ବର ମାସରେ ଯଥାକ୍ରମେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପରିଡ଼ା ଭାଇ, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ପତି ଭାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନୀଳାଚଳ ସାରସ୍ୱତ ମହିଳା ସଂଘାଧିବେଶନ ଏହାର ଅଧିବେଶନ ଗତବର୍ଷ ପଣ୍ଡୁପୂର୍ଣ୍ଣିମା 26-12-23 ତାରିଖ ଦିନ ପରିଚାଳକ ମହୋଦୟଙ୍କ ଅଧ୍ୟକ୍ଷତାରେ ସ୍ମୃତି ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଅଧିବାସ 25-12-23 ତାରିଖର ସାନ୍ଧ୍ୟ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କୀର୍ତ୍ତନ ଭାଇ। ତଦନନ୍ତର ପରିଚାଳକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅଧିବାସ ସଭା ଅନୁଷ୍ଠିତ ହୋଇ ଅଧିବେଶନର ଉଦ୍ଦେଶ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛାର ସଫଳ ରୂପାୟନ ଦିଗରେ ମାଆମାନଙ୍କର କର୍ତ୍ତବ୍ୟ ବିଷୟରେ ଆଲୋଚନା କରାଯାଇ ସେବା ବଣ୍ଟନ ଆଦି କରାଯାଇଥିଲା। କେନ୍ଦ୍ର ସଂଘର ତତ୍ତ୍ୱାବଧାନରେ ଅଧିବେଶନଟି ସୁଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସଂଘର ସହଯୋଗିତା, ଆନ୍ତରିକ ପ୍ରଚେଷ୍ଟା ତଥା ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣତି ନିବେଦନ ପୂର୍ବକ ନୀଳାଚଳ ସାରତ ସଂଘର ସଭାପତି ପରିଚାଳକ କୋଷାଧ୍ୟକ୍ଷ କୀର୍ତ୍ତନ କୋଷାଧ୍ୟକ୍ଷ କୀର୍ତ୍ତନ ଭାଇ ଏବଂ ସହଯୋଗୀ ଅନ୍ୟ ଭାଇମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛୁ। କୁମାରୀ ସଂଘ ଶ୍ରଦ୍ଧା ମା ନାରାୟଣୀ ଦେବୀଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଏକାମ୍ର ସାରସ୍ୱତ ସଂଘରେ କୁମାରୀ ସଂଘର ଅୟମାରମ୍ଭ ହୋଇଥିଲା। ବର୍ତ୍ତମାନ ବିଭିନ୍ନ ଶାଖା ସଂଘରେ କୁମାରୀ ସଂଘ ଅନୁଷ୍ଠିତ ହେଉଅଛି। ସେବିକା ଝିଅମାନେ ଶାଖା ସଂଘର ଉତ୍ସବମାନଙ୍କରେ ଏବଂ ଜନ୍ମୋତ୍ସବ ଓ ସମ୍ମିଳନୀରେ ବିଭିନ୍ନ ସେବାରେ ଅଂଶଗ୍ରହଣ କରିଥାନ୍ତି। ମାଆମାନଙ୍କର ବିଭିନ୍ନ ସେବା ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶ ଭାବଧାରା ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୋଇ ମାଆମାନେ ସଂଘଭୁକ୍ତ ହେବାକୁ ଆଗ୍ରହୀ ହେଉଛନ୍ତି। ଗତବର୍ଷ ପରିଚୟପତ୍ରଧାରୀ ମାଆମାନଙ୍କ ସଂଖ୍ୟା ଥିଲା 6852। ଶାଖା ସଂଘ ଓ କେନ୍ଦ୍ର ସଂଘର ବିଭିନ୍ନ ସେବା ବିଭାଗରେ
ମା ମାନେ ଯଥାଶକ୍ତି ପ୍ରଣାମୀ ନିବେଦନ କରିଥାନ୍ତି। ସମ୍ମିଳନୀ, ଜନ୍ମୋତ୍ସବ, ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ତଥା ଅନ୍ୟାନ୍ୟ ଉତ୍ସବରେ ନିର୍ଦ୍ଦିଷ୍ଟ ସେବା ମାଧ୍ୟମରେ ମା ମାନେ ଶ୍ରୀ ଶ୍ରୀ ଠାକୁର ଓ ଭକ୍ତମାନଙ୍କର ସେବା ସମ୍ପାଦନ କରିଥାନ୍ତି। ଆୟ ବ୍ୟୟ ନୀଳାଚଳ ସାତ ସଂଘର ପାଣ୍ଠି ହେଉଛି ମା ମାନଙ୍କର କୁଟୀର ସେବା ପାଳି ଉଦ୍ଦେଶ୍ୟରେ ନିବେଦିତ ପ୍ରଣାମୀର ସମଷ୍ଟି। ବର୍ଷକୁ ଥରେ ମାତ୍ର ନିର୍ଦ୍ଦିଷ୍ଟ ପ୍ରଣାମୀ ମା ମାନେ ଅର୍ପଣ କରନ୍ତି। ବିଭିନ୍ନ ଆବଶ୍ୟକତା ଦୃଷ୍ଟିରୁ ମହିଳା ପରିଚାଳନା ମଣ୍ଡଳୀରେ ଗୃହୀତ ପ୍ରସ୍ତାବ ତଥା ପରିଚାଳକ ମହୋଦୟଙ୍କ ଅନୁମତିକ୍ରମେ ପ୍ରଣାମୀ ଉଠାଯାଇଥାଏ। ପରିଚାଳକ ମହୋଦୟଙ୍କ ବ୍ୟବସ୍ଥା ଅନୁଯାୟୀ ଶ୍ରୀ ଧନଞ୍ଜୟ ଦଳାଇ ଭାଇ ମହିଳା ସଂଘର ଆୟବ୍ୟୟ ସମୀକ୍ଷା ସେବା ଗ୍ରହଣ କରିଛନ୍ତି। ଏତଦ୍ ବ୍ୟତୀତ ଶ୍ରୀ ଯୁଗଳ କିଶୋର ଅଗ୍ରୱାଲ ଭାଇ ଓ ଶ୍ରୀମତୀ ଅରୁନ୍ଧତୀ ମିଶ୍ର ମା ପରିଚାଳକଙ୍କ ଅନୁମୋଦନ କ୍ରମେ ମହିଳା ସଂଘର ବ୍ୟାଙ୍କ ସମ୍ବନ୍ଧୀୟ ସେବା ନିଷ୍ଠାର ସହିତ ସମ୍ପାଦନ କରୁଛନ୍ତି। ମହିଳା ସଂଘ ଏମାନଙ୍କ ନିକଟରେ କୃତଜ୍ଞ। ମାର୍ଚ୍ଚ 2023 ଠାରୁ 2024 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ମହିଳା ସଂଘର ଆୟବ୍ୟୟ ହେଉଛି ପୂର୍ବ ଜମା 24,63,127 ଟଙ୍କା 76 ପଇସା, ମୋଟ ପ୍ରଣାମୀ ଓ ସୁଧ 854,994 ଟଙ୍କା, ଗୋଟେ ମୋଟ କ'ଣ ଲେଖିଲା, ମୋଟ 33,18,121 ଟଙ୍କା 76 ପଇସା, ମୋଟ ବ୍ୟୟ 3,39,462 ଟଙ୍କା, ବଳକା ହେଲା 28,78,659 ଟଙ୍କା 76 ପଇସା। ଉକ୍ତ ପ୍ରଣାମୀ ସ୍ଥାୟୀ ଜମା ଭାବରେ 26,41,377 ଟଙ୍କା ଏବଂ ସେଭିଂସ ବ୍ୟାଙ୍କରେ 3,37,282 ଟଙ୍କା 76 ପଇସା ଗଚ୍ଛିତ ରହିଅଛି। କୃତଜ୍ଞତା ଜ୍ଞାପନ। ନୀଳାଚଳ ସାହିତ ମହିଳା ସଂଘର ଅଗ୍ରଗତି ନିମନ୍ତେ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ଶ୍ରୀଚରଣ କମଳରେ ଭକ୍ତି ବିନମ୍ର ପ୍ରଣତି ନିବେଦନ ପୂର୍ବକ ଅନ୍ତରର ଗଭୀର କୃତଜ୍ଞତା ଜ୍ଞାପନ କରୁଅଛୁ। ଏହି ଦିଗରେ କେନ୍ଦ୍ର ସଂଘର ସଭାପତି, ପରିଚାଳକ, କେନ୍ଦ୍ର ପରିଚାଳନା ମଣ୍ଡଳୀ, ପରାମର୍ଶଦାତା ମଣ୍ଡଳୀ ଏବଂ ଭାଇ ଓ ମା ମାନଙ୍କ ନିକଟରୁ ପ୍ରଭୂତ ସାହାଯ୍ୟ, ସହାନୁଭୂତି, ପରାମର୍ଶ ଲାଭ କରିଥିବାରୁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଉଛୁ। ଭବିଷ୍ୟତରେ ତଦନୁରୂପ ସୌହୃଦୟତା ଓ ସହଯୋଗିତା ପ୍ରାପ୍ତିର ଆଶା ରଖି ଠାକୁରଙ୍କ ଶ୍ରୀଚରଣରେ ବିନୀତ ପ୍ରାର୍ଥନା ନିବେଦନ କରୁଅଛୁ। କ୍ଷମା ପ୍ରାର୍ଥନା। ସମ୍ମିଳନୀର ବିଭିନ୍ନ ସେବାରେ ଅଂଶଗ୍ରହଣ କରିଥିବା ସମସ୍ତ ମା ଓ କୁମାରୀ କନ୍ୟାମାନଙ୍କ ତରଫ ପକ୍ଷରୁ ତଥା ସମାଗତ ମା'ମାନଙ୍କ ପକ୍ଷରୁ ଏବଂ ମହିଳା ପରିଚାଳନା ମଣ୍ଡଳୀ ପକ୍ଷରୁ ଶ୍ରୀ ଶ୍ରୀ ଠାକୁର ଓ ଭକ୍ତମାନଙ୍କ ସେବାରେ ଘଟିତ ଜ୍ଞାତ ଅଜ୍ଞାତ ସମସ୍ତ ଦୋଷ ତ୍ରୁଟି ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ପଦ ଅରବିନ୍ଦରେ ତଥା ଭକ୍ତମାନଙ୍କ ନିକଟରେ ବିନୀତ କ୍ଷମା ପ୍ରାର୍ଥନା ଜଣାଉଅଛୁ। ପରିଶେଷରେ ହେ ପରମ କାରୁଣିକ ହେ ପରମ କାରୁଣିକ ସଚ୍ଚିତ ଆନନ୍ଦର ଘନୀଭୂତ ବିଗ୍ରହ ଶ୍ରୀ ଶ୍ରୀ ଗୁରୁଦେବ, ତୁମର କୃପାଧନ୍ୟ ମହିଳା ସଂଘଟିକୁ ସ୍ନେହାଶୀର୍ବାଦ ପ୍ରଦାନ ପୂର୍ବକ ଶ୍ରୀଚରଣରେ ଆଶ୍ରୟ ଦେଇ ଆମମାନଙ୍କୁ ତୁମର ମନମତ ସେବିକା ଭାବରେ ଗଠନ କରିନିଅ। ସମ୍ମିଳନୀର ଏହି ଶୁଭ ଅବସରରେ ତୁମର ବିଶ୍ୱବନ୍ଦ ଶ୍ରୀଚରଣ କମଳରେ ଆମର ଏତିକି ମାତ୍ର ପ୍ରାର୍ଥନା, ଏହି ଏକମାତ୍ର ପ୍ରାର୍ଥନା। ଜୟ ଗୁରୁ। ବାର୍ଷିକ ବିବରଣୀ ସରିଲା, ବର୍ତ୍ତମାନ ଠାକୁରଙ୍କର ଉପଦେଶ ବାଣୀ ପାଠ କରିବେ ମା ଆମର କାଞ୍ଚନ ବଳା ମା। ଜୟ ଗୁରୁ। ମା ମାନଙ୍କ ପ୍ରତି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଉପଦେଶ ଶ୍ରୀ ଶ୍ରୀ ଠାକୁରଙ୍କ ଚିଠିରୁ ସଂଗୃହୀତ। ମା, ମୁଁ ଜାଣେ ଶ୍ରୀ ଭଗବାନଙ୍କର କୃପା ତୁମ ଉପରେ ଅଛି, ତୁମେ ସର୍ବାବସ୍ଥାରେ ତାଙ୍କର ଶରଣାପନ୍ନ ରହିବ ଏବଂ କର୍ତ୍ତବ୍ୟ କର୍ମ ଯଥାସାଧ୍ୟ ସମ୍ପାଦନ କରିଯିବ, ତାହେଲେ ହିଁ ହେଲା। ଭଗବାନ ଅହେତୁକ ଦୟାମୟ, ଏ କଥା ଭୁଲିଯାଉ ନାହିଁ। ଦିନମାନଙ୍କ ପ୍ରତି ତାଙ୍କର ଦୟା ଆହୁରି ଅଧିକ, ତାଙ୍କ ଉପରେ ନିର୍ଭର କରି ତୁମର କାର୍ଯ୍ୟ କରିଯାଅ। ସଂସାର ବୀଜ ନଷ୍ଟ ନହେଲେ ଗଭୀର ଅରଣ୍ୟରେ ମଧ୍ୟ ତାହା ଅଙ୍କୁରିତ ହୁଏ।
ଅବଶ୍ୟ ସଂସାର ଭୀଷଣ ସ୍ଥାନ ସତ୍ୟ, କିନ୍ତୁ ସଂସାର ମଧ୍ୟରେ ହିଁ ତ ଜୀବନ ପରୀକ୍ଷା। ସୁତରାଂ ସଂସାରରେ ଉତ୍ତୀର୍ଣ୍ଣ ହୋଇ ନପାରିଲେ ମୁକ୍ତି ପଥରେ ଉନ୍ନୀତ ହେବା ସମ୍ଭବ ହୁଏ ନାହିଁ। ବିଶେଷତଃ ପ୍ରେମଭକ୍ତି ଭଗବାନଙ୍କର କୃପା ବ୍ୟତୀତ ଲାଭ ହୁଏ ନାହିଁ। ସଂସାର ଜଳା ହସ ହସ ମୁଖରେ ସଜ୍ଜ କରି ଭଗବାନଙ୍କର କୃପା ଲାଭ କରିବାକୁ ହେବ। ମା, ସଂସାର ହିଂସା ଦ୍ୱେଷର ସ୍ଥାନ, ତାହା ମଧ୍ୟରେ ରହି ନିଜକୁ ରକ୍ଷା କରି ଚଳିବା ସଂସାରର ପରୀକ୍ଷା। ସଂସାରରେ ରହି ତାକୁ ଭୟ କଲେ ଚଳିବ କିପରି? ବରଂ ସଂସାରର ସବୁ ପ୍ରକାର ଘାତ ପ୍ରତିଘାତରେ ନିଜକୁ ଅବିଚଳିତ ରଖିବା ହିଁ ବୀରତ୍ୱ। ତେବେ ତୁମେମାନେ ମୋର ଅନ୍ତରଙ୍ଗ ଭକ୍ତ, ସୁତରାଂ ସଂସାରରେ ଜଳି ପୋଡ଼ି ଅଶାନ୍ତି ଭୋଗ କରି ମଧ୍ୟ ଭଗବତ ମହିମା ପ୍ରଚାର ନକଲେ ଆଉ କିଏ କରିବ? ସ୍ୱଗଣ ବ୍ୟତୀତ ଆଉ କିଏ ପରୀକ୍ଷା ଦେବ? ସେଥିପାଇଁ କବି ଭଗବାନ କବି ମୁଖରେ କହିଛନ୍ତି, ପରୀକ୍ଷାରେ ନୁହନ୍ତି ମୋ ସ୍ୱଗଣ କାତର। ମା, ମୋତେ ପ୍ରତ୍ୟକ୍ଷ ମନେ କରି ସଂସାର କରିବ। ସୁଖ ଦୁଃଖରେ, ରୋଗ ସୁଖରେ, ସମ୍ପଦ ବିପଦରେ ମାଆଙ୍କର ନାମ ଭୁଲ ନାହିଁ। ଏ ସଂସାରରେ କେହି ନିରୁଦ୍ବେଗରେ ନିଶ୍ଚିନ୍ତରେ ବାସ କରିପାରନ୍ତି ନାହିଁ, ଯିଏ ଯେତେ ବଡ଼ କ୍ଷମତାଶାଳୀ ହୁଅନ୍ତୁ ପଛକେ। କେବଳ ଭଗବତ ଚରଣରେ ନିର୍ଭରଶୀଳ ବିଶ୍ୱାସୀ ଭକ୍ତ ଦିନହୀନ ହେଲେ ମଧ୍ୟ ସୁଖରେ ଦୁଃଖରେ ବି ଶାନ୍ତିରେ କାଳଯାପନ କରେ। ସୁତରାଂ ଭଗବାନଙ୍କଠାରେ ଆତ୍ମନିର୍ଭର କରିବାକୁ ଅଭ୍ୟାସ କର। ସର୍ବସ୍ୱ ତାଙ୍କଠାରେ ସମର୍ପଣ କରି ତାଙ୍କର ଶରଣାଗତ ହୋଇ ସୁଖରେ ଦୁଃଖରେ, ରୋଗରେ ଶୋକରେ, ସମ୍ପଦରେ ବିପଦରେ ତାଙ୍କର ଜୟଗାନ କର, ନାମ ନେଇ ପଡ଼ି ରହ। ଆଶୀର୍ବାଦ କରୁଛି, ତୁମମାନଙ୍କ ମଧ୍ୟରେ ସେହିପରି ବିଶ୍ୱାସର ଦୃଢ଼ତା ଓ ନିର୍ଭରତା ପ୍ରତିଷ୍ଠିତ ହେଉ। ଆ କୀଟ ବ୍ରହ୍ମ ପର୍ଯ୍ୟନ୍ତ ସେହି ଏକ ଭଗବାନଙ୍କର ବିକାଶ ଜାଣି ସର୍ବଭୂତର ହିତ ସାଧନରେ ଜୀବନ ଉତ୍ସର୍ଗ କର। ମାନବ ଜୀବନ ଧନ୍ୟ ହେବ, ପବିତ୍ର ଆନନ୍ଦର ଅଧିକାରୀ ହେବ। ଯେପରି ମନେ ଥାଏ ପ୍ରତ୍ୟେକ କର୍ମ ଠାକୁରଙ୍କ ନିମିତ୍ତ ଅନୁଷ୍ଠିତ ହେଉଅଛି। ଘର ଦ୍ୱାର ଦ୍ରବ୍ୟାଦି ସବୁକିଛି ଠାକୁରଙ୍କର, ସଂସାର ଠାକୁରଙ୍କର, ତୁମେ ସେବକ ମାତ୍ର। ତୁମର ପ୍ରତ୍ୟେକ ନିଶ୍ୱାସ ଯେପରି ଠାକୁରଙ୍କ ଉଦ୍ଦେଶ୍ୟରେ ବହିର୍ଗତ ହୁଏ, ମାୟାକୁ ଦୂର କରି ତା ସ୍ଥାନରେ ପ୍ରେମକୁ ପ୍ରତିଷ୍ଠା କର। ଠାକୁରଙ୍କ ସଂସାରରେ ମାୟାର ପ୍ରବେଶ ଅଧିକାର ନିଷେଧ, କେବଳ ଦରକାର ଧୈର୍ଯ୍ୟ ଆଉ ପ୍ରାଣଭରା ବିଶ୍ୱାସ। ପ୍ରାଣ ଖୋଲି ଆଶୀର୍ବାଦ କରୁଛି, ତୁମେମାନେ ଅଚିରେ ତାହା ଲାଭ କର। ଶ୍ରୀ ଶ୍ରୀ ଠାକୁର। ପ୍ରାର୍ଥନା ବୋଲିବେ ମା ନିବେଦିତା। ମା, ବେଶୀ ରିପିଟ୍ କରିବେନି ମା, ସମୟ ବହୁତ ଅଳ୍ପ। ସିରି ମୁଖରୁ ତା
Oh,
ଭାବ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଡାକୁଛି ମା ଯଶସ୍ୱିନୀ ମ୍ୟାମ୍ର ପୁନେ ମହିଳା ସଂଘର ଭାବ ବିନିମୟ ଆରମ୍ଭ କରିବେ। ଆଜ୍ଞା, ସମୟ ସ୍ୱଳ୍ପ, ତେଣୁ ପାଞ୍ଚ ମିନିଟ୍ ଭିତରେ ମାସକୁ କହିବେ। ବହୁତ ଅନେକ ଲିଷ୍ଟ ଅଛି, ଏ ଭିତରେ ଗୀତ ଅନେକ ଅଛି, ଢେର ଅଛି ଏ ଭିତରେ। ଆଉ କେହି ମନ୍ଦ କରିବେନି, କିଛି ନିଶ୍ଚୟ କିଛି ରହିଯିବ, କାରଣ ସମୟ ଭିତରେ ଆମକୁ ନିଶ୍ଚିତ ଭାବରେ ସାରିବାକୁ ପଡ଼ିବ। ଜୟ ଗୁରୁ। ପ୍ରାଣର ଠାକୁର ମଞ୍ଚସୀନ ସମ୍ମାନସ୍ପଦ ସନ୍ୟାସ ମହାରାଜ ଏବଂ ସମସ୍ତ ଭାଇ ଓ ମାମ, ପ୍ରଭୁ କି କହିବି ଅବା ମୁହିଁ କିବା ଅଜଣା ଛଇ, ଆଜି ଆପଣଙ୍କ ପଦସ୍ପର୍ଶରେ ଏ ପୁଣ୍ୟଭୂମି ପୁନେ ନଗରୀ ଧନ୍ୟ। ଆଜି ଆମର ବହୁ ବର୍ଷର ପ୍ରତୀକ୍ଷା ଆପଣ କୃପା କରି ସଫଳ କରାଇଛନ୍ତି। ପ୍ରଭୁ ଆପଣଙ୍କ ଅଜଣା ନାହିଁ, ଏ ପ୍ରତୀକ୍ଷା ବର୍ଷେ ଦୁଇ ବର୍ଷ କିମ୍ବା ତିନି ବର୍ଷର ନୁହେଁ ପ୍ରଭୁ, ଏ ବର୍ଷ ଏ ପ୍ରତୀକ୍ଷା ଦୀର୍ଘ ତିରିଶ ବର୍ଷର ପ୍ରତୀକ୍ଷା। ଏ ସମ୍ପର୍କରେ କେତେ ଗୋଟିଏ ଘଟଣା, ଯଦିଓ ଅତ୍ୟନ୍ତ ବ୍ୟକ୍ତିଗତ ପ୍ରତୀୟମାନ ହୁଏ, କିନ୍ତୁ ବିଶ୍ୱ ନାଟ୍ୟକାର ହିସାବରେ ଆପଣ ଏ ସମ୍ମିଳନୀରେ ଯେଉଁ ପୃଷ୍ଠଭୂମି ତିଆରି କରିଦେଇଛନ୍ତି, ସେ ସମ୍ପର୍କରେ ସମସ୍ତ ଭକ୍ତ ସମାଜର ଅବଗତି ନିମନ୍ତେ ମୁଁ କେତୋଟି କଥା କହିବି। ବାବା ଏଫ୍ସିଆଇରେ ଥାନ୍ତି, 1993 ମସିହାରେ ଯେତେବେଳେ ଏଫ୍ସିଆଇର ତାଲଚେରୀ ୟୁନିଟ୍ ବହୁତ ଲସ୍ରେ ଚାଲୁଥାଏ, ସେତେବେଳେ ସେ ମନସ୍ଥ କଲେ ଏଠିକି ଆସିବା ପାଇଁ, ଏବଂ ଯେଉଁଦିନ ମୋର ମନେ ଅଛି ଯେଉଁଦିନ ସିଏ ବାହାରିଲେ ଏଠିକି ଆସିବା ପାଇଁ, ସେଦିନ ମୁଁ ସେତେବେଳେ ଯୁକ୍ତ ଦୁଇରେ ପଢ଼ୁଥାଏ, ଆଗକୁ ପରୀକ୍ଷା ଥାଏ ମୋର ସ୍କୁଲଟି ବାବା ମାନେ ସେ ବସ୍ ଷ୍ଟାଣ୍ଡ ପାଖରେ ଥାଏ। ବାବା ସେତେବେଳକୁ ବାହାରୁଥାନ୍ତି, ମୁଁ ଲଞ୍ଚ ଆୱାର ଆସିଥାଏ, ବାବା ବସିସାରିଥାନ୍ତି ବସ୍ରେ ବାହାରୁଥାନ୍ତି ଆସିବା ପାଇଁ, ମୁଁ ତଳେ ଛିଡ଼ା ହୋଇଥାଏ, କାନ୍ଦ କାନ୍ଦ ମୁହଁରେ ବାବାଙ୍କୁ ବିଦାୟ ଦେଉଥାଏ। ବାବା ମୋତେ ଦେଖିକିରି କହିଲେ, ମାରେ ଆଉ ତୋର ଆଗକୁ ପ୍ଲସ୍ ଟୁ ପରୀକ୍ଷା ଅଛି, ମୁଁ ଯାଉଛି ବୋଲି କ'ଣ ମନ ଦୁଃଖ କରୁଛୁ? ମନ ଦୁଃଖ କରନି, ମୁଁ ଯାଉଛି ତୋ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ। ତାଙ୍କର ଇଚ୍ଛା ଥିଲା ମୁଁ ଏଠି ପୁନେ ଆସିକିରି ଏଫ୍ଏମ୍ସିରେ ଡକ୍ଟର ମେଡ଼ିକାଲ ପଢ଼େ, ମୁଁ ତ ସେ ମେଡ଼ିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲିନି, କିନ୍ତୁ ଠାକୁର ତାଙ୍କ ମାଧ୍ୟମରେ ସେ ଯେଉଁ କହିଦେଇଥିଲେ ମୁଁ ଯାଉଛି କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ, ସେ କ୍ଷେତ୍ର ପ୍ରସ୍ତୁତଟା ପ୍ରଭୁ ମୋ ପାଇଁ ନଥିଲା, ସେ କ୍ଷେତ୍ର ପ୍ରସ୍ତୁତ ଥିଲା ଏ ପଶ୍ଚିମ ଭାରତର ଏଇ ପୁଣ୍ୟ ନଗରୀରେ ଆପଣଙ୍କର ଭାବଧାରାର ପ୍ରସାର ଦିଗରେ। ତାପରେ 1996 ମସିହାରେ ମୁଁ ଘଟଣାଚକ୍ରରେ ଆସି ଏଠି ଶୈଳବାଳା କଲେଜରେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ମୁଁ ଏଠିକି ଆସିଲି, ମୁଁ 2 କୋର୍ସରେ ଜଏନ୍ କଲି, ସେ ବି ବାବାଙ୍କ ପ୍ରେରଣାରେ, ଯେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ଆଉ କମ୍ପାନୀ ସେକ୍ରେଟେରୀ 2 କୋର୍ସ ଜଏନ୍ କଲି। ବାବା ନିଜେ ଯାଇକରି ଗୋଟିଏ ଅଫିସ୍ ଠିକ୍ କରି, ତାଙ୍କର ଚିହ୍ନା ଅଫିସ୍ ଠିକ୍ କରି, ମୋର ପ୍ରଥମ ଦିନର ଘଟଣାଟି କହୁଛି, ସେ ମୋତେ ଛାଡ଼ି ଦେଇକରି ଆସିଥିଲେ ଅଫିସ୍ରେ, ସକାଳେ ମୋତେ ବତେଇ ଦେଇକରି ଆସିଥିଲେ, ମାରେ ଏଇଠି ତୁ ଓହ୍ଲେଇବୁ ଆଉ ଅଫିସ୍ ସାରିଲା ପରେ ପୁଣି ଆସିକରି ଏଇଠୁ ବସ୍ ଚଢ଼ିବୁ। ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଏ ଜାଗା, ଭାଷା ନୂଆ, ଜାଗା ନୂଆ, ଯଦିଓ ମୁଁ କିଛିଟା ହିନ୍ଦୀ ଜାଣିଥାଏ କିନ୍ତୁ କେବେ ବି ହିନ୍ଦୀରେ କଥାବାର୍ତ୍ତା କରିନି, କାରଣ ତା'ର ଆବଶ୍ୟକତା ବି ପଡ଼ିନି। ସେଦିନର ଘଟଣା ମୋର ଆଜି ବି ମନେ ପଡ଼ିଯାଏ। ମୁଁ ଯେତେବେଳେ ଅଫିସ୍ ସାରି ସନ୍ଧ୍ୟାରେ ଆସିଲି, ବାବା ଯେଉଁଠି ଦେଖାଇ ଦେଇକରି ଯାଇଥିଲେ କି ଏଇଠୁ ବସ୍ ଚଢ଼ିବୁ ବୋଲି, ମୁଁ ସେଇଠି ଆସିକରି ଅପେକ୍ଷା କଲି। ମୁଁ ଦୀର୍ଘ 40-45 ମିନିଟ୍ ଛିଡ଼ା ହେଲା ପରେ କାହିଁକି କୌଣସି ବସ୍, ସେତେବେଳେ ଆମେ ସେଇ ବସନ୍ତ ସୁଗାର ଇନଷ୍ଟିଚ୍ୟୁଟ୍ର ହାଉସିଂ କଲୋନୀରେ ରହୁଥାଉ, କୌଣସି ବସ୍ ମାଞ୍ଜରି କି ହଡ଼ପସର ତରଫକୁ ଆସୁନି, କେହି ବି ବସ୍ ମୋତେ ଉଠାଉନାହାନ୍ତି। ମୁଁ ପୁରା ସେତେବେଳକୁ 45 ମିନିଟ୍ ଅପେକ୍ଷା କଲା ପରେ ମୁଁ କାନ୍ଦ କାନ୍ଦ ହୋଇଗଲିଣି, କ'ଣ ମୁଁ କ'ଣ ମାନେ ମୁଁ କାହାକୁ କିଛି ପଚାରିବି ପାରୁନି। ତାପରେ ଅତି ସାହସ କରିକରି ପାଖରେ ଥିବା ସେ ଦୋକାନୀଟିକୁ ପଚାରିଲି, ଭାଇ ସାହେବ ମାଞ୍ଜରି ୟା ହଡ଼ପସର ଜାନି କେଲି କହିଁ କୋଇ ବସ୍ ନେଇ ମିଲେଗି କି ୟାଁ ସେ? ସେ କହିଲା, ବେଟା ଆପ୍ ତ ରାସ୍ତେ କେହି ଗଲତ ତରଫ ଖଡ଼ି ହୁଅ, ଯୋ ହଡ଼ପସର ସେ ୟା ମାଞ୍ଜରି ସେ ଆନେ ବାଲି ବସ୍ ଇସ୍ ତରଫ ରୁକତି ହେ, ଅର୍ ହଡ଼ପସର ଅର୍ ମାଞ୍ଜରି କେ ତରଫ ଜାନେ ବାଲି ବସ୍ ଉସ୍ ତରଫ ରୁକତି ହେ। ତ ମୁଁ ମୋର ସାଧାରଣ ଜ୍ଞାନର ଅଭାବ ପାଇଁ ବହୁତ ଲଜ୍ଜିତ ହେଲି କି ମୁଁ ସେପଟେ ନ ଛିଡ଼ା ହେଇକରି କେମିତି ଏପଟେ ଛିଡ଼ା ହେଲି, କିନ୍ତୁ ଅଭିମାନଟା ସବୁ ବାବାଙ୍କ ଉପରେ।
ଆଉ ମୋର ସେ ଯେଉଁ ସାଧାରଣ ଜ୍ଞାନର ଅଭି ଯେଉଁ ମାନେ ମୋର ଅଭାବଟା ମୋ ପାଇଁ ଏକ ମହା ଆଶୀର୍ବାଦରେ ସେଦିନ ପରିଣତ ହୋଇଥିଲା। ମୁଁ ଆସିକରି ବାବାଙ୍କ ଉପରେ ସବୁ ଅଭିମାନ ଦେଖାଇଲି କି ବାବା ତୁମେ ମୋତେ ଠିକ୍ସେ କାହିଁକି ଗାଇଡ଼ କରିକି ଆସିଲନି, ମୁଁ କେଉଁଠି ଛିଡ଼ା ହେବି ବୋଲି। ସେଇଦିନଠୁ ବାବା କ'ଣ କରନ୍ତି, ଯେତେବେଳେ ସେତେବେଳେ ତ କିଛି ମୋବାଇଲ ଫୋନ୍ର ସୁବିଧା ନଥିଲା, କିଛି ନଥିଲା, ମୁଁ ଯେତେବେଳେ ମୋ ଆସିବା ପୂର୍ବରୁ ମୁଁ ସେଇଠି ଲ୍ୟାଣ୍ଡଲାଇନ୍ରୁ ବାବାଙ୍କ ଅଫିସ୍କୁ ଫୋନ୍ କରିଦିଏ, ବାବା ସ୍କୁଟରଟେ ଧରିକିରି ମୋ ପାଇଁ ଅପେକ୍ଷା କରିଥାନ୍ତି ସେଇ ମାଞ୍ଜିରି ଗାଁରେ। ମୁଁ ଆଗରୁ କହିଲି ନା ମୁଁ ଆମେ ସେଇଠି ହାଉସିଂ କମ୍ପ୍ଲେକ୍ସରେ ରହିଥାଉ, ବାବା ସେଇଠି ମୋତେ ଧରିକିରି ସ୍କୁଟରରେ ଆସନ୍ତି। ଯେଉଁମାନେ ଠାକୁର ଯେଉଁଦିନ ଏଠି ଆସି ପୁନାରେ ପଦାର୍ପଣ କଲେ, ତାଙ୍କର ନିଗମ ନିବାସ ଆସିବା ପରେ ଶୋଭାଯାତ୍ରାରେ ବାହାରିଲେ ବସନ୍ତ ଦାଦା ସୁଗାର ଇନଷ୍ଟିଚ୍ୟୁଟ୍ରୁ, ଯେଉଁମାନେ ସେଦିନ ଦେଖିଥିବେ ତାହେଲେ ମନେଥିବ ଯେଉଁ ବସନ୍ତ ଦାଦା ସୁଗାର ଇନଷ୍ଟିଚ୍ୟୁଟ୍ର ମେନ୍ ଗେଟ୍ ଅଛି, ବାବା କ'ଣ କରନ୍ତି ସବୁଦିନ ମୋତେ ବସ୍ଷ୍ଟାଣ୍ଡରୁ ଆଣିକିରି ସେଇଠି ସ୍କୁଟରଟା ରଖନ୍ତି, ଆଉ ସେଇଠୁ ଆମେ ବାବା ସେ ଇଏ ୱାଚମ୍ୟାନ୍କୁ କହିଦିଅନ୍ତି କି ଗାଡ଼ି ଦେଖୁଥିବୁ। ବାବା ବାପା ଝିଅ ଆମେ ଦୁଇ ଜଣ ଯାକ ସେଇ କମ୍ପ୍ଲେକ୍ସ ଭିତରେ ଆମେ ଇଭିନିଂ ୱାକ୍ କରୁ। ଆପଣମାନେ ଏଠି ଲକ୍ଷ୍ୟ କରିଥିବେ ଏଠିକାର ସୂର୍ଯ୍ୟାସ୍ତ ଟିକେ ଡେରି ହୁଏ, 7:15 ହେଇଯାଏ, ମୁଁ 5:30 ସୁଦ୍ଧା ପହଞ୍ଚି ଯାଇଥାଏ ଅଫିସ୍ରୁ, ବାବା ମୁଁ ଆସିକି ଇଭିନିଂ ୱାକ୍ କରୁ। ମୋର ଏବେ ବି ମନେ ଅଛି ବାବା ସେହି ଇଭିନିଂ ୱାକ୍ କଲାବେଳେ ସବୁବେଳେ ଯେମିତି ସେ ବିସ୍ତୃତ ପଡ଼ିଆ ସବୁ ଦେଖିକରି ବାରମ୍ବାର, ଏଇଟା ମୁଁ କହୁଛି 1996-97 ମସିହାର କଥା, ବାବା ବାରମ୍ବାର ମୋତେ କହୁଥାନ୍ତି ମାରେ ଏମିତି ସବୁ ବିସ୍ତୃତ ପଡ଼ିଆ ଆମର ସମ୍ମିଳନୀ ପାଇଁ ଦରକାର, ଏମିତି ସବୁ ବିସ୍ତୃତ ପଡ଼ିଆ ଆମର ସମ୍ମିଳନୀ ପାଇଁ ଦରକାର। ମୁଁ କୁସେ କଥା କିଛି ବି ବୁଝିପାରେନି, ସେ କାହିଁକି ସବୁବେଳେ ସମ୍ମିଳନୀ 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 କହୁଛନ୍ତି। ସେତେବେଳେ ଆମର ନା କୌଣସି ପାରିବାରିକ ସଂଘ ଥିଲା, ଏପରିକି ଆମ ପରିବାରରେ ବାବାଙ୍କ ଛଡ଼ା କୌଣସି ବ୍ୟକ୍ତି ପରିଚୟ ପତ୍ର କରିନଥିଲେ, ଯାହା ଗୃହାସନରେ ଏପରିକି ମାନ୍ୟତା ପ୍ରାପ୍ତ ଗୃହାସନ ବି ନଥିଲା, କେବଳ କେନ୍ଦ୍ରରୁ ଅନୁମତି ନିଆ ହେଇକିରି ଆସିକିରି ସେ ଠାକୁରଙ୍କୁ ଧରିକିରି ପୂଜା କରୁଥିଲେ। ବାରମ୍ବାର ବାରମ୍ବାର ସେଇ କଥା କହୁଥିବେ, ତାପରେ ଯେମିତି ପିଲା ଗୋଟେ ଲେସନ ମାନେ ପିଲାଙ୍କୁ ଶିକ୍ଷକ ଯେମିତି ଗୋଟେ ଲେସନ ପଢ଼େଇଲା ଭଳିଆ ସେଟାକୁ ଯେମିତି ସବୁବେଳେ ପୁନରାବୃତ୍ତି କରିଥାନ୍ତି ତାର ପରଦିନ, କି ମାରେ ଆଉ ଗୋଟେ କଥା ମନେ ରଖିବୁ, କେବେ କାହା ପାଖରେ ହାତ ପତେଇବୁ ନାହିଁ, ଆଉ ଦ୍ୱିତୀୟ କଥା ମନେ ରଖିବୁ କେବେ କାହା ପାଖରେ କାନ୍ଦିବୁ ନାହିଁ, ଯଦି ବା ତାପରେ କମା ଦେଲା ଭଳିଆ କହିବେ ଯଦି ବା କାନ୍ଦିବାର ଥିବ ତେବେ ଠାକୁରଙ୍କ ପାଖରେ କାନ୍ଦିବୁ, ଆଉ ଯଦି ବା ହାତ ପତେଇବାର ଥିବ ତାହେଲେ ଠାକୁରଙ୍କ ପାଖରେ ହାତ ପତେଇବୁ। ମୁଁ ସେ କଥା ଏପର୍ଯ୍ୟନ୍ତ ବି ମାନେ ଏବେ ମୁଁ ଯେତେବେଳେ ସେ କଥା ଆପଣମାନଙ୍କ ଆଗରେ କହୁଛି ମୋ ଲୋମ ଟାଙ୍କୁରି ଉଠୁଛି, ଆଉ ସେଇଟା ବୋଧେ ତାଙ୍କର ସେ ଯେତେବେଳେ ଦେଖୁଥିଲେ ସବୁବେଳେ, ଯେତେବେଳେ ବି ଗୋଟେ ଜାଗାରେ ଅଟକିଯିବେ ସେ ଭିତରେ ବୁଲୁ ବୁଲୁ ମାନେ ଏମିତି ପଡ଼ିଆ ଆମର ଦରକାର, ଏମିତି ପଡ଼ିଆ ଆମର ଦରକାର, ଏମିତି ପଡ଼ିଆ ଆମର ଦରକାର ସମ୍ମିଳନୀ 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 ପାଇଁ। ତାପରେ 1993 ମସିହାରୁ 2006 ପର୍ଯ୍ୟନ୍ତ ସେହିପରି ଭାବରେ ଆମର ଘରେ ଚାଲିଲା ଠାକୁରଙ୍କର ପୂଜା ପାଠ ଚାଲିଥାଏ, ସେ ପର୍ଯ୍ୟନ୍ତ କୌଣସି ବି ପାଠଚକ୍ର କିମ୍ବା ଗୃହସ୍ଥାନ ହୋଇନଥାଏ। ତାପରେ ଘଟଣାଚକ୍ରରେ ଶ୍ରୀଯୁକ୍ତ କମ୍ଭଚରଣ ଧର ଭାଇଙ୍କ ପ୍ରେରଣା କ୍ରମେ ଆମର 2006 ପାରିବାରିକ ସଂଘ, 2007 ପାଠଚକ୍ର, 2009 ପୁନା ସଂଘ, 2009 ସେଠାରେ ନିଗମ ନିବାସର ସ୍ଥାପନା, ତାପରେ 2014 ଆମର ପୁନା ସଂଘର ସ୍ଥାୟୀ ଜାଗା କିଣା ହେଲା, ଏବଂ 2016 ତାର ଆସନ ମନ୍ଦିର ପ୍ରତିଷ୍ଠା ହେଲା। ଏହା ଭିତରେ ଅନେକ ଘଟଣା ଘଟିଯାଇଛି ଯେଉଁଗୁଡ଼ାକି କି ଠାକୁରଙ୍କର କୃପା ବ୍ୟତୀତ ଅନ୍ୟ କିଛି ନୁହେଁ, ତାଙ୍କର ପ୍ରାବଣ କୃପା ବ୍ୟତୀତ ସେ ମାନେ କୌଣସି ବି ଘଟଣା ଘଟିନି। ମୋର ମନେ ପଡ଼ୁଛି ଗୋଟେ ଘଟଣା, 2014 ଆମର ସ୍ଥାୟୀ ଜାଗା କିଣା ହୋଇସାରିଥାଏ, ମାନେ ସେତେବେଳେ ନିଗମ ନିବାସରେ 2009-2014 ପର୍ଯ୍ୟନ୍ତ ନିଗମ ନିବାସରେ ଠାକୁର ପୂଜା ପାଉଥାନ୍ତି। 2014 ଯେତେବେଳେ ଜାଗା କିଣା ହେଲା ସେତେବେଳେ ଠାକୁରଙ୍କୁ ଆସନ ମନ୍ଦିର ନିର୍ମାଣ କରିକିରି ସ୍ଥାନାନ୍ତରିତ କରାଯିବ ବୋଲି ଯେତେବେଳେ କଥାବାର୍ତ୍ତା ଚାଲିଥାଏ ମୋର ମନ ବହୁତ ଦୁଃଖ ଥାଏ, କାରଣ ନିଗମ ନିବାସ ଥିଲା ଗୃହାସନ ଆଉ ସଂଘାସନର ଏକ ଅଦ୍ଭୁତପୂର୍ବ ମିଳନସ୍ଥଳୀ। ମୋର ଛୋଟ ବୁଦ୍ଧିରେ ମୁଁ ଭାବୁଥାଏ ଏମାନେ କାହିଁକି ଠାକୁରଙ୍କୁ ସ୍ଥାୟୀ ଆସନ ମନ୍ଦିରକୁ ପଠାଇ ଦେଉଛନ୍ତି, ଏମାନେ କାହିଁକି ଏଇ ଆସନ ମନ୍ଦିରକୁ ସ୍ଥାୟୀ ଆସନ ମନ୍ଦିର ଭାବରେ ଇଏ କରୁନାହାନ୍ତି, ମାନେ
କନଭର୍ଟ କରିଦେଉନାହାନ୍ତି। ମୁଁ କେତେଥର ବାବାଙ୍କୁ ଏକଥା ବି କହିଥିବି, ବାବା ଆପଣ ଯଦି ଇଚ୍ଛା କରିବେ ତାହେଲେ ନିଜେ ୱିଲ୍ କରିକିରି ଏ ନିଗମ ନିବାସକୁ ଆପଣ ପୁନେ ସଂଘର ସ୍ଥାୟୀ ଅସନ ମନ୍ଦିର ଭାବରେ ପରିଣତ କରିଦିଅନ୍ତୁ। ଆମର କୌଣସି ବି କିଛି ପ୍ରତିବାଦ ସେଥିରେ ନାହିଁ। ସେହି ସମୟରେ ଠାକୁରଙ୍କର ଏକ ଦିବ୍ୟ ଅନୁଭୂତି ମୁଁ ପ୍ରାପ୍ତ ହେଲି। ଠାକୁର ସେଦିନ ଥିଲା 2015 ମସିହାର ଅକ୍ଷୟ ତୃତୀୟାର ପୂର୍ବଦିନ, ସମୟ ପ୍ରାୟ 3:30 ହେବ ପ୍ରାତଃ ସମୟ। ଠାକୁର ସେଠୁ ମାନେ ଯିଏ ଯେମିତି ଆକାଶବାଣୀରୁ କହିଲା ଭଳିଆ କହୁଛନ୍ତି, ମୁଁ ତୋ ବାପାକୁ ନିତ୍ୟଲୋକକୁ ନେଇଯିବି। ମୁଁ ମାନେ କାନ୍ଦି ଚାଲିଥାଏ ଆଉ କାନ୍ଦି କାନ୍ଦି କହୁଥାଏ, ପ୍ରଭୁ ଠାକୁର ନା ଠାକୁର ଏମିତି କରନି, ନା ଠାକୁର ଏମିତି କରନି, ନା ଠାକୁର ଏମିତି କରନି। ମୋର ଏଇ 3 ବାକ୍ୟର ପ୍ରତ୍ୟୁତ୍ତରରେ ଠାକୁର ଜବରି ମାନେ କହିଥିଲେ, ନିତ୍ୟଲୋକ ଖୁବ୍ ସୁନ୍ଦର, ତୁ ଜାଣିନୁ ତୋ ବାପା ସେଠାକୁ ଗଲେ ଆହୁରି ଖୁସିରେ ରହିବ। ମୁଁ ସେଦିନ ମୋର କ୍ଷୁଦ୍ର ବୁଦ୍ଧିରେ ଏ କଥା ବୁଝିପାରୁନଥିଲି ଯେ କ'ଣ ସେଠାକୁ ଗଲେ ସିଏ ଆହୁରି ଖୁସିରେ ରହିବେ। ତାପରେ ଏକଥା ମୁଁ କାହାକୁ କହିବି, ପ୍ରାତଃ ସମୟର ସ୍ୱପ୍ନ, ବ୍ରାହ୍ମ ମୁହୂର୍ତ୍ତର ସ୍ୱପ୍ନ, ପୁଣି ଗୁରୁବାକ୍ୟ, ଏ ତ କେବେ ବି ଅଯଥା ଯିବନି। ତାହେଲେ କ'ଣ ମୁଁ ବାବାଙ୍କୁ ହରେଇବି? ମୁଁ ଆଉ କାହାକୁ ଏକଥା କହିବି? ବୁଝି ନ ପାରିକିରି ବାବାଙ୍କୁ ହିଁ କହିଥିଲି କି ବାବା ମୁଁ ଏ ପ୍ରକାର ସ୍ୱପ୍ନ ଦେଖିଲି ଆଉ କ'ଣ କରାଯିବ। ବାବା ତାର ଉତ୍ତରରେ କହିଥିଲେ, ତାର ଗୋଟିଏ ସମାଧାନ କି ତୁ ଯେଉଁ ଭାବୁଛୁ କି ନିଗମ ନିବାସରୁ ଠାକୁର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଗଲେ ସେ ଗୁରୁ କୃପା ଆମେ ଅନୁଭବ କରିପାରିବା ନାହିଁ, କିନ୍ତୁ ଠାକୁର ପ୍ରେରଣା ଦେଇକରି ଜଣାଇଦେଲେ କି କ୍ଷିପ୍ରରୁ କ୍ଷିପ୍ରତର କରନ୍ତୁ ଆସନ ମନ୍ଦିର ନିର୍ମାଣ କରିବା ପାଇଁ। ସେହି ଅନୁସାରେ 2015 ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଆମର କନଷ୍ଟ୍ରକ୍ସନ୍ କାମ 2016 ଡିସେମ୍ବରରେ ଶେଷ ହୋଇଗଲା। ସେ କନଷ୍ଟ୍ରକ୍ସନ୍ ସମୟରେ ମଧ୍ୟ ଯିଏ କନଷ୍ଟ୍ରକ୍ସନ୍ ନିର୍ମାଣ ଦାୟିତ୍ୱରେ ଥିବା ଭାଇମାନେ ବହୁତ ଅନୁଭୂତି ପାଇଛନ୍ତି। ଠାକୁର ସ୍ୱୟଂ ଆସିକିରି ବସିକିରି ଦେଖିକିରି ନିର୍ମାଣ କାର୍ଯ୍ୟ ତଦାରଖ କରୁଛନ୍ତି ବୋଲି ସେସବୁ ଅନୁଭୂତି ପ୍ରାପ୍ତ ହେଲେ। 2016 ମସିହାରେ ସେ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଠାକୁର ତାଙ୍କର ସ୍ଥାୟୀ ଆସନ ମନ୍ଦିରକୁ ଗଲେ। ଏହାପରେ ଏହି ମାନେ ଏହି ଘଟଣା ପରେ ଠାକୁରଙ୍କର ଲୀଳା କିମ୍ବା କୃପା ସେଇଠି ବନ୍ଦ ହୋଇଯାଇନି। 2018 ମସିହା ଜୁନ୍ ମାସ ଶେଷାର୍ଦ୍ଧରେ ଏହାଠାରୁ ଆହୁରି ଦିବ୍ୟ ଅନୁଭୂତି ଆମେ ପ୍ରାପ୍ତ ହେଲୁ, ଯେତେବେଳେ ଦୀର୍ଘ 14 ଧରି ନିଗମ ନିବାସ ଏବଂ ଆସନ ମନ୍ଦିରରେ ଠାକୁର ନିତ୍ୟଲୀଳା ଆରମ୍ଭ କଲେ। ନିତ୍ୟଲୀଳା ମାନେ ଠାକୁର ସେଇ ଦୀର୍ଘ 14 ଧରି କେତେବେଳେ ଅର୍ଚ୍ଚନା ଆସନରୁ ବିଶ୍ରାମ ଆସନକୁ ଯାଉଥାନ୍ତି ତ କେତେବେଳେ ବିଶ୍ରାମ ଆସନରୁ ଠାକୁର ସିଂହାସନକୁ ଯାଉଥାନ୍ତି। ଠାକୁର ଏଇସବୁ କୃପା ତାଙ୍କର କୃପା ଛଳରେ ଦେଖାଇଦେଲେ ଯେ ତାଙ୍କର ଅସ୍ତିତ୍ୱ ତାଙ୍କର କୃପା ବ୍ୟତୀତ ଅନ୍ୟ କୌଣସି ଇଏ ନାହିଁ। 2019 ନିଆଚଳ ସାରସ୍ୱତ ସଂଘର ସାଧାରଣ ନିଷ୍ପତ୍ତି ଅନୁଯାୟୀ ପୁନାରେ ସମ୍ମିଳନୀ ହେବ ବୋଲି ସ୍ଥିର ହେଲା ଏବଂ ତା'ପରର ଘଟଣା ଆପଣ ମାନେ ସମସ୍ତେ ଅବଗତ ଅଛନ୍ତି। ଆଜି ଯାହା ବି ଘଟିଛି କେବଳ ସେହି ବିଶ୍ୱ ଲୀଳାମୟ ଏବଂ ବିଶ୍ୱ ନାଟ୍ୟକାରଙ୍କର ଲୀଳା ଏବଂ କୃପା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଶେଷରେ ମୁଁ ଠାକୁରଙ୍କୁ ଚରଣ କମଳରେ ଗଭୀର ଜ୍ଞାପନ କରୁଛି, ଜଣାଏ ରହୁଛି ଠାକୁର ଜୟ ଗୁରୁ ଜୟ ଗୁରୁ। ସସ୍ମିତା ମା, କର୍ଣ୍ଣାଟକ ସଂଘ। ଜୟ ଗୁରୁ। ପ୍ରାଣର ଠାକୁର, ସମ୍ମାନୀୟ ସମସ୍ତ ଭକ୍ତମଣ୍ଡଳୀ ଭାଇ ଓ ମାମାନେ, ଆଜି ମୋତେ ଭାବ ବିନିମୟ କରିବାର ସୁଯୋଗ ଠାକୁର ଦେଇଛନ୍ତି। ତେଣୁ ମୁଁ ସମୟ ତ ବହୁତ କମ୍ ଅଛି, ମୁଁ ଟିକିଏ ଖାଲି ଗୋଟେ ଦୁଇଟି ମୋର ଅନୁଭୂତି ଖାଲି କହିଦେଉଛି। ମୁଁ ପ୍ରଥମରୁ କେବଳ ମାଆଙ୍କୁ ହିଁ ଜାଣିଥିଲି, ମୁଁ ଠାକୁରଙ୍କୁ କେବେ ବି କିଛି ଗୁରୁ ଇଏ ଜାଣିନଥିଲି।
ଘର କେଉଁଝରରେ ଥିବାରୁ ମାଆଙ୍କୁ ମୁଁ ବହୁତ ଭଲ ପାଉଥିଲି, ତାରିଣୀ ମାଆଙ୍କୁ। ଆଉ ସବୁବେଳେ ଯେମିତି ତାରିଣୀ ମାଆଙ୍କ କୋଳରେ ହିଁ ମୁଁ ବଢ଼ିଛି, ମୋତେ ସେମିତି ଅନୁଭବ ହୁଏ। ଆଉ ମାନେ ଧୀରେ ଧୀରେ ଯେତେବେଳେ ବୟସ ବଢ଼ିଲା ପରେ ମୋ ମାଆଙ୍କୁ ଭଲ ତ ପାଉଥିଲି, କିନ୍ତୁ ଏମିତି କୌଣସି ମାନେ ଅଛନ୍ତି ବୋଲି ବିଶ୍ୱାସ ଅବିଶ୍ୱାସ କରିନଥିଲି, କିନ୍ତୁ ବିଶ୍ୱାସ ବି କରିପାରୁନଥିଲି। ତେଣୁ ମୋର ବିବାହ ପୂର୍ବରୁ ହଠାତ୍ ଦିନେ ମୁଁ ଗୋଟେ ମାଆଙ୍କ ଦର୍ଶନ ପାଇଁ ଯାଉଥିଲି, ଏହି ସମୟରେ ମୋର ଗୋଟେ ବହୁତ ଗୋଟେ ଦୁର୍ଘଟଣା ହେଲା ମୋ ସାଙ୍ଗରେ। ମୁଁ ଛିଟକିକି ଆସି ସିଧା ନ୍ୟାସନାଲ ହାଇୱେରେ ଗୋଟେ ଚଳନ୍ତା ଟ୍ରକ୍ ଆଗରେ ପଡ଼ିଲି। ଉଠିକି ଦେଖିଲା ବେଳକୁ ଆଗରେ ଟ୍ରକ୍ ଠିଆ ହୋଇଛି, ଆଉ ଡ୍ରାଇଭରଟି ଓହ୍ଲେଇ ଆସି କହିଲା, ମାଆ ଆଜି ଆପଣଙ୍କୁ ବଞ୍ଚାଇ ଦେଇଛନ୍ତି। ମୁଁ ଜାଣିପାରିନି ମୋ ହାତ କେମିତି ଷ୍ଟିଅରିଂରେ ରହିଯାଇଛି, ସେତେବେଳେ ମୋର ପୁରା ବିଶ୍ୱାସ ଆସିଗଲା। ମୁଁ ଭାବିଲି ସତରେ ତାହେଲେ ଅଛନ୍ତି ମାଆ ଅଛନ୍ତି। ସେଇଦିନଠୁ ମୋର ମାଆଙ୍କ ପ୍ରତି ଆହୁରି ବିଶ୍ୱାସ, ଭଲ ପାଇବା ଦୃଢ଼ ହୋଇ ଚାଲିଲା। ତାପରେ ମୋ ବିବାହ ହେଲା ଠାକୁରଙ୍କ ପରିବାରରେ, ବହୁ ହେଇ ଆସିଲି। ଶାଶୁଙ୍କର ଖାଲି ଗୋଟିଏ ଶୁଣିଥିଲି, ଶାଶୁ କହିଥିଲେ ବହୁକୁ ଆଗେ ସଂଘକୁ ନେଇକି ତାପରେ ଘରକୁ ଆଣିବ। ମୁଁ ସେତେବେଳେ କିଛି ବୁଝିନଥିଲି। ଠାକୁରଙ୍କ ପରିବାରକୁ ଆସିଲା ପରେ ଧୀରେ ଧୀରେ ଠାକୁରଙ୍କ ସଂସ୍ପର୍ଶରେ ଆସିଲି, ସଂଘକୁ ଗଲି। କିନ୍ତୁ ଠାକୁରଙ୍କୁ ମୁଁ ଜମା ଭଲ ପାଇପାରୁନଥିଲି, କାରଣ ମାଆଙ୍କ ପ୍ରତି ମୋ ଭଲ ପାଇବା ସମ୍ପୂର୍ଣ୍ଣ ରୂପରେ ଥିଲା। ଏମିତି ଦିନେ କିଛି ଏମିତି ଧୀରେ ଧୀରେ ମୋର କିଛି କିଛି ପ୍ରାରବ୍ଧ ପାଇଁ ଅପରେସନ ଉପରେ ଅପରେସନ କିଛିଟା ଗ୍ୟାପ୍ରେ ହେଲା। ଗୋଟିଏ ଅପରେସନର ଅନୁଭୂତି କହୁଛି, ମାନେ ମୋର ଅପରେସନ ହେଲା ସମୟରେ ହଠାତ୍ ମୋର ଓଟିରେ ମୋତେ ମାନେ ସେନ୍ସ ଥିବା ସମୟରେ ମୋ ଷ୍ଟିଚିଂ ଚାଲିଛି, ମୋତେ ବହୁତ ଅସହ୍ୟ ଯନ୍ତ୍ରଣା ହେଉଛି। ଡାକ୍ତର କହୁଛନ୍ତି ଆଉ ଏତିକି ଖାଲି ଶୁଣୁଛି, ଡାକ୍ତର କହୁଛନ୍ତି ଆଉ ମାନେ ଆନାସ୍ଥେସିଆ ଦେଇ ହେବନି, ଦୁଇଥର ଆନାସ୍ଥେସିଆ ଆମେ ଦେଇସାରିଲୁଣି, ଏତେ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନଥାଏ। ତାପରେ ଫେରିଲି, ଆସିଲା ପରେ ମୋର ପୁଣି ଘରେ ପ୍ରାରବ୍ଧ ଆହୁରି ବାକି ଥିଲା, ସେସବୁ ଇନଫେକ୍ସନ୍ ଆରମ୍ଭ ହୋଇଗଲା, ବହୁତ ଯନ୍ତ୍ରଣା ପାଇଲି। ମୁଁ କହିଲି ଆଉ ସେତେବେଳେ ଠାକୁରଙ୍କୁ ଜଣେ ମୁଁ ଆଉ ସହିପାରୁନି, ଆଉ ସହିପାରୁନି, ମୁଁ ଗୋଟେ ଆତ୍ମହତ୍ୟାର ସଂକଳ୍ପ କରିନେଲି। ମୁଁ କହିଲି ଏତେ ଯନ୍ତ୍ରଣା ମୋର, ଏମିତି ଭାବୁଛି। ହଠାତ୍ ଯେଉଁ ଦିନ ନିଷ୍ପତ୍ତି ନେଇଛି ସେହିଦିନ ଜଣେ ସନ୍ଧ୍ୟାବେଳେ ଜଣେ ଜ୍ୟୋତିଷ ଆମ ଘରକୁ ଆସିଲେ, ଆସି କହିଲେ, ମୋତେ ତ କିଛି କହିନାହାନ୍ତି, ଆମ ଭାଇଙ୍କୁ ଡାକିକି କହିଲେ ଆଙ୍କ ଉପରେ ଟିକେ ଦୃଷ୍ଟି ରଖିଥିବେ, ଆଙ୍କର ଏମିତି ଗୋଟେ ଇଚ୍ଛା ଆଙ୍କ ଭିତରେ ଇଏ ହେଉଛି। ଭାଇ ଆସି ତାପରେ ମୋତେ କହିଲେ ତୁ ଏମିତି କିଛି ଭାବୁଛୁ କି? ମୁଁ କହିଲି କି ନାଇଁ ତ କିଛି ନାହିଁ, ଏମିତି କହିକି ରହିଗଲି। ତାପରେ ଭାବିଲି ଇଏ କେମିତି ଜାଣିଲେ ମୋ ବିଷୟରେ ଏତେ କଥା। ତାପରେ ଯେତେବେଳେ ସିଏ ସବୁ ଅତୀତ ଭବିଷ୍ୟତ ସବୁ କଥା କହିଚାଲେ, ମୋତେ ଶୁଣିବାକୁ ବହୁତ ଭଲ ଲାଗିଲା। ସେଦିନ ମୋ ମାଇଣ୍ଡ ଡାଇଭର୍ଟ ହେଇଗଲା, ତାଙ୍କର ସିଏ ଆମ ଘରେ ସେଦିନ ରହିଲେ, ଆଉ ସବୁ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥାରେ ମୁଁ ଲାଗିପଡ଼ିଲି। ଆଉ ତାଙ୍କର ସିଏ ମୋତେ କହିଲେ ଯେ ଆଙ୍କର ଆୟୁଷ ବହୁତ କମ୍, ପ୍ରତି 3 ବର୍ଷରେ ଏମିତି ଆଙ୍କର ଗୋଟେ ପ୍ରାରବ୍ଧ ଅଛି, ସେ ଭୋଗ କରିବେ, ଆଙ୍କ ଆୟୁଷ ବହୁତ କମ୍। ତାପରେ ମୋତେ ବହୁତ ସେଟା ନିଜେ ଆତ୍ମହତ୍ୟା କରିବି ବୋଲି ଭାବିଥିଲି ସିନା, କିନ୍ତୁ ଯେତେବେଳେ ମୁଁ ଆୟୁଷ କମ୍ ଶୁଣିଦେଲି ଆଉ ମୋତେ ସେତେବେଳେ ବହୁତ କଷ୍ଟ ଲାଗିଲା ଆଉ ଡରିଗଲି। ମୁଁ ତାପରେ ମନେ ମନେ ଭିତରେ ଭିତରେ ପୁରା ଏତେ ଇଏ ହେଇଗଲି, ପୁରା ଶଯ୍ୟାଶାୟୀ ହେବା ଉପରେ ଗଲି। ଏଇ ସମୟରେ ଦିନେ ଦେଖୁଛି, ସ୍ୱପ୍ନରେ ଦେଖୁଛି ଠାକୁର ବସିଛନ୍ତି, ଆଉ ତାଙ୍କ ତଳେ ଠାକୁର ଉଚ୍ଚ ଆସନରେ ବସିଛନ୍ତି, ଆମେ ତା ତଳେ ବାପା ମାଆ ଛୁଆ 4 ଜଣ ଯାକ ବସିଛୁ, ଠାକୁର କିଛି ଉପଦେଶ ଦେଇ ଚାଲିଛନ୍ତି। ଏହି ସମୟରେ ସେ ଜ୍ୟୋତିଷଟି ଆସିଲା, ଯେମିତି ଜ୍ୟୋତିଷକୁ ଦେଖିଦେଇଛି ମୁଁ ଠାକୁରଙ୍କ ଆଡ଼କୁ ଅନେଇକି ଧୀରେ ଧୀରେ ଉଠିବାକୁ ଚେଷ୍ଟା କଲି, ଯେମିତି ଜ୍ୟୋତିଷ ପାଖକୁ ଯିବି। ଏହି ସମୟରେ ଠାକୁର କି କ୍ରୋଧ କଲେ ମୋତେ, ବାସ୍ ମୋ ଶରଣରେ ଥାଉ ଥାଉ ତୁ ଇଆଡ଼େ ସିଆଡ଼େ ମନ ଦେଉଛୁ। ମୁଁ ଡରିଗଲି, ଭାଇ ମୋତେ ଟିକିଏ ବିରକ୍ତ ହୋଇକି ଅନେଇଲେ, କାରଣ ଠାକୁର ମୋ ଉପରେ ବିରକ୍ତ ହୋଇଯାଇଥିଲେ ବୋଲି, ତେଣୁ ମୁଁ ଚୁପଚାପ ବସିଗଲି। ତାପରେ ଆଉ ଠାକୁରଙ୍କୁ ଦେଖିପାରିଲିନି। ତାପରେ ଧୀରେ ଧୀରେ ମୋର ମାନସିକତା ଇଏ ଫେରି ଆସିଲା, ଧୀରେ ଧୀରେ ମୁଁ ସୁସ୍ଥ ହେବାକୁ ଲାଗିଲି। ଆଉ ସେହି କଥା ଠାକୁରଙ୍କର ସବୁବେଳେ ମୋ ମନ ଭିତରେ ଇଏ ହେଲା। ଏମିତି କିଛି ଦିନ ଗଲା ପରେ ତାପରେ ମୁଁ ଧୀରେ ଧୀରେ ସୁସ୍ଥ ହେବା ସମୟରେ ଆଉ ଦିନେ ଠାକୁର ସେମିତି ରାତିରେ ଶୋଇଛି, ହଠାତ୍ ଦେଖୁଛି ଠାକୁର ପୁରା ବିଗ୍ରହରୁ ସ୍ଥୂଳ ହୋଇଯାଉଛନ୍ତି। ମୁଁ ଠାକୁରଙ୍କ ସେବା କରୁଛି, ସେହି ସମୟରେ ମୁଁ ଠାକୁରଙ୍କୁ ପାଣି ଗ୍ଲାସ୍ଟେ ବଢ଼େଇ ଦେଲି, ଠାକୁର ମୋ ହାତରୁ ପାଣି ଗ୍ଲାସ୍ ନେଇକି ପିଇଦେଲେ। ତାପରେ ମୋତେ କହିଲେ ତୁ ପରା କହୁଥିଲୁ ତୁ ଏବେ ଭଲ ହୋଇଗଲୁଣି। ମୁଁ କହିଲି ମୁଁ କିଛି କହିଲିନି, ନୀରବରେ ରହିଲି। ତେଣୁ
ତାପରେ ଧୀରେ ଧୀରେ ଠାକୁରଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ଭଲ ପାଇବା ଧୀରେ ଧୀରେ ଆସିଲା। ମୁଁ ବୁଝିଗଲି ଯେ ମା ଆଉ ଠାକୁର ଏକ ଆଉ ଅଭିନ୍ନ। ସେଇଦିନ ଠାରୁ ମୁଁ ଠାକୁରଙ୍କ ଛଡ଼ା ଆଉ କୌଣସି ଜ୍ୟୋତିଷ କାହା ଇଏରେ ମୁଁ ନାହିଁ। କେବଳ ଜୀବନରେ ଏକମାତ୍ର ମୋର ଠାକୁରଙ୍କ ଉପରେ ନିର୍ଭର କରିକି ମୁଁ ଆଜି ପର୍ଯ୍ୟନ୍ତ ଚାଲୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଯେଉଁ ଜୀବନ ମୋତେ ଦେଇଛନ୍ତି ଆଉ ସେ ଜୀବନଟି କେବଳ ତାଙ୍କରି ସେବାରେ ଚିରଦିନ ପାଇଁ ଲାଗି ରହୁ। ଆଉ କେମିତି ଠାକୁରଙ୍କ ଆଦେଶ ଉପଦେଶକୁ ମାନିକି ମୁଁ ଚଳିପାରିବି ଏବଂ ପରିବାରକୁ ସେଇ ବାଟରେ ଚଳାଉଥିବି, ସମସ୍ତଙ୍କୁ ଗଢ଼ିପାରିବି। ତେଣୁ ତାଙ୍କ ଚରଣରେ ପ୍ରାର୍ଥନା କରୁଛି। ଏତିକି କହି ମୁଁ ମୋର ଭାବ ବିନିମୟ ଶେଷ କରୁଛି। ଜୟଗୁରୁ ଜୟଗୁରୁ। ଜୟନ୍ତୀ ତ୍ରିପାଠୀ ମା, କଲିକତା ମହିଳା ସଂଘର। ଜୟଗୁରୁ। ପ୍ରଣବ ଠାକୁର, ମା ଓ ଭାଇମାନେ, ଆଜି ଠାକୁରଙ୍କ କୃପାରୁ ଏଠି ଆସି ଛିଡ଼ା ହେଇକି ସେବାଟି ପାଇଛି। ସେଥିପାଇଁ ଠାକୁରଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କିଛି ମୋର କହିବାର ନାହିଁ, ଏତିକି ଖାଲି ତାଙ୍କ କହିଥିବା ଗୋଟେ କଥା, ଗୋଟେ ଅନୁଭୂତି କହିବା ପାଇଁ ମୁଁ ଆସିଛି। ଆଜି ଠାକୁର ପୁଣ୍ୟନଗରୀ ବିରାଜମାନ କରିଛନ୍ତି, ଏ ଭକ୍ତ ସମ୍ମାନ ଅନୁଷ୍ଠିତ ହେଉଛି, ସବୁ ତାଙ୍କରି ଇଚ୍ଛା, ତାଙ୍କରି କୃପା। କିଛି ବି ଜଗତରେ ଏମିତି ନାହିଁ ଯେଉଁଟାକି ତାଙ୍କ ବିନା ଇଚ୍ଛାରେ ହୁଏ, ଯାହା ବି ହୁଏ ସବୁ ତାଙ୍କ ଇଚ୍ଛାରେ ହୁଏ। ଏଇଟା ବହୁତ ଆଗର କଥା, ଯେତେବେଳେ ଆମର ପ୍ରବାସୀ ସମ୍ମିଳନୀ ପାଇଁ ଆମେ ପ୍ରାର୍ଥୀ ହୋଇଥିଲୁ, ଆମେ ଏକାବେଳେ ତିନି ଜଣ ସଂଘ ପ୍ରାର୍ଥୀ ହୋଇଥିଲୁ, ପୁନେ, ହାଇଦ୍ରାବାଦ ଆଉ କୋଲକାତା ସଂଘ। ଆମେ ତିନି ଜଣ ସଂଘ ପ୍ରାର୍ଥୀ ହୋଇଥିଲୁ ସମ୍ମିଳନୀ କରିବା ପାଇଁ। ସେତେବେଳେ କେନ୍ଦ୍ର ଆମକୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଯେଉଁଠି ତାଙ୍କ ଇଚ୍ଛା ଥିବ ସେଇଠି ସମ୍ମିଳନୀ ହେବ, ଆଉ ତୁମକୁ ଜଣାଇ ଦିଆଯିବ ଯେ ସମ୍ମିଳନୀ କେଉଁଠି ହେବ, ତୁମକୁ ଜଣାଇ ଦିଆଯିବ, ତୁମେ ପ୍ରାର୍ଥନା ନିରତ ଥାଅ। ସେହି ହିସାବରେ ଆମକୁ ସଂଘରୁ ନିର୍ଦ୍ଦେଶ ମିଳିଲା ଯେ ସମସ୍ତେ ଆମେ ସଂଘାସନରେ ପ୍ରାର୍ଥନା କରୁଥିଲୁ ଏବଂ ଗୃହାସନରେ ପ୍ରାର୍ଥନା କରୁଥିଲୁ ସବୁବେଳେ, କେମିତି କଲିକତା ସଂଘରେ ସମ୍ମିଳନୀଟିଏ ହେଉ ବୋଲି ଠାକୁରଙ୍କୁ ଅନବରତ ଲୁହ ଢାଳିକରି ପ୍ରାର୍ଥନା କରି ଚାଲୁଥାଏ ଗୃହାସନରେ ସକାଳ ସନ୍ଧ୍ୟା। ଠାକୁର ଭକ୍ତାନୁଗୁଣରେ ଆସନ୍ତୁ ଏହି କଲିକତା ମହାନଗରୀ, ତୁମର ସବୁଠୁ ପ୍ରିୟ ନଗରୀ, ଏଇଠି ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉ। ଠାକୁରଙ୍କୁ ବହୁତ ଆକୁଳ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥିଲି। ଗୋଟେ ଦିନ ଠିକ୍ ବ୍ରାହ୍ମମୁହୂର୍ତ୍ତ ସମୟ ମୁଁ ଦେଖୁଛି, ସ୍ୱପ୍ନ ଦେଖୁଛି ଯେ ଆମେ ପ୍ରବାସରେ ସବୁ ଭାଇ ମାଆମାନେ ନିମନ୍ତ୍ରଣ ପାଇଁ ଛିଡ଼ା ହେଇଛୁ। ଗୋଟେ ଧାଡ଼ି ଭାଇ, ଗୋଟେ ଧାଡ଼ି ମାଆ, ଯେମିତି ଆମ ନିମନ୍ତ୍ରଣ ପାଇଁ ସବୁ ଛିଡ଼ା ହୁଅନ୍ତି ସେମିତି ଆମେ ସବୁ ଛିଡ଼ା ହେଇଛୁ। ସେ ମାଆମାନଙ୍କ ଭିତରେ ମୁଁ ବି ଛିଡ଼ା ହେଇଛି। ଆଉ ସେଇ ସମୟରେ ମୋ ମନକୁ ଆସୁଛି ଯେ ଆମେ ତ ସମସ୍ତେ ଧାଡ଼ି ହେଇକି ଛିଡ଼ା ହେଇଗଲୁ, ନିମନ୍ତ୍ରଣ ପାଇଁ ସବୁ ଛିଡ଼ା ହେଇଛୁ, ସମ୍ମିଳନୀ କେଉଁଠି ହେଉଛି? ଆମେ ତ ତିନି ଜଣ ପ୍ରାର୍ଥୀ ହେଇଥିଲୁ, ଏପର୍ଯ୍ୟନ୍ତ ତ ଆମକୁ ନିର୍ଦ୍ଦେଶ ମିଳିନି କେଉଁଠି ସମ୍ମିଳନୀ ହେବ, କିନ୍ତୁ ଆମେ ନିମନ୍ତ୍ରଣ ପାଇଁ ଛିଡ଼ା ହେଇଛୁ, କେଉଁଠି ସମ୍ମିଳନୀ ହେବ? ମୋ ମନରେ ପ୍ରଶ୍ନଟା ଆସିଛି। ସେତେବେଳେ ଠାକୁର ଏହି ମଞ୍ଚ ଉପରେ ବସିଥିଲେ, ମୋତେ କହିଲେ ସମ୍ମିଳନୀ ପୁନେରେ ହେବ। ଏତେ ପରେ ମୋ ସ୍ୱପ୍ନ ଭାଙ୍ଗିଯାଇଛି। ସେଇଦିନଠୁ ମୁଁ ଜାଣିଦେଇଥିଲି ଯେ ସମ୍ମିଳନୀ ପୁନେରେ ହେବ। ଆମେ ତିନି ଜଣ ସଂଘ ପ୍ରାର୍ଥୀ ହେଇଥିଲୁ, ଠାକୁର ନିର୍ଦ୍ଦେଶ ଦେଇଦେଲେ ଆଗରୁ, ଅଧମକୁ ଜଣାଇଦେଲେ ଯେ ସମ୍ମିଳନୀ ପୁନେରେ ହେବ, ତୁମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ କେନ୍ଦ୍ର ତରଫରୁ କୌଣସି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନଥିଲା ଯେ ସମ୍ମିଳନୀ ପୁନେରେ ହେବ ବୋଲି। ତାଙ୍କର କିଛି ଆଲୋଚନା ଥିବ, ତାଙ୍କ ପ୍ରୋସେସ୍ ଅନୁସାରେ ସେମାନେ ଜଣାଇଲେ। ସେମାନେ ଜଣାଇବାର ପ୍ରାୟ ବର୍ଷେ ପୂର୍ବରୁ ଠାକୁର ଏଇ ନିର୍ଦ୍ଦେଶଟି ମୋତେ ଜଣାଇ ଦେଇଥିଲେ ଯେ ସମ୍ମିଳନୀ ପୁନେରେ ହେବ। ତେଣୁ ତାଙ୍କ ଇଙ୍ଗିତ ଥିଲା ଯେ ତୁମେ ଅପେକ୍ଷା କର। ଆଜି ଠାକୁରଙ୍କ ପାଖରେ ଏହି ମଞ୍ଚରେ ପ୍ରାର୍ଥନା କରିଛି, ପ୍ରଭୁ ଆମେ ଅପେକ୍ଷା କରିଛୁ, ତୁମ ଆଦେଶରେ ପୁନେରେ ସମ୍ମିଳନୀ ହୋଇଗଲ, ଏବେ ଭକ୍ତାନୁଗୁଣରେ କଲିକତା ସଂଘକୁ ଆସନ୍ତୁ, ଗୋଟେ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉ, ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା, ଆଉ କିଛି ନାହିଁ। ଜୟଗୁରୁ ଜୟଗୁରୁ।
ସୁଭ୍ରା ମହାନ୍ତି ମା ହାଇଦ୍ରାବାଦ ସୁଭ୍ରା ମା ଅଛନ୍ତି ଚେୟାର ପକେଇବେ ନା ଭାଇ ଚେୟାରରେ ବସିବ ଗୋଟେ ଚେୟାରରେ ବସିବେ ନା ଚେୟାରରେ ବସିବେ ନା ସେ ଗିରି ମହାରାଜ ଚେୟାର ବସିବେ ଗିରି ମହାରାଜ ହିନ୍ଦୀରେ କହିଛି ନା ଓଡ଼ିଆରେ କହିବ ଭାଇ ମୁଁ ଭାଇ ହିନ୍ଦୀରେ ଓଡ଼ିଆରେ କହିବି ତମେ ଜୟଗୁରୁ ଶ୍ରୀ ଶ୍ରୀ ଠାକୁର ମହାରାଜ ସନ୍ନ୍ୟାସୀ ଏବଂ ମୋର ଉପସ୍ଥିତ ଭାଇ ଓ ମାଆମାନଙ୍କୁ ସମସ୍ତଙ୍କୁ ମୋର ଜୟଗୁରୁ ସତରେ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ କାରଣ କରୋନା ପରେ ଆମର ପୁଣେର ଯେଉଁ ସମ୍ମିଳନୀ ଆମ ପାଇଁ ମାନେ ଓଡ଼ିଶାରେ ଆମର ହୋମ୍ ଟାଉନ୍ ସେଠି ସମ୍ମିଳନୀର ମଜା ଗୋଟେ ପୁଣେର ସମ୍ମିଳନୀ ଲାଗେ କି ନିଜ ଘର ଭଳିଆ ତେଣୁ ବାହାରେ ସମ୍ମିଳନୀ କରିବା ଏତେ ସହଜ କଥା ନୁହଁ ଆଉ ଏଇ ଆଜି ଦିନ ପାଇଁ ଠାକୁର ସତ୍ୟରେ ଆମ ପ୍ରବାସୀମାନଙ୍କର ବହୁତ ପରୀକ୍ଷା ନେଇଛନ୍ତି ରାଧାଙ୍କର କୃଷ୍ଣଙ୍କ ପାଇଁ ଭଲ ପାଇବା ହେଉ କି ମୀରାବାଈଙ୍କର ସେ ଭକ୍ତଭରା ସମର୍ପଣ ଭାବ ହେଉ କେଜାଣି କାହିଁକି କେତେ ପ୍ରକାର ପରୀକ୍ଷା ନେଇ ନେଇ ଆଜିର ଦିନ ଦେଖାଇଛନ୍ତି ସେ ଜାଣିନି ତାର ଅନ୍ତ ଘଟିଛି ପ୍ରବାସୀରେ ଆଜି ପୁଣେର ସମ୍ମିଳନୀ ହେଉଛି ଏହି ସମ୍ମିଳନୀର ଯିଏ ସ୍ୱପ୍ନ ଦେଖିଥିଲେ ଭାବ ବିନିମୟର ଅବସରରେ ଯଦୁ ଭାଇଙ୍କ କଥା ମନେ ପଡ଼ିଯାଏ ଯେ ଆମେ ସମସ୍ତେ ଜାଣୁ ଯେ ଠାକୁର ସ୍ୱୟଂ ସମ୍ମିଳନୀରେ ବିରାଜମାନ କରନ୍ତି କାହିଁକି କେଜାଣି ଏଇ ମଞ୍ଚରେ ଲାଗୁଛି ଠାକୁରଙ୍କ ସାଙ୍ଗରେ ଆଜି ଯଦୁ ଭାଇ ଏଇ ସମ୍ମିଳନୀରେ ଅଛନ୍ତି ଆଉ ଏ ସମ୍ମିଳନୀର ଆନନ୍ଦ ନେଉଛନ୍ତି ଯେତେବେଳେ ପୁରୀରୁ ଠାକୁର ଆସିଲେ ସେତେବେଳେ ଯେମିତି ନର୍ମାଲ ଷ୍ଟାଇଲରେ ଆସନ୍ତି ସବୁବେଳେ ଗୋଟେ ଆସନ୍ତି ଟ୍ରାଡ଼ିସନାଲ ଷ୍ଟାଇଲରେ କିନ୍ତୁ ଏଥର ଫ୍ଲାଇଟ୍ରେ ଆସିଲେ ଟ୍ରେନ୍ରେ ଆସିଲେ ତାର ଅନୁଭୂତି ହାଇଦ୍ରାବାଦରେ ଟ୍ରେନ୍ 2 ଘଣ୍ଟା ଲେଟ୍ ହେଲା କିନ୍ତୁ ସେଠି ରୁମ୍ର ଆରେଞ୍ଜମେଣ୍ଟ କରୁଣାମୟ ତାଙ୍କର ଲୀଳା ବୁଝିବା ଆମ ନର୍ମାଲ ଲୋକଙ୍କ ପାଇଁ ଏତେ ସହଜ ନୁହଁ ତେଣୁ ବିଚିତ୍ରମୟ ତାଙ୍କ ଲୀଳା ତାଙ୍କ ପାଖରେ ସମର୍ପଣ ସହିତ ଆମର ଆଉ କୌଣସି ସମ୍ବଳ ନାହିଁ ଏଇଠି ମୁଁ ଟିକିଏ ମୋର ଅନୁଭୂତି କହିବି ମୋର ଗୋଟିଏ ବୋଲି ଝିଅ ଆଜି ତାକୁ 13.5 ବର୍ଷ 13 ବର୍ଷ ତଳେ ଯେତେବେଳେ ସିଏ ଜନ୍ମ ହେବାର ଥିଲା ସେଇଟା ଗୋଟେ ହାଇରିକ୍ସ ଡେଲିଭରି ଥିଲା ଆଉ ସିଏ ଠିକ୍ 7 ମାସରେ ପ୍ରିମେଚ୍ୟୁର ବେବି ହୋଇକି ଜନ୍ମ ହୋଇଥିଲା ତା'ର ବଡିର ସବୁ ଅର୍ଗାନ୍ ଡେଭଲପ୍ ହୋଇନଥିଲା ଲଙ୍ଗସ୍ ବି ଫର୍ମ କରିନଥିଲା ତ ଡକ୍ଟର କହିଥିଲେ ରିକ୍ସ ଅଛି ବୋଲି ତଥାପି ଠାକୁରଙ୍କୁ ଜଣାଇକି ଘରୁ ଗୋଟିଏ ସଂଘସେବକ ନେଇକି ଯାଇଥିଲି ମୁଁ ସେତେବେଳେ ଜାଣିନଥିଲି ଯେ ସଂଘସେବକର ସବୁ ଏଡ଼ିସନରେ ଠାକୁରଙ୍କ ବିଗ୍ରହ ନଥାଏ ବୋଲି ଓଟିକୁ ଡକା ହେଉଛି ତାରି ଭିତରେ ଟାଣି ଓଟାରିକି ମୁଁ ସବୁ ପୃଷ୍ଠା ଖୋଜି ଚାଲିଛି କିନ୍ତୁ ଠାକୁରଙ୍କ ବିଗ୍ରହ ପାଇନଥିଲି ସେଇଥିରେ ପ୍ରଣାମ କରିକି ମୁଁ ଓଟିକୁ ଚାଲିଯାଇଥିଲି ଓଟିରୁ ସେ ସେତେବେଳେ ଆଇସିୟୁକୁ ଗଲା ଆଉ ତା'ର ଭେଣ୍ଟିଲେଟର ଲାଗିଥିଲା ଠିକ୍ ତା'ର 11 ଦିନ ପରେ ଡକ୍ଟର ଯେତେବେଳେ ରାଉଣ୍ଡରେ ଆସନ୍ତି ଠିକ୍ ଆଜ୍ କେଉଁ ଇତନା ଉଦାସ ହଉ ତ ମୋ ଆଖିରୁ 2 ଟୋପା ଲୁଭ ଗଳିଯାଇଥିଲା କହିଲେ ଆରେ ଜିସ୍ କଣ୍ଡିସନ ମେ ବେବି ଥା ବହୁତ କ୍ରିଟିକାଲ ଥା ଇସ୍ ଟାଇମ୍ ପେ ମେରେ ହସ୍ପିଟାଲ ମେ ବଚେ 2.5 ସାଲ କେ ବାଦ ଘର ଲୋଟେ ହେଁ ୟେ ତୁମ ୟକିନ କରୋ କି ତୁମ 12 ଦିନ ମେ ଡେଲିଭରି ହୋକେ ଡିସଚାର୍ଜ କରୋଗେ ମେ ଡକ୍ଟର ହୁଁ ସାଇଣ୍ଟିଫିକ ସବ ଜିନିଷ ସବ ଚିଜକୁ ମେ ଲଜିକାଲି ଦେଖତି ହୁଁ ଲେକିନ କୁଛ ନା କୁଛ ତୁମ ଦୋନୋ କେ ପାସ୍ ଏକ ଅନସିନ୍ ପାୱାର କାମ କରତା ହେଁ ଯୋ କି ବଚିକୁ ଲେକେ ଘର ଯାଓଗେ ସେତେବେଳେ ମୁଁ ଠାକୁରଙ୍କୁ କହିଥିଲି ଠାକୁର ଇଏ ତୁମର 13 ବର୍ଷ ଭିତରେ ମୁଁ ବୋଧେ ସେଇ ଯେଉଁ ସମର୍ପଣ ଭାବଟା ଭୁଲିଗଲି କରୋନା ଭିତରେ ମୁଁ ତାକୁ ବହୁତ ଆଇସୋଲେଟ୍ କରିକି ରଖିଦେଲି ଯାହା ପାଇଁ ତା'ର ଗୋଡ଼ ଲିଟରେଟ୍ ସିଏ ଚାଲିପାରୁନଥିଲା ବହୁତ ଟେଷ୍ଟ ପରେ NCB ବ୍ରେନ୍ MRI ପରେ କିଛି ଜଣାପଡ଼ିଲାନି କିନ୍ତୁ 7 ଦିନର 10 ଦିନ ଭିତରେ ଫିଜିଓଥେରାପି ହେଲା ଆଉ ସେ ଚାଲିବାକୁ ଲାଗିଥିଲା ଆଜିର ଦିନରେ ବି ଏତିକି କହିବି ଯେହେତୁ ସିଏ ପ୍ରିମେଚ୍ୟୁର ତା'ର ଇଣ୍ଟରନାଲ ଅର୍ଗାନ୍ ଏବେ ବି ତା'ର ଟିକିଏ ଇଏ ହେଉଛି କିନ୍ତୁ ମୁଁ ଜାଣିନି 13 ବର୍ଷ ତଳେ ମୋର କମ୍ପ୍ଲେନ୍ ବକ୍ସ ଯେଉଁ ଠାକୁରଙ୍କ ପାଖରେ ଓଭରଫ୍ଲୋ ହୋଇଯାଉଥିଲା ପରିସ୍ଥିତିରେ ପଡ଼ିକି ପେସେନ୍ସ ଠାକୁର ମୁଁ ଜାଣିନି ଏବେ ବି ଅବଷ୍ଟାକଲ୍ସ ଆସୁଛି କିନ୍ତୁ କେଜାଣି କାହିଁକି ଏବେ ଗଲାବେଳେ ଖାଲି ପ୍ରଣାମ କରିକି ଯାଉଛି ଆଉ ବେଳେବେଳେ ଲାଗେ ଯେତେବେଳେ ଆମେ ଠାକୁରଙ୍କୁ କିଛି ମାଗୁ ମେ ବି ଆଠୁ କିଛି ବେଟର ଥିବ ଆମେ ତାଙ୍କୁ ସୀମିତ କରିଦେଉଛୁ ଆଉ ଗୋଟେ କଥାରେ ମୁଁ ବିଶ୍ୱାସ କରେ ପ୍ରାରବ୍ଧ କର୍ମ ସେଇଟା ଆମକୁ ଭୋଗ କରିବାକୁ ପଡ଼ିବ
ଅମ୍ବାନୀ ବି ଅଛି, ରାସ୍ତା ସାଇଡ଼୍ରେ ବି ଲୋକମାନେ ଶୋଉଛନ୍ତି। ତେଣୁ ଆମର ଯେଉଁ କର୍ମ ଆଉ ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ ଯେ ଗୋଟେ ଗୋଟେ ବେଳେବେଳେ ଆମର ଯେଉଁ ଇନଷ୍ଟାଣ୍ଟ କର୍ମ ସେଇଟା ବି ଇନଷ୍ଟାଣ୍ଟ କର୍ମଟା ଫ୍ୟୁଚର୍ରେ ଆମର ପ୍ରାରବ୍ଧ ମେ ବି ଏଇଟା ଗୁଡ୍ ଅର୍ ବ୍ୟାଡ଼ ଆମେ ଜାଣିପାରୁନା। ମେ ବି ଆମର ଭଲ ଜିନିଷଟା ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା କାହାକୁ ଖରାପ ଲାଗିପାରେ, ଆମେ ମାନେ ଜୋରେ କହିଦେଉ ରୁଡ୍ କରିଦେଉ ସେଇଟା ମାନେ ଓକେ, କିନ୍ତୁ ଆମ ଇଣ୍ଟର୍ନାଲ୍ ଅନ୍ତର୍ନିହିତ ମନ ଭିତରେ ଯେଉଁ ଜିନିଷଟା ସେଇଟା କାହା ପାଇଁ କୁଟିଳ ନ ହେଉ। ଠାକୁର ସେତିକି ମୋତେ ପେସେନ୍ସ ଦିଅନ୍ତୁ। ଆଜିର ଏଇ ପୁଣ୍ୟ ସମ୍ମିଳନୀରେ ପ୍ରବାସୀ ହିସାବରେ ମୁଁ ଗର୍ବିତ, କିନ୍ତୁ କେଉଁଠି ନା କେଉଁଠି ମୋର ଟିକିଏ ମନ ଦୁଃଖ ହେଉଛି ଯେ ମୋ ଶ୍ୱଶୁର ମୋ ସାଙ୍ଗରେ ଥାଆନ୍ତି। କାରଣ ଯେଉଁଠି ବି ମୋ ଶ୍ୱଶୁର ଥାଆନ୍ତି ଗୋଟେ ଗର୍ବ ଥାଏ, ସମ୍ମିଳନୀରେ ମୋର ବି ଥାଏ, ମୋ ପାଖରେ ଯେଉଁ ଭାଇମାନେ ଥାଆନ୍ତି ମୁଁ ଯେତେଥର ଯଦୁ ଭାଇଙ୍କୁ ପ୍ରଣାମ କରେ ଜୟଗୁରୁ କହେ ସେ ଟିକେ କହିଦିଅ ନା ଇଏ ପ୍ରମୋଦ ଭାଇଙ୍କର କେନ୍ଦ୍ରର ପ୍ରମୋଦ ଭାଇଙ୍କର ବହୁ, ବହୁତ ଆଶା ଥିଲା ପୁନରେ ସମ୍ମିଳନୀ ହେବ, ମୋ ଶାଶୁର ଗଲାପରେ ମୋ ପାଖରେ ମାସେ ରହିକି ଯିବେ। ଠାକୁରଙ୍କର କ'ଣ ଇଏ ମୁଁ ଜାଣିନି, କିନ୍ତୁ ଏଇ ସମୟ ବହୁତ କମ୍, ଏଇଠି ମୋର ଶେଷ କରିବି ମୋର ବକ୍ତବ୍ୟ, ସେଇ ଯଦୁ ଭାଇଙ୍କ ପାଖରେ ହିଁ ଶେଷ କରିବି। ସବୁବେଳେ ତାଙ୍କର ଯେଉଁ ହସ ହସ ମୁଖ, ଏଇ ବୟସରେ ବି ସେ ସବୁବେଳେ ଯେତେବେଳେ ବି ଦେଖାନ୍ତି ଜୟଗୁରୁ କଲେ, ତାଙ୍କର ପୁନରେ ଉତ୍ସବ ଥାଉ ସମ୍ମିଳନୀରେ, ଗୋଟିଏ କଥା ଶ୍ୱଶୁରଙ୍କଠୁ ବି ଶିଖିଛି ବହୁତ ମେଳା, ବି ଯଦୁ ଭାଇଙ୍କଠୁ ବି ଶିଖିଛି ସବୁବେଳେ, ଆରେ ତମେମାନେ ଆସିବନି ଆମେ ଏକା ଲୋକ, ଆମର ଲୋକବଳ ଆମେ କେମିତି କରିବା। ସବୁବେଳେ ସମ୍ମିଳନୀ ପାଇଁ ବି ଶୁଣିଛି, ତାଙ୍କର ଉତ୍ସବ ପାଇଁ ବି ଶୁଣିଛି। ତେଣୁ ଠାକୁରଙ୍କ ପାଖରେ ଟିକିଏ ଏଇଠୁ ଆମେ ଗଲାବେଳେ ଗୋଟେ ପ୍ରତିଜ୍ଞା ନେଇକି ଯିବା, ଫ୍ୟାମିଲିରେ ହେଉ, ସଂଘରେ ହେଉ, ଆଶ୍ରମରେ ହେଉ, କଲିକମାନଙ୍କ ସାଙ୍ଗରେ ହେଉ, ସମସ୍ତଙ୍କୁ ନେଇକି ଆମେ କେମିତି ଏକା ସାଙ୍ଗରେ ଚଳିବା, ଏକ ମନ ଏକ, ସେତିକି ଜୟଗୁରୁ। ମୋର କହିବାରେ ଯଦି ତ୍ରୁଟି ହେଇଥାଏ ମୋ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ଅନ୍ୟ ମାଆଙ୍କ ଭଳିଆ ମୁଁ କାନ୍ଦିକି କହିପାରେନି, ଦୟାକରି ନିଜ ପୁରା ସମ୍ପୂର୍ଣ୍ଣ ପ୍ରାର୍ଥନା ଗୀତ କରିବେନି, ଦୁଇ ପଦ ବୋଲିଦେଇ ସାରିବେ, ପ୍ରଥମ ପଦ ବୋଲିଦେ ଘୋଷାରେ ଦୁଇ ପଦ ବୋଲିକି ଇଏ କରିବା। ଜୀବନ
प्रियम्बदा होता माँ मुंबई संघ भाव विनिमय करेंगे महिला संघर अधिवेशन चलती आज्ञा महिला संघर अधिवेशन चलती मुझे माँ मानी आपन को निमंत्रण कल आपठी बसिले ये पारिपार्श्विक अवस्था बहुत भल कुनाई टी एपट को आसवे कुनाई टी एपट को आस जय गुरु संक्षेप माँ करिवे परम आराध्य परम कारुणिक परम प्रेममय श्री ठाकुर महाराज आपणक श्रीचरण से बारंबार प्रणाम उपस्थित समस्त भक्त समाज को मोर जय गुरु प्रणाम आज पुणे ठारे जो भक्त सम्मेलन जो महान यज्ञ आयोजन होतीपाई सेवार सुजोग मिलती आपणक श्रीचरण से कृतज्ञता एवं यार जी उद्योक्ता जमी माँ कहीगले प्रथम भाभी ये जदु भाई निकट में कृतज्ञता एवं समस्त कर्मकर्ता निकट में कृतज्ञता बहु कष्ट स्वीकार करके जो भक्त मैंने श्री ठाकुर को आनंद देवाई ये उपस्थित होती समस्त कल्याण श्री ठाकुर पाखे प्रार्थना तेज भाव विनिमय प्रसंग को आसिले जमी महाराज कहते कि प्रकृत भाव कौटा से जाए आम पाखे आसीनी संसार हूँ अभावर संसार ये श्री ठाकुर सब हृदय न पाइबार अभावटा ही विद्यमान तेणु तेज श्री ठाकुर कृपार संघ मध्यम कि पर मध्यम जो कत शिक्षा आम पाइच जोटा कि आमको जीवन रठिन समस्या उद्धार करने सामना करने शक्ति से विषय किसी कह पूर्व माँ जमी कहीगले प्रारब्ध भोग विषय प्रारब्ध ठाकुर केमी कह कौ प्रकार भोग करती सी तो लीलामय सी जानते किए केमी कह प्रारब्ध भोग कर तेज पिलादीन बेगुनिया संघरे गोटे जोटे प्रथम मो मन छाप पकईला गोटे जिनस जोटा कि तृतीय श्रेणी पढ़ला बेले सभापति भाई को शुणी कि ठाकुर किसी मागबनी कारण सी करुणार दाता सी तुम्हें जहाँ भी तुम्हारे मंगलमय सी से जिनसा देदेवे से मन भितर थी ठाकुर किसी मागबी द्वितीय जितेबाला चतुर्थ पढ़ू थी नना बारिपदा आक्सीडेट जितेबाला सी आघात प्राप्त है सब बेले गोटे कथा कहते कौ जन्म कहार कौन कर जन्म यहाँ भोग करुच्ची तेणु सब जिन कर्म द्वारा जे होटा भी से मन भितर गोटे चाप रही जाता द्वितीय तृतीय समस्त भितर आत्मा अच्छा यहीटा भी गोटे पिलादिन मन भितर अंकित रहा समस्त भितर छोट पिंपुड़ी ठूँ आरंभ कर हाथी पर्यटन समस्त भितर से ही परमात्मा सत्ता अच्छा तेबे जेतेबेले विवाह होई कि बॉम्बे आसली मुंबई आसली मुंबई संघरे जोग देली सेतेबेले ये सब जिनस गुड़ा धीरे धीरे सब भितर को पशिला अनुशीलन करने को चेष्टा कलु जेतेबेले गृहस्थ धर्मटा आगे को बढ़ावाई चेष्टा कलु सेतेबेले बहुत गात प्रतिघात आसला और बाहाघर बहुत वर्ष जाए किसी संतान सेमती संभव नाला तेणु जहाँ भी हुए ठाकुर मंगलमय इच्छा भाविक आम रही जाऊ मत बहुत जन कहते ठाकुर को मागे ठाकुर आदर्श भावधार प्रचार पर गोटे आदर्श सतान टे दरकार
तो सेतेबेले मु ठाकुरंकर से चिट्ठीटा मोर मन पड़े सेटा पढ़ी ठाकुर कहते कर्मर सामंजस्य नथिले का सहित कई जोग हो पारती ना मु चाहिले तुम्हें सतान टे पारि कि चाहे तू मोर मोर शिष्य मानकर कहते अमंगल हो तापर मुझे बोझ लदिदे चाहे तो सीटा भाविक सब सबकि ठाकुर मंगलमय दान ए भाविक सब ठाकुर सेवे निरत रहू कि दस वर्ष पर ठाकुर कौन इच्छा थी कौन अदृष्ट था सतान टे आसला आसला मैंने जिते बड़े चारिमास गर्भरी थी से जान ली कि आनोमाली स्कैन जना पड़ा तार हार्ट हार्ट आबनर्माल अच्छी जिते डॉक्टर पाखे टू डी इको गलु डॉक्टर सीधे सीधे तार कॉम्प्लिकेशन कहीकि आमको कहीदे तुम्हें प्रेगनेंसी टर्मिनेट कर दि ये छुआ जदि संसार को आसब तेज तुम बर्डन सोसाइटी बर्डन सब बर्डन हम तेणु भाई घर भाई कहले ना तो धैर्य रख अन्य डॉक्टर सहित परामर्श कर बाकी ओडिशा रे जो डॉक्टर से ओडिशा रे थाऊ ओडिशा रे जो डॉक्टर मैंने थे समस्ते से गोटे कथा कहते कि तुम्हें टर्मिनेट कर दि ये सतान को लेकिन तुमको बहुत कष्ट हे से आम सीना भाई को फोन करूँ भाई सभापति था भाई इमती सिचुएसन कौन करू भाई गोटे कथा कहले माँ मन रख तुम दिया उपहार प्राणठ बलिया दर तेणु जोटा मन मन भाभी किमी जीव हत्या करूँ ये तो आम संस्कार विरुद्ध भाई को कथा शुणला पर भाई कहले चरणवृत सब पान कर आकुर जी अच्छा यहाँ सब तुम मन रखि था तो से तीनटा जिनस को पथेय करके मुझे मन मन भाविल कि जदि से ठाकुर जदि से किसी दिन संसार को आसी तेज सात्विक भाव ही बढ़ू तापर मु रेगुलरली केवल नाम निए स्वाध्याय कै गीता भागवत पढ़े और सात्विक आहार ही कै जो फल सात्विक भावपर्ण होती दुनिया को आसू तो एमती कि भाई बहुत अल्टरनेट खोजिले डॉक्टर को तापर मुझे बुझाए सी ता कर्मफल भोग मो कर्मफल भोगी मत आउ गोटे एमती खराब कम करके आउ पुणी कर्म सृष्टि करार ना तेणु किसी ऑप्शन जदि अच्छा आप ऑप्शन दिंतु तो एमती से कहले कि तुम्हें देख जदि कौटी कार्डियक पेडियक पेडियाट्रिक कार्डियोलोजिस्ट अच्छा कंटाक्ट कर जी यार सल्यूशन मैंने किसी दे पारे तो जानलु कि बॉम्बे रे अंबानी हॉस्पिटल रे ही भल कार्डियोलॉजिस्ट अच्छा सहित कनसल्ट करने घर समस्त निष्पत्ति से पर्यटन आम घर क्या कही न था आम दिजे समस्त सामने आम नर्माल था केवल आम दिज ही जहाँ डिसीजन नौ कि एमती कौन करार अच्छी तापर मुंबई आसिकी जिते बड़े डॉक्टर सहित कनसल्ट डॉक्टर कहले कि डेलीवरी जाए किसी असुविधा ना डेलीवरी पर ही तार कॉम्प्लिकेशन स्टार्ट हे से तार ऑपरेशन करा पड़ो से टाइम मन एत कष्ट हुए ठाकुर जो सतान टे दुनिया को आसी धर पृष्ठ को पहुँचनी ताबी आम प्री प्लांड ऑपरेशन कर सारे जहाँ आपण इच्छा से ही हो तो यह कहीं अपेक्षा कलु जितेबाला सतान टी है झीटे जन्म है जन्म होबार दस दिन जाए किसी कॉम्प्लिकेशन नाला एनआईसीयू रे रही ऑब्जर्वेशन सेतेबाला आम भाबू मु भाबे बोधे ठाकुर किसी मिराकल है सब ठाकुर जनुए भाई कहते तुम तो फिडिंग करुच प्रति मोमेंट प्रति ड्रप्रे ठाकुर नाम नितर को नामामृत जाऊ था तापर ठाकुर ही बुझे तो यही भाव में दस दिन गला हठात तार ऑक्सीजन लेवल ड्रॉप होगा तो डॉक्टर कहले भी इमीडिएट ऑपरेशन कराया पड़ो जोड़े प्लान पाखे थी प्रथम थी स्टेंट लगे द्वितीयटा ओपन हार्ट सर्जरी तो ये छोट छुआर बिना एसी रे ऑपरेशन करेंगे आउ प्लान एटा फेल हो गला तेणु प्लान बी को सेने गले आठ घंटा तार ओपन हार्ट सर्जरी चलला से केवल नाम ही आम फतेह केवल ठाकुर जनदेव ठाकुर आपण ही जहाँ करेंगे साहस आपण ही आमर आज कि ना कौन आपण अदृष्ट आमर कौन अच्छे आपण इच्छा कौन से आपण ही जानते तो एमती ऑपरेशन पर आहरी पंदर दिन हॉस्पिटल रहिलु तापर से धीरे धीरे रिकवर कला ताको घर को लेकिन आसलु से पर्यंत भी अदृष्ट कौन किसी जाना ना तापर जिते बड़े घर को आसलु आसवर कोड़े दिन पर भाई था क्लास पूजा ओडिशा रे मो पाखे शशुर था मो खुड़ी शाशु था हठात संध्या बेले एमती धरला बेलू सी मो हाथ में मोड़ी गला तो किसी बुझेलानी कौन है किसी रिएक्ट कलानी सांगे सांगे विश्राम कक्ष ठाकुर को देखे देखे आम सांगर रवि को फोन कले भाई आणिक आसे ओला सांगे सांगे हॉस्पिटल नहीं गलु हॉस्पिटल डॉक्टर देखिए कहले आउ लाइफ ना तेणु से केवल ठाकुर ना तो ठाकुर धर्ज दि केमी ये परिस्थिति को सामना करी भाई भी नहांतीपर आम गुरु भाई माँ मैंने समस्त पलि आसिले तार अंतिम संस्कार कले
ତ ମୋ ମନରେ ସବୁବେଳେ ଠାକୁରଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଠାକୁର ଏ କର୍ମର ସାମଞ୍ଜସ୍ୟ କ'ଣ ତା ସହିତ ଥିଲା? ସେ କ'ଣ ପାଇଁ ମୋ ପାଖକୁ ଆସିଲା? ରାସ୍ତା କଡ଼ରେ ତ ଏତେ ଛୁଆ ଜନ୍ମ ହେଉଛନ୍ତି, ଚାଲି ଯାଉଛନ୍ତି, ତା'ର ତ ପ୍ରାରବ୍ଧ ତ ସେମିତି କଟେଇ ଦେଇପାରିଥାନ୍ତ। ମୋ ପାଖକୁ କାହିଁ ଆସିଲା? ସାତ୍ତ୍ୱିକ ଭାବରେ କାହିଁ ବଢ଼ିଲା? ତା'ର କ'ଣ ଅନ୍ତିମ ଗତି ହେଲା କିଛି ତା ଠାକୁର କୁହ। ବହୁତ ବ୍ୟାକୁଳ ଭାବରେ ଠାକୁରଙ୍କୁ ଜଣା। କିଛି ମାସ ପରେ ହଠାତ୍ ଦିନେ ସ୍ୱପ୍ନ ଅନୁଭୂତି ପାଇଲି। ମୋ ପାଖରେ ଗୋଟେ ଛୋଟ ଛୁଆଟିଏ ଅଛି, ସେ ଗୋଟେ ଚିତ୍ର ମୋତେ ଦେଉଛି। ସେ ଚିତ୍ରଟା କ'ଣ ମୁଁ ବୁଝିପାରୁନି, ସମସ୍ତଙ୍କୁ ପଚାରୁଛି ଚିତ୍ରଟା କ'ଣ, କିଏ କହିପାରିବେ? କେହି କହିପାରୁନାହାନ୍ତି। ଶେଷରେ ମୁଁ ରିଅଲାଇଜ୍ କଲି କି ଏଇଟା ହେଉଛି ଅଷ୍ଟସଖୀଙ୍କର ଚିତ୍ର, ମଝିରେ ରାଧାକ୍ରିଷ୍ଣ ଅଛନ୍ତି। ତ ମୁଁ ତାକୁ ପଚାରୁଛି, ତୁ କିଏ, ତୁ କେଉଁଠୁ ଆସିଛୁ? ତ ସିଏ ଜଣେ ସଖୀଙ୍କ ପାଖରେ ଏମିତି ରାଉଣ୍ଡ ବୁଲାଉଛି, କଥା କହିପାରୁନଥାଏ ଛୋଟ ଛୁଆଟିଏ। ମୁଁ ତାକୁ ପୁଣି ପଚାରୁ, ଠାକୁରଙ୍କୁ ତୁ କେଉଁଠି ଦେଖୁଛୁ? ସିଏ ଏମିତି କୃଷ୍ଣଙ୍କ ଚାରିପଟେ ରାଉଣ୍ଡ ବୁଲାଉଥାଏ। ତ ଏତିକି ଅନୁଭୂତି ପାଇଲା ପରେ ମୁଁ ଭାବିଲି କି ସେହି ନିତ୍ୟ ପୁରୁଷଙ୍କ ନିତ୍ୟ ସହଚରୀ ଭାବରେ ସିଏ ଲୀନ ହେଇଛି, ତେଣୁ ଠାକୁର ସିଏ ତ ତା'ର ଗତି ପାଇଲା। ଏବେ ଆମେ ଯେମିତି ଆମର ସ୍ୱରୂପ ପାଇପାରିବୁ, ଆପଣଙ୍କ ପ୍ରତି ଆମର ଯେମିତି ବିଶ୍ୱାସ ଅଟଳ ରହିପାରିବ, ଆଉ ଆପଣଙ୍କ କର୍ମରେ ଏଇ ତନ ମନ ଧନ ଯେମିତି ଉତ୍ସର୍ଗୀକୃତ ହେବ, ସେଇ ଆଶୀର୍ବାଦ ଆପଣ କରନ୍ତୁ। ପରିଶେଷରେ ସମସ୍ତ ଭକ୍ତ ସମାଜର କଲ୍ୟାଣ ଓ ଆଧ୍ୟାତ୍ମିକ ଉନ୍ନତି ଆଶା କରି ଭାବ ବିନିମୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ। ଶକୁନ୍ତଳା ସାହାଣୀ ମା ପୁନେ ମହିଳା ସଂଘ ମା ଅଛନ୍ତି? ଏଠି ଅଛନ୍ତି ମା ଶକୁନ୍ତଳା ସାହାଣୀ ମା ଆସୁଛନ୍ତି। ଯଦି ଅଛନ୍ତି ଟିକେ ଶୀଘ୍ର ଆସିବେ। ପାଞ୍ଚ ମିନିଟରେ କହିବେ। ଆରାଧ୍ୟ ଠାକୁର ମହାରାଜ, ସନ୍ନ୍ୟାସୀ ବନ୍ଧୁ, ଭକ୍ତ ଓ ଭାଇ ମା ମାନେ, ଜୟ ଗୁରୁ, ପ୍ରଣାମ। ପ୍ରଥମେ ମୋର ଅନୁଭୂତି କହିବା ପୂର୍ବରୁ ଠାକୁରଙ୍କୁ କେମିତି ଜାଣିଲି ମୁଁ ବୋଧେ କହିବି। ଠାକୁରଙ୍କୁ ଜାଣିନଥିଲି ବାପ ଘରେ, ଶାଶୁ ଘରେ ଆସି ଠାକୁରଙ୍କୁ ଯେତେବେଳେ ଦେଖିଲି, ପ୍ରଥମେ ଦେଖିଲି ଠାକୁର ହସୁଛନ୍ତି। ବାପ ଘରୁ ଯେତେବେଳେ ଆସିଥିଲି ସେତେବେଳେ ମନରେ ଭୟ ଥିଲା, ଶାଶୁଘର କ'ଣ, କେମିତି କେମିତି କ'ଣ ଚଳିବି। ଯେତେବେଳେ ଆସିକି ଶାଶୁଘରେ ଠାକୁରଙ୍କୁ ଦେଖିଲି, ଠାକୁର ହସୁଛନ୍ତି, ସେତେବେଳେ ମୋର ଅନୁଭବ ହେଲା ଯେ ମୋର ମାନେ ଦୁଃଖ କଷ୍ଟ କିଛି ଶୁଣିବା ପାଇଁ ଜଣେ କେହି ଅଛନ୍ତି ଏଠି। ସେହିଦିନଠୁ ମୋର ଠାକୁରଙ୍କୁ ବାପା ମାଆ ଭାଇ ବନ୍ଧୁ ସବୁ ଭାବିଲି, ଭଲ ମନ୍ଦ ଦୁଃଖ ସୁଖ ସବୁ ଜଣେ। ଦୁଃଖର ସୁଖ ସଂସାର ଚାଲିଥାଏ। 2019 ମୋ ଜୀବନର ବହୁତ ବଡ଼ ଝଡ଼ରେ ମୁଁ ସାମ୍ନା କଲି। 3.5 ବର୍ଷରେ ପୁଅ, ତା ଦେହ ବହୁତ ଖରାପ ହେଉଥାଏ, ସବୁବେଳେ ବାନ୍ତି ବାନ୍ତି, ଯାହା ଯେତେ କାହିଁ ବାନ୍ତି କରେ। ମୋ ଠାକୁରଙ୍କୁ ଦିନେ କହିଲି, ମୁଁ ଠାକୁର ଭାଇ ବାନ୍ତି କ'ଣ ପାଇଁ କରୁଛି? ଏମିତି ଡକ୍ଟର ପାଖକୁ ଯାଏ, ଡକ୍ଟର ପାଖ ଯାଏ, ଡକ୍ଟର ଖାଲି ବାନ୍ତି ଔଷଧ ଦିଅନ୍ତି, ମୁଁ ଆଣିକି ଫେରେ 8 ଦିନ ପରେ ଟିକିଏ କମିଯାଏ, ତ ଫେରେ ବାନ୍ତି ଷ୍ଟାର୍ଟ ହୁଏ। ଏଇଭଳିଆ ବର୍ଷେ ଗଲା ପଳେଇ, ତା'ପରେ 2019 ଜୁନ୍ ମାସରେ ତା ଦେହ ଟିକିଏ ଅଧିକା ଖରାପ ହେଲା। ତା'ପରେ ମୁଁ ମନେ ମନେ ଭାବିକି ନା, ମୋ ଠାକୁର ଦେହଟା ଏତେ ଖରାପ ହେଉଛି, ବାନ୍ତି କରୁଛି, ମୁଁ କିଛି କହୁନାହାନ୍ତିନି, ଏମିତି ହେଉଛି। 2019 ଜୁନ୍ ମାସ ଗଲା, ଜୁଲାଇ 9 ତାରିଖରେ ମାନେ ଅଧିକା ବାନ୍ତି ଯେତେବେଳେ ଗଲା, ମୁଁ ସଂଘକୁ ଯାଇଥାଏ, ସଂଘ ପୂଜା ଥାଏ, ମହିଳା ପୂଜା ସଂଘକୁ ଯାଇଥାଏ। ମୋତେ ଭାରି କଷ୍ଟ ହେଲା, ଠାକୁରଙ୍କୁ ନେଇ କହିଲି, ଠାକୁର ମୋ ଦେହ ଖରାପ ହେଉଛି, ତମେ କ'ଣ କିଛି ଜାଣିପାରୁନା? ମୋତେ ଜଣାପଡ଼ୁଛି ତା ଦେହ ଖରାପ ହେଉଛି ବୋଲିକି, ତମେ ଚୁପଚାପ କାହିଁକି ବସିଛ ଠାକୁର ବାପା, କିଛି ତ କର। ତା'ପରେ ଘରକୁ ଆସିଲି, ସଂଘରେ ଜଣେ ଘରକୁ ଆସିଲି, ଘରେ ସନ୍ଧ୍ୟା ପୂଜା କଲି। ସନ୍ଧ୍ୟା ପୂଜା ସାରିବା ପରେ ଏମିତି ମୋତେ ଅନୁଭବ ହେଲା ଯେ ଠାକୁର କହୁଛନ୍ତି ତାକୁ ଜଲ୍ଦି ହସ୍ପିଟାଲ ନେଇକି ଯା। ମୋତେ ଟୋଟାଲ ଘରେ ରଖିଦେଲେ ନା, ଖାଲି ଏପଟ ସେପଟେ ହେଲି। ଭାଇଙ୍କୁ ଆସି କହିଲି, ମୁଁ କହିଲି ମୋତେ ହସ୍ପିଟାଲରେ ପୁଅକୁ ନେବୁ ନା, ମୁଁ କାଲି ଏକୁଟିଆ ନେଇକି ଯିବି। ଭାଇ କହିଲେ, ହଁ ନେଇକି ଯିବା, କାଲି ଆଜି ରାତି ବହୁ କାଲି ନେଇକି ଯିବା ହସ୍ପିଟାଲ। ତ ନେଇକି ନା ଗଲୁ, ଡକ୍ଟର ଯେତେବେଳେ ତାକୁ ଦେଖିଲେ କହିଲେ ସୋନୋଗ୍ରାଫ କରିବା ପାଇଁ, ବ୍ଲଡ଼ ଟେଷ୍ଟ ସୋନୋଗ୍ରାଫ କରିବା ପାଇଁ। ମୋର ସେଇଠୁ ଡାଉଟ୍ ହେଇଥିଲା, ଡକ୍ଟରଙ୍କୁ କହିଥିଲି ମୁଁ ତା'ର ହେଇଛେ କ'ଣ,
କିଛି ତ ହେଇଛି ବୋଲି ତ ସୋନୋଗ୍ରାଫି ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ କହୁଛନ୍ତି। ସେତେବେଳେ ଡକ୍ଟର କହିଲା, ଡକ୍ଟର କହିଥିଲେ ଯେ ଆମର ଡାଉଟ୍ ହେଉଛି ଯେ ତା ଲିଭର୍ ଫୁଲି ଯାଇଛି ବୋଲିକି। ନେଇକି ଆସିଲୁ, ଆସିକିନା ସ୍କୁଲରେ ତାକୁ ଛାଡ଼ିଲି, ସ୍କୁଲରେ ଛାଡ଼ି ଘରେ ଆସି ପ୍ରଣାମ କରି ଠାକୁରଙ୍କୁ କହିଲି। ଠାକୁରଙ୍କୁ କହିକିନା ତାର ସନ୍ଧ୍ୟାବେଳକୁ ସୋନୋଗ୍ରାଫି କରିବା ପାଇଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇକିନା ଗଲୁ। ବ୍ଲଡ଼ ଦେଲୁ, ସୋନୋଗ୍ରାଫି କଲୁ, ରିପୋର୍ଟ ଆସିଲା, ବ୍ଲଡ଼ ଦେଇକିନା ଆସିଲୁ। ତା'ପରଦିନ ରିପୋର୍ଟ ଦେବେ, ତା'ପରଦିନ ସନ୍ଧ୍ୟା ପୂଜା ମୁଁ କରିଥାଏ। ଭାଇଙ୍କୁ କହିଲି ମୁଁ ରିପୋର୍ଟ ଆଣିବାକୁ ଯାଉ। ରିପୋର୍ଟ ଭାଇ ଗଲେ, ତା ପୂର୍ବରୁ ତା ଦେହରେ ସବୁ କଳା କଳା ଦାଗ ହେଇଯାଉଥାଏ। ମୁଁ ଭାଇଙ୍କୁ ଡାକିକି ବାଲକୋନିରେ ମୁଁ ଠିଆ ହେଇଛି, ଭାଇ ତଳେ ଯାଉଛନ୍ତି। ମୁଁ କହିନି କହିବ ଡକ୍ଟରଙ୍କୁ ତାର କଳା କଳା ଦାଗ କ'ଣ ପାଇଁ ହେଉଛି। ଭାଇ କହିଲେ ହଉ, ମୁଁ ପୂଜା ସାରିକି ପୁଅକୁ ଧରି ବସିଥାଏ। ଭାଇ ଫୋନ୍ ହସ୍ପିଟାଲରେ ଭାଇ ଫୋନ୍ କଲେ, କହିଲେ ତୁମେ କପଡ଼ା ପତ୍ର ପ୍ୟାକ୍ କର, ପୁଅକୁ ଆଡ଼ମିଟ୍ କରିବା। ମୁଁ ସେଠି ପ୍ରଶ୍ନ କରୁନଥାଏ ପୁଅକୁ କ'ଣ ପାଇଁ ଆଡ଼ମିଟ୍ କରିବା, ମୁଁ ଖାଲି କହୁଥାଏ ହସ୍ପିଟାଲ କେମିତି ନେଇକିନା ସେ କେମିତି ଭଲ ହେଉ ବୋଲିକି, କିଛି କହୁନଥାଏ। ତା'ପରେ ଆଡ଼ମିଟ୍ କଲି, ଘର ଲୋକ ଆମର ସବୁ ଏଠି ଅଛନ୍ତି, ଘର ଲୋକଙ୍କୁ ଡାକିଲୁ, ଘର ଲୋକ ଆସିଲେ, ମୋ ଝିଅଟିଏ ଦେଲା, ଝିଅକୁ ନେଇ ତାଙ୍କ ପାଖରେ ରଖିଲେ। ପୁଣ୍ୟ ସଂଘର ସମ୍ପାଦକ ମୋ ଦେହରେ ଆସି ଆଉ ଜଣେ ଡକ୍ଟର ପାଖକୁ ନେଇକିନା କହିଲେ, ଚାଲେ ସେ ଡକ୍ଟର ଯଦି କହିଛନ୍ତି ଆଉ ସେ ରିପୋର୍ଟ ନେଇକି ଦେଖାଇବା, ଆଉ ଗୋଟେ ଡକ୍ଟରଙ୍କୁ ଦେଖାଇବା। ଡକ୍ଟର ପାଖକୁ ନେଲୁ, ସେ ଡକ୍ଟର ସେଠି କହିଥିଲା, ଘର ଲୋକଙ୍କୁ କହିଥିଲା ରିପୋର୍ଟ ମାନେ ରୋଗଟା କ'ଣ ହେଇଛି ବୋଲିକି କହିଥିଲେ। ସେ ଡକ୍ଟର କହିଲେ ଜୁପିଟର ହସ୍ପିଟାଲକୁ ନେଇଯାଉ, ଜୁପିଟର ହସ୍ପିଟାଲ ତୁମ ଘର ପାଖକୁ ପାଖ ହେବ, ସେଇଠି ମୁଁ ବି ଦେଖିବା, କମଳେଶ ବୋଲି ଡକ୍ଟର ଅଛନ୍ତି ତାଙ୍କୁ ନେଇକି ତୁମେ ଦେଖାଇବ, ସେ କହିବ। ମୋତେ ଏମାନେ କେହି କିଛି ଯେତେବେଳେ ନ କହିଲେ ମୋ ମନରେ ଦୁଃଖ ହେଉଥାଏ। ପୁଅକୁ ନେଇକି ଜୁପିଟର ହସ୍ପିଟାଲକୁ ଗଲୁ, ଜୁପିଟର ହସ୍ପିଟାଲରେ ଡକ୍ଟର ସାଙ୍ଗରେ ଘର ଲୋକ ଯେତେବେଳେ କଥା ହେଉଥିଲେ, ମୁଁ କହିଲି ଏମାନେ ମୋତେ କିଛି କହିବେ ନା, ଯେହେତୁ ମୁଁ ମା ମୋତେ କିଛି କହିବେ ନା। ସେ ଯେତେବେଳେ ଘର ଲୋକ କଥା ହେଉଥିଲେ ମୁଁ ସେ ଠିଆ ହେଇଗଲି, ଠିଆ ହେଇକି ମୁଁ ଯେତେବେଳେ ଯେତେବେଳେ ଠିଆ ହେଇଛି ସେ ସେତେବେଳେ କହିଲେ ବ୍ଲଡ଼ କ୍ୟାନ୍ସର ବୋଲିକି। ମୁଁ ସେତେବେଳେ କ'ଣ କିଛି ନବା ପାଇଁ ଖାଲି ଠାକୁରଙ୍କୁ ଡାକିଲି, ଠାକୁର ମୋତେ ତୁମେ ସେ ଠିଆ କର, ମୋର ଯଦି ଏଠି କ'ଣ ହେବ ଭାଇ ଭାଙ୍ଗି ପଡ଼ିବେ, ପୁଅକୁ ସମ୍ଭାଳିବେ ନା ମୋତେ ସମ୍ଭାଳିବେ, ଏଠି ଠାକୁର ଏତେ ବଡ଼ ଦୁଃଖ ଦେଲ, ମୋର ଧୈର୍ଯ୍ୟ ନାହିଁ ସହିବାର, ଠାକୁର ମୋତେ ସାହସ ଶକ୍ତି ଦିଅ ଏଠି। ସେଠି ସବୁ ଠାକୁର ଆମେ ତ କିଛି ତ ମାନେ ତା ତ ଏତେ ବଡ଼ ରୋଗ ଦେଲେ, ଠାକୁର ଯେମିତି ସବୁ ବ୍ୟବସ୍ଥା କରିକି ରଖିଦେଲେ, ବ୍ୟବସ୍ଥା କରିକି ସବୁ ରଖିଦେଇଥିଲେ। ଆମର ଜେନେରାଲ ୱାର୍ଡ଼ ହେଲା 14 ଟଙ୍କା, ଏମିତି ଠାକୁର କରିଥିଲେ ଜେନେରାଲ ୱାର୍ଡ଼ ଓମ ରହିପାରିନଥାନ୍ତା, ସେଥିପାଇଁ ଜେନେରାଲ ୱାର୍ଡ଼ରେ ବେଡ଼ ନଥାଏ, ପର୍ସନାଲ ବେଡ଼ ଦେଲେ, ଯେଉଁ 3000 ଟଙ୍କା ବେଡ଼ ଦେଲେ ସେ 14 ଟଙ୍କା ନେଲେ, 3000 ଟଙ୍କା ନେଲେ ନା। ସବୁ ବ୍ୟବସ୍ଥା ଠାକୁର କରିଦେଲେ, ତା ଖାଇବା ପିଇବା ବ୍ୟବସ୍ଥାକୁ ସବୁ ବ୍ୟବସ୍ଥା ଠାକୁର କରିଦେଇଥିଲେ। ତା'ପରେ ସେ ଡକ୍ଟର କହିଲେ ବୋନ୍ ମ୍ୟାରୋ ହେବ, ବୋନ୍ ମ୍ୟାରୋ ହେଲା ପରେ ମାନେ ରୋଗଟା କେଉଁ ଷ୍ଟେଜ୍ରେ ଅଛି ଜଣାପଡ଼ିବ ବୋଲିକି ଏକାଦଶୀ ଥାଇ ବୋନ୍ ମାରେ ହେଲା। ଆୟୁଷ ବି ଠିକ୍ କଲେ, ଓଟିକି ନେଲାବେଳେ କହିଲେ ଆୟୁଷ ଠିକ୍ କର, ଛୋଟ ପିଲାଟା ଯେହେତୁ 3.5 ବର୍ଷର ଛୁଆ ତାକୁ ଆୟୁଷରେ ରଖିବା ପାଇଁ ପଡ଼ିବ। ଠାକୁରଙ୍କର ଏତେ ମାନେ ତାକୁ ଶକ୍ତି ଦେଇକି ଦୁନିଆକୁ ଆଣିଛନ୍ତି। ସେ ଯେତେବେଳେ ବୋନ୍ ମାରେ ହେଇସାରିଲା, ସେ ଡକ୍ଟର ଆଉ ଓଡ଼ିଆ ସିଷ୍ଟର ସେଠି ଜଣେ ଥାଆନ୍ତି, ସେ ତାଙ୍କୁ ଡାକି କହିଲେ ମୋତେ ମୋବାଇଲ ଦିଅ, ମୁଁ ଖେଳିବି, ମୁଁ ଗେମ୍ ଦେଖି ମୋତେ ମୋବାଇଲ ଦିଅ। ମୋତେ ସେ ଓଡ଼ିଆ ସିଷ୍ଟର ଡାକିଲେ, କହିଲେ ଦିଦି ଓମର ବହୁତ ସାହସ, ତାକୁ ଆୟୁଷରୁ କ'ଣ ରଖିବୁ, ତୁମେ ତୁମ ନର୍ମାଲ ବେଡ଼କୁ ନେଇଯାଉ। ନର୍ମାଲ ବେଡ଼କୁ ଆଣିଲୁ, 72 ଘଣ୍ଟାରେ ରିପୋର୍ଟରେ ଆସିବ ଯେ କେଉଁ ଷ୍ଟେଜ୍ରେ ଅଛି ବୋଲିକି। 72 ଘଣ୍ଟା ହେଲା, ଡକ୍ଟର ଆସି କହିଲେ ପ୍ରଥମ ଷ୍ଟେଜ୍ରେ ଅଛି ବ୍ଲଡ଼ କ୍ୟାନ୍ସର। ସେଇଥିରେ ଡକ୍ଟର ଯେଉଁମାନେ ରେଗୁଲେସନ୍ କହିଲେ, 6 ମାସ କାଳ କାହା ସାଙ୍ଗରେ ମିଶିବ ନା, ବାହାର ଜିନିଷ କିଛି ଖାଇବ ନା, ସ୍କୁଲ କେଉଁଠି ଯିବ ନା, ଖେଳିବ ନା, କିଛି ନା, ଠାକୁର ସେ କଥା କହିଲେ ମାନେ ଠାକୁର ଭାଇ ଏତେ ବଡ଼ କଷ୍ଟ ତୁମେ ଦେଲ, କ'ଣ ପାରାଧ ମୋର ଦେଲା ଠାକୁର, ମୁଁ ସିନା ସହିଯାଉଛି, 3.5 ବର୍ଷର ଛୁଆ ସହିପାରିବ ତ କହିକିନା ହସ୍ପିଟାଲରେ ଯେତେବେଳେ ଥାଏ ବହୁତ ଠାକୁର ମୁଁ ମାନେ ଏମିତି କାନ୍ଦୁଥିବେ, ଠାକୁର ଆସି ମୋ ମୁଣ୍ଡ ଉପରେ ବସିଥିବେ, ବସିକି ପୁଅକୁ ଆଇଁଚୁ ଦେଉଥିବେ, ଆଉ ସେ ଦେଖି କହୁଥିବେ ଦିନେ ଏଇଭଳିଆ ଶୋଇଛି ସ୍ୱପ୍ନ ଦେଖୁଛି, ମୋ ମନ ଭିତରେ ମୋର କଷ୍ଟଟା ହୁଏ କାହିଁକି,
ଯେହେତୁ ମୁଁ ମାଆ, ମୋ ପୁଅଟା କେଉଁଠି ଖେଳିପାରିବ ନା, କାହା ସାଙ୍ଗରେ ମିଶିପାରିବ ନା, କିଛି ଖାଇପାରିବ ନା, ମୁଁ ମାଆ ହେଇକି ତ ସହିପାରିବି ନା ଠାକୁର ବାପା। ଏମିତି ଜଗନ୍ନାଥ ମନ୍ଦିର ସ୍ୱପ୍ନ ଦେଖୁଛି, ଜଗନ୍ନାଥ ମନ୍ଦିର ଖୋଲି ଯାଉଛି, ଓମ ସେଠି ଖେଳୁଛି, ଭାଇ ଅଛନ୍ତି, ମୁଁ ଅଛି, ଗୀତ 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 ସବୁ ମାନେ ସଙ୍ଗୀତ ଗାନ କରୁଛନ୍ତି, ଓମ ଖେଳୁଛି। ପୁଣି ମୁଁ ଯେତେବେଳେ ଅନେଇଦେଲି, ନିଦ ଭାଙ୍ଗିଗଲା, ଅନେଇଦେଲି, ଠାକୁର ହସୁଛନ୍ତି। ମୁଁ କହିଲି ଠାକୁର, ମୁଁ ଯେତେବେଳେ କାନ୍ଦୁଛି ତମେ ସେତେବେଳେ ହସୁଛ, ମୋ କାନ୍ଦ ଠାକୁର ତ ମୁଁ ହସ ଲାଗୁଛି, ମାଗିରେ ଲୁହର ମୂଲ୍ୟ କିଛି ନାହିଁ ଠାକୁର। ଏଇଭଳିଆ ବହୁତ ତ ହସ୍ପିଟାଲ 21 ଦିନ ରହିଲା ପରେ ସେ ହସ୍ପିଟାଲ ଠାକୁରଙ୍କ ଇଏ କରୁନା ଦେଖ, ସେ ହସ୍ପିଟାଲ ପାଣି ପଡ଼ିଗଲା। ବର୍ଷା ଏତେ 2019 ହେଇଥାଏ, ଜୁପିଟର ହସ୍ପିଟାଲ ପାଣି ପଡ଼ିଗଲା 2 ଫ୍ଲୋର, ଆମେ 7 ଫ୍ଲୋର ଥାଉ, ପେସେଣ୍ଟ ସବୁ ସିଫ୍ଟ କରୁଥାନ୍ତି। ଭାଇ ଆସି କହିଲେ, କହିଲେ ପେସେଣ୍ଟ ସବୁ ସିଫ୍ଟ କରୁଛନ୍ତି, ଓମକୁ କ'ଣ କରିବା, ତାର ଥାର୍ଡ଼ କେମର କେମର ଯେତେବେଳେ ନେଲା, ଥାର୍ଡ଼ କେମର ତାକୁ ଜ୍ୱର ହେଲା, ଜ୍ୱର ହେଲା। ତାକୁ କହିଲେ ଡକ୍ଟରଙ୍କୁ ନ ପଚାରି ଆମେ କିଛି କରିପାରିବୁ ନା, ଡକ୍ଟରକୁ ପଚାରିଲେ କହିଲେ ନା ନା ତମେ ଆଉ ଘରକୁ ନେଇପାରିବୁ ନା, ତାକୁ ଆଦିତ୍ୟ ପିଲାକୁ ସିଫ୍ଟ କର। ଆଦିତ୍ୟ ପିଲାକୁ ନେଇକିନା ଗଲୁ, ସେଠି 3 ଦିନ ରହିଲୁ, ରହିକିନା ରହିଲୁ ସେଠି, ଯେତେ ପଇସା ଖର୍ଚ୍ଚ ହେଲା ଆଦିତ୍ୟ ପିଲାରେ ଜୁପିଟର ହସ୍ପିଟାଲରେ 40-50 ହଜାର, ଆଦିତ୍ୟ ପିଲାରେ 3 ଦିନରେ 30 ହଜାର ଖର୍ଚ୍ଚ ହେଲା, ସେ ପଇସା ସେ ହସ୍ପିଟାଲରେ ନେଲାନି। ଘରକୁ ଆସିଲୁ, ଘରକୁ ଆସିକି ଠାକୁରଙ୍କ ଜନ୍ମୋତ୍ସବ ଥାଏ, ସଂଘକୁ ପୁଅକୁ ନେଇକିନା ଗଲି, କାର୍ ବୁକ୍ କରିକିନା ନେଲି, ବହୁତ ତାକୁ କଟକଣା ନେଇକିନା ଗଲି, ମୁଁ ଠାକୁରଙ୍କୁ ଟିକେ ଜନ୍ମଦିନ ଦେଖା କରିକି ଆଣିବି। ଆଉ ତେ 6 ମାସ ଯାଇପାରିବ ନା, 6 ମାସ ନୁହଁ, 3 ବର୍ଷ ଟୋଟାଲି କେଉଁଠି ଯିବା ପାଇଁ ତାକୁ ମାନେ ବାରଣ କଲେ, 6 ମାସ ମାନେ ଟୋଟାଲ ରୁମ୍ରେ ରହିବ, 3 ବର୍ଷରେ କେଉଁଠି ଟିକେ ବୁଲାବୁଲି କଲେ ଚଳିବ କହିଲେ। ନେଇକି ପ୍ରଣାମୀ ଦେଲି, ପ୍ରଣାମୀ ଦେଇକି ଯେତେ ପ୍ରଣାମ କରି ଉଠିଲି, ସେ ପ୍ରଣାମୀ ମୋ ମୁଣ୍ଡରେ ଲାଗିକି ଆସିଲା ଆସିଲା ମୁଁ ବୁଝିପାରେ ନା କିଛି, ତାଙ୍କ କଥା ତ ମୁଁ କିଛି ବୁଝିପାରେ ନା, ବୁଝିପାରେ ନା। ମାଆଙ୍କୁ ପଚାରିଲି, ମୁଁ ମାଆ ଆଉ ଯେଉଁ ପ୍ରଣାମୀ ପକାଇଲି, ପ୍ରଣାମୀ ମୋ ମୁଣ୍ଡରେ ପକାଇ, ଠାକୁରଙ୍କୁ ରାଗିଗଲେ କି? ସେ ମାଆ କହିଲେ, କହିଲେ ନା ନା, ଓ ମୋର ଯେଉଁ ଟ୍ରିଟମେଣ୍ଟ ଯେତେ ପଇସା ଲାଗିବ ତାର କେବେ ଅଭାବ ହେବ ନା, ବହୁତ ପଇସା ତାର ଖର୍ଚ୍ଚ ହେଇଛି କିନ୍ତୁ କେଉଁଦିନ ଅଭାବ ହେଇନି ତାର, ଠାକୁର ଯେମିତି ହେଲେ ଯୋଗାଡ଼ କରି ଦେଇଛନ୍ତି। ତାକୁ ହସ୍ପିଟାଲ ନେଇକି ଆସିଲି ବହୁତ କଟକଣାରୁ, କିନ୍ତୁ ମୁଁ ରାଗି ଯାଇ ଠାକୁର ମୋର ବହୁତ ରାଗି, ଏମିତି ମୋତେ କଷ୍ଟ ହୋଇ ବହୁତ କଷ୍ଟରେ ସେ ପୁଅ ଫେରି ହେଇଛି, ମାନେ ମୋତେ କଷ୍ଟ ହୁଏ, ମୁଁ ବହୁତ ମାନେ ରାଗ ଚାଲୁଥିମି, ବୋଲୁଥିମି, ରାଗୁଥିମି, ଏମିତି କଲ, ଏମିତି କଲ, ସେମିତି କଲ, ମୁଁ ଏମିତି ରାଗୁଥିମି। ଓ ମୋ ପୁରୁ ଭାରି ରାଗେ, ଥରେ ମୁଁ ସ୍ୱପ୍ନ ଦେଖୁଛି ଠାକୁରଙ୍କୁ ଭୋଗ ପିଢ଼ାକୁ ଆଣୁଛି, ଭୋଗ ପିଢ଼ାକୁ ଆଣୁଛି, ଫୁଲ ହାରଟିଏ ଗୁନ୍ଥିକି ଦେଉଛି, ଠାକୁର ଲଗାଉନାହାନ୍ତିନି, ଫୁଲ ମାନେ ଆସନରୁ ଉଠି ଯାଉଛନ୍ତି। ମୁଁ କହୁଛି ଠାକୁର ବାବା ଉଠି ଯାଉଛ କ'ଣ ପାଇଁ? ନା ତୁ ସବୁବେଳେ ଘରେ ଗୋଟେ କିରିକିରି କିରିକିରି ହେଉଛୁ, ପାଟି କରୁଛୁ, ରାଗୁଛୁ, ସେ କାନାଟା ଉପରେ ସବୁବେଳେ ରାଗୁଛୁ। ମୁଁ ସେଇଠି କାଇଁ କହୁଛି ଠାକୁର, ମୁଁ ଏତେ କଷ୍ଟ ସହୁଛି, ତମେ ହେଇଥିଲେ କ'ଣ ସହିଥାନ୍ତ, ମୋତେ କଷ୍ଟ ଲାଗେ, ମୁଁ ରାଗୁଛି, ତମେ ହେଇଥିଲେ କ'ଣ ରାଗିନଥାନ୍ତ, ମୁଁ ମାଆଟା ମୁଁ ରାଗୁଛି, ତମେ ହେଇଥିଲେ ଠାକୁର ରାଗିନ୍ଦ। ଠାକୁର କହିଲେ, ତୁ ରାଗୁଛୁ କ'ଣ ପାଇଁ? ମୁଁ କହିଲି, ସେ କାହା ସାଙ୍ଗରେ ବୁଲିପାରିବ ନା, ଖେଳିପାରିବ ନା, ମୁଁ ଯେହେତୁ ମାଆ, ମୋତେ କଷ୍ଟ ହେଉଛି ଠାକୁର। ତାପରେ ସେତେବେଳେ ଦେଖୁଛି ଓମ ଡେଇଁକିନା ଘର ପାଖ ମନ୍ଦିରକୁ ଡେଇଁକି ଯାଉଛି ପଳେଇ, ମୁଁ ଓମକୁ ଡାକୁଛି, ମୁଁ ଓମ ଯା ନା, ତୋତେ ଡକ୍ଟର ମନା କରିଛନ୍ତି। ଠାକୁର କହୁଛି, ନା ନା, ସେ ଯିବ, ଖେଳିବ, ବୁଲିବ, ସବୁ କରିବ, ତୁ ତାପରେ ରାଗେ ନା, ତୁ ଯେଉଁଦିନ ରାଗିବୁ ମୁଁ ତୋ ଘରେ ରହିବି ନା, ପଳେଇ ଯିବି। ସେଇଦିନଠୁ ଠାକୁର ବାବା ମୋ ରାଗେ ନା, ମନରେ ଯେତେବେଳେ କଷ୍ଟ ଅଛି ଠାକୁରଙ୍କୁ କହି, ତାକୁ ବି ଠାକୁରଙ୍କୁ କହି, ଗୋଟେ କେଉଁଠି ଯିବା ପାଇଁ ହେଲେ ପୁଅକୁ ଡାକି ମୁଁ ଠାକୁର ବାବା କହିକି ଯା, ଠାକୁର ବାବା ମୋତେ କହିଲେ ଯା ବୋଲିକି, ମୁଁ ସତରେ ତୋତେ କହୁଛନ୍ତି ନା, ତୁ ସେମିତି ଖେଳିବା ପାଇଁ ଯିବା ପାଇଁ କହିଦେଉଛୁ ବୋଲିକି। ଠାକୁର ତ ହସ୍ପିଟାଲରେ ବହୁତ ଅନୁଭୂତି ଦେଇଛନ୍ତି, ଠାକୁର ଭବିଷ୍ୟତ କ'ଣ ମୁଁ ଜାଣିନି, କିନ୍ତୁ ଏବେ ବି ମୁଁ ଖୁସି ଅଛି। ପୁଅ ଦେହ ଖରାପ ଗଲ ଦିନ, କିନ୍ତୁ ମୋତେ ବହୁତ ଠାକୁର କରୁଣା କରିଛନ୍ତି ଠାକୁର, ମୋର ଭବିଷ୍ୟତ ମୁଁ ଜାଣିନି କିଛି ଜାଣିନି। ତମେ ଏବେ ବି ସେ ନର୍ମାଲ ପିଲା ଭଳି ସ୍କୁଲ ଯାଉଛି, ଖେଳୁଛି, କିନ୍ତୁ ଖାଇବା ଖାଉନି, ବାହାର ଜିନିଷ ଖାଇବା ଖାଉନି, ସଙ୍ଘକୁ ବି ଯାଉଛି, ସମ୍ମିଳନୀ ବି କଟକ ସମ୍ମିଳନୀ ବି ଆଟେଣ୍ଡ କରିଛି, ଏଠିକି ବି ଆସିଛି ଠାକୁର ବା ଠାକୁର, ମୁଁ ତ କିଛି ଜାଣିନି ଠାକୁର, ତମେ ଜୟ ଗୁରୁ ମା। ଠାକୁରଙ୍କ ଉପରେ ନିର୍ଭର କରି ଚାଲନ୍ତୁ, ପ୍ରାରବ୍ଧ ନିଶ୍ଚୟ ଭୋଗ ହେବ,
ସତ୍ୟଭାମା କିନ୍ତୁ ସେଥିପାଇଁ ଶକ୍ତି ସାମର୍ଥ୍ୟ ଧୈର୍ଯ୍ୟ ଠାକୁର ଯୋଗେଇବେ ଏତିକି ମାଗ ଦୁଃଖ ଜରମ ଆସେ ଏ ଆମର ପ୍ରାର୍ଥନା ନହେ ଦୁଃଖ ଜରମ ସହ୍ୟ କରତେ ପାରି ଏଇ ହଲ ଆମର ପ୍ରାର୍ଥନା ଦୀପଦ ବୋଲିଦ ଆମ ସମୟ ଅତିକ୍ରାନ୍ତ ହେଉଛି କେତେ ତପ କେବେ କରିଥିଲି ଗୋ ପ୍ରଭୁ ପାଇଲି ମୁଁ ତୁମ ଶରୀର କେତେ ତପ କେବେ କରିଥିଲି ଗୋ ପ୍ରଭୁ ପାଇଲି ମୁଁ ତୁମ ପାଇଲି ମୁଁ ତୁ
କୃଷ୍ଣ ମହାରାଜ କୁଆଡ଼େ ଯିବେ ନା ମହାରାଜ କୁଆଡ଼େ ଯିବେ କୁଆଡ଼େ ବାହାରୁ ନା ଆଜ୍ଞା ଟିକେ ନିବେଦନ କରୁଛି ଆମର ପୂଜ୍ୟ ପ୍ରଜ୍ଞାନନ୍ଦ ମହାରାଜ ଆସିଛନ୍ତି ଆମର ପ୍ରଜ୍ଞାନ ମିଶନର କ୍ରିୟାଯୋଗର ଅଧ୍ୟକ୍ଷ ଆମର ନିଜର ସବୁଦିନର ସାଥୀ ସେ ଆମକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି ସବୁବେଳେ ଆଜି ଆମେ ତାଙ୍କୁ ପାଇଛେ ଉପସ୍ଥିତ ହୋଇଛନ୍ତି ତାଙ୍କ ସହିତ ସୁଦାନନ୍ଦଗିରି ମହାରାଜ ମଧ୍ୟ ଉପସ୍ଥିତ ମୁଁ ନିବେଦନ କରୁଛି ମହାରାଜଙ୍କୁ ଟିକେ ମାଆମାନଙ୍କୁ ଟିକେ ଆଶୀର୍ବାଣି ଦେବେ ବକ୍ତବ୍ୟ ରଖିବେ ଟିକେ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁମ୍ ସ୍ମରାମି ଶ୍ରୀମତ୍ ପରମ ବ୍ରହ୍ମ ଗୁରୁମ୍ ବଦାମି ଶ୍ରୀମତ୍ ପରମ ବ୍ରହ୍ମ ଗୁରୁମ୍ ଭଜାମି ଶ୍ରୀମତ୍ ପରମ ବ୍ରହ୍ମ ଗୁରୁମ୍ ନମାମି ଗୁରୁ ମାତା ଗୁରୁ ପିତା ଗୁରୁ ମତି ଗୁରୁ ଗତି ବିନା ଗୁରୁ ନମେ ଜ୍ଞାନମ୍ ବିନା ଗୁରୁ ନମେ ସ୍ଥିତି ମାତୃସ୍ୱରୂପିଣୀ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛି ସମସ୍ତଙ୍କୁ ମାତୃ ରୂପରେ ଅନୁଭବ କରି ସମସ୍ତଙ୍କୁ ପ୍ରଣାମ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କର ଜୟଗୁରୁ ଷ୍ଟପ୍ ଖାଲିଗଲା ଜଣେ ଗର୍ଭଧାରିଣୀ ମା ମାଣିକ୍ୟ ସୁନ୍ଦରୀଙ୍କୁ ସଭକ୍ତି ପ୍ରଣାମ କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ ପଥ ପ୍ରଦର୍ଶିକା ମା ସୁଧାଂଶୁ ବାଳଙ୍କୁ ପ୍ରଣାମ କରୁଛି ପୁଣି ଥରେ ଠାକୁରଙ୍କୁ ପ୍ରଣାମ କରି ଓଡ଼ିଶାରୁ ସୁଦୂର ମହାରାଷ୍ଟ୍ରରେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ମାଆମାନଙ୍କ ପାଇଁ କ'ଣ ବା କହିବି ସଭାଟିର ନାଁ ମହିଳା ସଭା ମହିଳା ଶବ୍ଦ ଦୁଇଟି ସଂସ୍କୃତ ଧାତୁରୁ ସୃଷ୍ଟି ହୋଇଛି ମହଧାତୁ ଏବଂ ଇଳଧାତୁ ଯିଏ ସବୁବେଳେ ମହିୟସୀ ଏବଂ ପୂଜ୍ୟା ସେ ହେଉଛନ୍ତି ମହିଳା ମାଆମାନେ ତ ପୂଜ୍ୟା ମାଆମାନେ ତାଙ୍କର ମହତ୍ଵ ଅନୁଭବ କରି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଭାବଧାରାରେ ନିଜ ଜୀବନକୁ ଅନୁପ୍ରାଣିତ କରିବା ସହିତ ମାଆମାନେ ହେଉଛନ୍ତି ପରିବାରର ମୂଳଦୁଆ ପରିବାରର ମେରୁଦଣ୍ଡ ମାଆମାନେ ନିଜ ପରିବାରକୁ ସଜାଡ଼ି ଦେଲେ କେବଳ ନିଜ ପରିବାର ଠାକୁରଙ୍କ ପରିବାରଭୁକ୍ତ ହୋଇଯିବ ସେତିକି ନୁହଁ ଏ ସମାଜର ପରିବର୍ତ୍ତନରେ ରାଷ୍ଟ୍ରର ପରିବର୍ତ୍ତନରେ ସୃଷ୍ଟିର ପରିବର୍ତ୍ତନରେ ଠାକୁରଙ୍କର ମଙ୍ଗଳମୟ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଆମେ ସମର୍ଥ ହେବା ମୋର ଆଦରର ମାଆମାନେ ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଠାକୁର ଦେଇଛନ୍ତି ସେ ଦାୟିତ୍ୱ ଏକ ଗୁରୁ ଦାୟିତ୍ୱ ମା ହିଁ ଗୁରୁ ଗୁରୁ ହିଁ ମା ଆପଣମାନେ ସେଇ ଦାୟିତ୍ୱ ଠାକୁରଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ଯେକୌଣସି ସମସ୍ୟା ପ୍ରତିବନ୍ଧକ ଆସିବ ସେ ସମୟରେ ଧୈର୍ଯ୍ୟହରା ନ ହୋଇ ନିଷ୍ଠାପୂର୍ବକ ଧୈର୍ଯ୍ୟପୂର୍ବକ ତାକୁ ଅତିକ୍ରମ କରିବାର ଶକ୍ତି ଆମ ଭିତରେ ଅଛି ଠାକୁର ଦେଇଛନ୍ତି ସେଇ ଭାବ ଆମେ ରଖି ଚାଲିବା ଦୁଇଟି ମାଆଙ୍କର ଅନ୍ତରର କଥା ଶୁଣୁଥିଲା ବେଳେ ନିଜ ହୃଦୟ ଭିତରେ ସ୍ପନ୍ଦନ ସୃଷ୍ଟି ହେଉଥିଲା ଧନ୍ୟ ତୁମେ ମାଆମାନେ କେତେ କଷ୍ଟ ସହି ଆମମାନଙ୍କୁ ଗଢ଼ିଛ ଧନ୍ୟ ମାଆମାନେ ତୁମମାନଙ୍କ ପ୍ରେରଣାରେ ହିଁ ଆମେମାନେ ଆଗକୁ ଯାଉଛୁ
ମାତୃଶକ୍ତିର ବିକାଶରେ ସୃଷ୍ଟିର ସୌନ୍ଦର୍ଯ୍ୟ, ସୃଷ୍ଟିର ସମୃଦ୍ଧି ଏବଂ ସୃଷ୍ଟିର ମୁକ୍ତି, ମାଆମାନେ ତୁମେମାନେ ସମସ୍ତଙ୍କୁ ସତ୍ପଥରେ ଠାକୁରଙ୍କ ପଥରେ ପରିଚାଳିତ ହେବା ପାଇଁ ଶକ୍ତି, ସାମର୍ଥ୍ୟ ଏବଂ ପ୍ରେରଣା ପ୍ରଦାନ କର। ଅଧିକ କିଛି ନ କହି ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି, ଆମମାନଙ୍କ ହୃଦୟରେ ମାତୃଭକ୍ତି, ଗୁରୁଭକ୍ତି, ଗୁରୁନିଷ୍ଠା ଏବଂ ଗୁରୁଗତ ପ୍ରାଣ ହୋଇ ଠାକୁରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେ ସମର୍ପିତ ଜୀବନଯାପନ କରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଗଭୀର କୃତଜ୍ଞତା ଜ୍ଞାପନ କରୁଥାଏ ଆପଣଙ୍କ ଶ୍ରୀଚରଣରେ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେ ବର୍ତ୍ତମାନ ଆମର ତାଙ୍କର ବକ୍ତବ୍ୟ ଉପସ୍ଥାପନ କଲେ ଠାକୁରଙ୍କ ଶ୍ରୀଚରଣ ଏବଂ ମହାର୍ଘ୍ୟ ଭାବରେ ଆପଣମାନଙ୍କୁ ବିତରଣ କଲେ, ସେ ଅନୁଷ୍ଠାନର ଜଣେ ଦରଦୀ ବନ୍ଧୁ ଏବଂ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ଏକ ଅଦ୍ୱିତୀୟ ସନ୍ଥ, ସିଦ୍ଧ ଭକ୍ତି ଯୋଗୀ ଏବଂ ବିତର୍କତା, ବାହାରେ ବିରାଟ ସନ୍ଥ, ଗୁରୁବାଦର ପ୍ରତିଷ୍ଠାତା ଓଡ଼ିଶା, ଭାରତ ବାହାରେ ଶ୍ରୀ ଶ୍ରୀ ହରିହରାନନ୍ଦ ଗିରିଙ୍କର ପରମ ମୁଖ୍ୟ ଶିଷ୍ୟ, ଯିଏ ତାଙ୍କ ପାଖରେ ବସିଛନ୍ତି ସୁଦାନଜୀ ମହାରାଜ, ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟ ଆମର। ଯେଉଁଠି ଯିଏ ପ୍ରିୟ ସେଠି ଉପାଧି ନଥାଏ, ନିରୁପାଧି ଭାବ ଦ୍ୱାରା ସମ୍ପର୍କ ପ୍ରତିଷ୍ଠିତ ହେଲେ ଏହା କେବେ କଳୁଷିତ ହେବାର ସମ୍ଭାବନା ରହେ ନାହିଁ। ଯେତେବେଳେ ଏ ଅନୁଷ୍ଠାନର ଆବଶ୍ୟକତା ପଡ଼ିଛି, ବିଧିରକ୍ଷା ସମ୍ମିଳନୀ ଚାଲିଛି, ଓଡ଼ିଶାରେ କର୍ଫ୍ୟୁ ଜାରି ହୋଇଛି, ଆମେ କେମିତି କରିବୁ, କ'ଣ କରିବୁ, ସଚିକା ମନ୍ଦିରରେ ବଡ଼ ବ୍ୟସ୍ତ, ଏସ୍ପି କି କହ, ଡିଜି କି କହ, ୟାଙ୍କୁ କହ, ତାଙ୍କୁ କହ, ଆଣିକି ଜାଗା ଦେଖାଅ, ତାଙ୍କ ନର୍ମସ ଅନୁଯାୟୀ ସବୁ ତିଆରି କର। ଆମେ ଯାଇ ପହଞ୍ଚିଲୁ, ସର୍ତ୍ତ ଭାଇଙ୍କର ମୋର ଶ୍ରୀମାନ ପ୍ରଜ୍ଞାନନ୍ଦ ଗିରି ମହାରାଜଙ୍କ ପାଖରେ, ଆଜ୍ଞା ଏଇ ତ ଅବସ୍ଥା, ଏଥିରେ କ'ଣ ସେପଟେ ମୌନ ଥାଆନ୍ତି। ମୁଁ କହିଲି କାଇଁ ମିଛରେ ଏଥିରେ ପଶିଲେ, ଖାଇ ପିଇକି ଟିକେ ଭଲରେ ରୁହନ୍ତୁ, ଗୁଡ଼ାଏ ଖଟିଛନ୍ତି, କରୋନା ଗୋଟେ ଆଶୀର୍ବାଦ, କିଛି କହିଲେନି, ଲେଖିଦେଲେ ମୁଁ ନିଶ୍ଚୟ ଯିବି। ପ୍ରଥମ ଡାକରା ଯେତେବେଳେ ଆମେ ଡାକିନୁ, କାର୍ଡ଼ ଛପା ସରିଲାଣି, କାର୍ଡ଼ରେ ନାଁ ନାହିଁ, ନିରାଭିମାନୀ, ମୋତେ ସିନା ଭାଇ କହିଲେ କ'ଣ କରିବା, ଏମିତି ଅବସ୍ଥା, ଆପଣ ଯାଆନ୍ତୁ କହିବେ। ମୁଁ କହିଲା ମୁଁ କହିଲେ କି ହେଇପାରିବ କି ନାହିଁ, ମୁଁ ଜାଣିନି, ତାଙ୍କର ପ୍ରି ଅକୁପେସନ୍ ଥିବ, ସେ ବାହାରକୁ ପଳାଇବେ, ଫରେନ୍ ପଳାଇବେ। ମୁଁ ଯାଇ ପଚାରିଲି, ମୁଁ ଆଶଙ୍କା ଥାଏ ଯେ ସେ ନାହିଁ କରିବେ, ମୁଁ ଯାଇ ପ୍ରଣାମ କରି କହିଲି, ଆଜ୍ଞା ଆପଣଙ୍କ, ମୁଁ ଟିକେ ସିଧା ସିଧା ତାଙ୍କ ସାଙ୍ଗେ ମୋର ଟିକେ ସହଜ ଭାବ, ଆପଣମାନେ ଭୁଲ ବୁଝିବେ ନାହିଁ, ସେ ବିରାଟ ମହାନ, ମୁଁ ଅତ୍ୟନ୍ତ କ୍ଷୁଦ୍ର, କିନ୍ତୁ ଭାବ ଯାହା। ମୁଁ ପ୍ରଣାମ କରି କହିଲି, ଆମେ ଆପଣଙ୍କୁ ଡାକିନୁ, ଆପଣଙ୍କ ନାଁ ଛାପିନୁ, ଆପଣ ସମ୍ମିଳନୀକୁ ଯିବେ? ସେ କହିଲେ ହଁ, ଠାକୁର ଡାକିଛନ୍ତି, ଯିବିନି, ଠାକୁର ଡାକିଛନ୍ତି, ଜୟ, ମୁଁ ଯିବିନି। ସାଧାରଣ ସଭାରେ ଏସବୁ କଥା କହିବାର ସୁଯୋଗ ମିଳିବ ନାହିଁ, ତେଣୁ ମୁଁ ଆଗରୁ ଆପଣଙ୍କୁ କହୁଛି, ଗୋଟିଏ ବହି ସେ ଲେଖିଛନ୍ତି, ବହିର ନାଁ ହେଉଛି ମାଇ ଟାଇମ୍ ୱିଥ୍ ମାଇ ମାଷ୍ଟର, ଏବଂ ତା ଦେହରେ ଗୋଟେ ଚାପ୍ଟର ଅଛି, ଆନ୍ ଅସ୍ପିସିୟସ୍ ଭିଜନ। ସେତେବେଳେ ସେ ଲେଖିଛନ୍ତି ନିଜେ ନିଜ ହାତରେ, ପ୍ରକାଶିତ ହେଇଛି, ସର୍କୁଲେଟ୍ ହେଇଛି ଥ୍ରୁ ଆଉଟ୍ ୱାର୍ଲ୍ଡ, ଲେଖିଛନ୍ତି ମୋର ଦୀକ୍ଷା ଦିନ, ଓଡ଼ିଆରେ କହୁଛି, ମୋର ଦୀକ୍ଷା ଦିନ ମୁଁ ଗୁରୁ ମହାରାଜଙ୍କ ପାଖରେ ସାମ୍ନାରେ ବସିଥାଏ, ଗୋଟିଏ ତରକାରୀ ଗିନା ମୋଆଡ଼ିକି ଠେଲିଦେଲେ, ଦୀକ୍ଷା ପୁଣି ବହୁତ ଅପେକ୍ଷା କଲେ, ପିଜି ଗଲା ପରେ କହିଲେ ମୋତେ ସନ୍ନ୍ୟାସ ଦିଅନ୍ତୁ, ନା ତୁମେ ପାଇଛ କ'ଣ ଯେ ତ୍ୟାଗ କରିବ, ଯାଅ ଆଗ ପାଅ, ତାପରେ ତ୍ୟାଗ କରିବ। ପୁଣି ଆସି ଚାକିରି କଲେ, ଲେକ୍ଚରର ହେଲେ, ପୁଣି ଦୁଇ ବର୍ଷ ପରେ ଗଲେ, ମୁଁ ଆଜ୍ଞା ପାଇଲି, ମୁଁ ଚାକିରି କଲି, ରୋଜଗାର କରୁଛି, ଏଥର କୁହନ୍ତୁ ନା, ଆସ ଚାକିରି ଛାଡ଼ିଦେଇ ଆସ, ଆସିଲି।
ଲେଖିଛନ୍ତି ମୋର ଦୀକ୍ଷା ଦିନ ଗୁରୁ ମହାରାଜଙ୍କ ସାମ୍ନାରେ ବସିଥାଏ ସମୁଦ୍ର କୂଳରେ ଦୀକ୍ଷା, ସେତେବେଳେ ହରିହାନ୍ତ ଗିରି ମହାରାଜ ଯିଏ ରହୁଥାନ୍ତି ସମୁଦ୍ର କୂଳ ପାଖରେ, ଗୋଟେ ତରକାରୀ କିନା ମୋ ଆଡ଼ିକି ପେଲ ଦେଲେ, ମୁଁ ତରକାରୀ କିନାଟା ଦେଖିଲି, ସେଇଟା ଶବ୍ଦ କରିକି ଆସିଲା, ମୁଁ ଧରି ପକାଇକି ଗୁରୁ ମହାରାଜଙ୍କୁ ଦେଖିଲା ବେଳକୁ ଗୁରୁ ମହାରାଜ ନାହାନ୍ତି, ସ୍ୱାମୀ ନିଗମାନନ୍ଦ ବସିଛନ୍ତି। ଏବଂ ମୁଁ ଭାବିଲି ତ ଏଜୁକେଟେଡ଼ ଟିକେ ଲୋକ, ଇଆଡ଼େ ଲେକ୍ଚରର୍ ଥିଲେ, କହିଲେ ମୋର ହାଲ୍ୟୁସିନେସନ୍ ହେଉଛି, ଡିପ୍ ଥିଙ୍କିଙ୍ଗରେ ଆଇଡ଼ିଆ ରିଅଲିଟି ଭଳିଆ ଲାଗେ, ଦ୍ୟାଟ୍ ଇଜ୍ ହାଲୁସିନେସନ୍। ତଳକୁ ମୁହଁ ପତିଦେଲି, ପତିକି ଏମିତି ଟିକେ କରିକି ଦେଖିଲା ବେଳକୁ ପୁଣି ବସିଛନ୍ତି, ଯାଉନାହାନ୍ତି ଆଉ। ତାପରେ ଫେର ତଳକୁ ମୁହଁ ପତିଲି, ଏଥର ମୋର ବିଶ୍ୱାସ ହେଲା କି ନହେଲା ମୁଁ ଜାଣିନି। ଉଠେଇଲା ପରେ ଲେଖିଛନ୍ତି ତାଙ୍କ ବହିରେ, ଫାଇନାଲି ଦ ଅରେଞ୍ଜ କ୍ଲାଡ୍ ଫିଗର୍ ସ୍ମାଇଲ୍ଡ ଆଟ୍ ମି, ଫାଇନାଲି ଦ ଅରେଞ୍ଜ କ୍ଲାଡ୍ ଫିଗର୍ ସ୍ମାଇଲ୍ଡ ଆଟ୍ ମି। ତ ମୋତେ କହିଲେ, ମୋତେ ଟିକେ ଲାଜ ଲାଗିଲା, ମୁଁ ବିଶ୍ୱାସ କରୁନି ବୋଲି ମୋତେ ଠାକୁର ଜାଣିଗଲେ। ହାଉ ସିମ୍ପଲ, ହାଉ ସିମ୍ପଲ, ମୋତେ ଟିକେ ଲାଜ ଲାଗିଲା। ଆଣ୍ଡ ହି ଇଜ୍ ଦ ସେଣ୍ଟ ଦ ଟ୍ରୁ ଫ୍ରେଣ୍ଡ ଫିଲୋସଫର ଆଣ୍ଡ ଗାଇଡ୍ ଅଫ୍ ନୀଳାଚଳ ସାରସ୍ୱତ ସଂଘ। ସେଥିପାଇଁ ମୁଁ ସବୁବେଳେ କହେ ଜାନକୀ ପଟ୍ଟନାୟକଙ୍କୁ, ଆଜ୍ଞା ମୁଁ ଏଇ ଉପାଧି ଦେଇଥିଲି, ଆଜି ଆପଣଙ୍କୁ ଏ ଉପାଧି ଦେଉଛି, ଆପଣ ନୀଳାଚଳ ସାରସ୍ୱତ ସଂଘର ଦରଦୀ ବନ୍ଧୁ। ଜୟ ଗୁରୁ। ଯେତେ ଦିନ ଆମେ ଅଛେ ସଂସାରରେ ସେତେଦିନ ଏ ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କ ବଜାୟ ରହିବ, ଏବଂ ଆପଣଙ୍କର ଦିଗ୍ଦର୍ଶନ ଆମେ ଗ୍ରହଣ କରୁଥିବୁ, ଏ ଆମର ସଂକଳ୍ପ। ଜୟ ଗୁରୁ। ଜୟ ଗୁରୁ। ବା ଆଉ ଗୋଟେ କଥା ଆମେ ଖାଲି କହୁଛି, ଭାଇ ତ କହିଲେ, ଆମର ଏଇଥର ନିମନ୍ତ୍ରଣ ବେଳକୁ ଆମେ ଯାଇଥିଲୁ, ଯେତେବେଳେ ପରମହଂସଜୀଙ୍କ ପାଖକୁ ଯାଇଥିଲୁ କରିବାକୁ, ଆପଣ ଯିବେ ଆମେ ଟିକେଟ୍ କରିବୁ, ସେ ତାଙ୍କ ହାତରୁ ଖର୍ଚ୍ଚ କରି ଟିକେଟ୍ କରିସାରିଲେଣି, ଦୁଇ ଜଣଙ୍କ ଟିକେଟ୍ କରିକିରି, ମୁଁ ଟିକେଟ୍ କରିଦେଇଛି, ମୁଁ ପୁରା ପୁରା ଯିବା କଥା ମୁଁ ଜାଣିଛି ଆଉ, ଟିକେଟ୍ କରିଛି ଆଉ, ଆମକୁ ସେ ସୁଯୋଗ ବି ଦେଇନାହାନ୍ତି ଟିକେଟ୍ କରିବାର। ଦେଖନ୍ତୁ ଠାକୁରଙ୍କ ପ୍ରତି କେତେ, ଯେ ଭାଇ କହିଲେ, କେତେବେଳେ ଠାକୁର ଯେତେବେଳେ ଯାଆନ୍ତି ଆମର ସେପଟେ ବାଲିକାଇ ଦେଇକରି, ନିଶ୍ଚିତ ଭାବରେ ମହାରାଜ ଆମର ନିଜେ ଆରତୀ କରନ୍ତି, ଠାକୁରଙ୍କର ପୂଜା ଆରତୀ କରନ୍ତି ଭଲ। ବିରାଟ ଅର୍ଗାନାଇଜେସନ୍ ସେଠି ହେଇଛି, ମୋର ଦେନ୍ 150 ଏକର୍ସ ଅଫ୍ ଲ୍ୟାଣ୍ଡ, 150 ବାଲିଘାଇ, ସେଠି ବୋଧେ କହିବିନି ଆଜ୍ଞା, ଆଉ ସେ ଗାଈ କଥା କହିବିନି, ଆଉ କିଛି ତ କହିବିନି, ମୁଁ ଏଠି ବସିବି କି, ମୁଁ ବସିକି କ'ଣ କରିବି ଏଠି, ଆମ ନିମନ୍ତ୍ରଣ କରିବା ଭାଇ, ପରପୂଜା ନିମନ୍ତ୍ରଣ, ସାଧାରଣ ସଭାରେ ଆଲୋଚନା କରିବି। ଆଉ ଯେଉଁ ମହିଳା ସଙ୍ଗେ ରହିଲେ ମା ବୋଲିପାରନ୍ତି ପ୍ରାର୍ଥନାଟା, ସେ ସାଧାରଣ ସଭାରେ ବୋଲିବେ, ସେ ବଦନୀ ମା ଦେଖିବା ଚେଷ୍ଟା କରିବା ସମୟ ଦେଖିକି, ନା ଏବେ ତ ଆମ ଶେଷ କାନ ବୋଲିବା, ପରପୂଜା ନିମନ୍ତ୍ରଣ ହେଇଯାଉ, ପରପୂଜା ପାଇଁ ନିମନ୍ତ୍ରଣ କରିବେ ଆସନ୍ତା ପୂଜା, ରଖୁଛି ପରା ଗୋଟେ ରହିଛି, ଗୋଟେ ଗୀତ ଆମର ମା ବୋଲିବେ ଦେବଜାନୀ ମା, ଶୀଘ୍ର ସାରନ୍ତୁ ମା, ସମୟ ହେଇଗଲାଣି। ମା କହିଦିଅନ୍ତୁ ସେତିକି କହିବେ, ଆପଣ କୁନା ମା କହିଦେବେ ନିମନ୍ତ୍ରଣ କରିକିରି, ବିଷ୍ଣୁ ମା ଆସିଛି ନା, ଆସିଥାନ୍ତି ତୋତେ ମା, ବିଷ୍ଣୁ ମା ଆସିଥାନ୍ତି ମା, କ୍ଷମା ପ୍ରାର୍ଥନା କିଏ କରିବେ, ମା କରିବେ, ମା ଆପଣ କରିବେ, କୁନାମା କରିଦେବେ, ନାମ କୁନାମା କରିଦେବେ, କ'ଣ
ସାଧାରଣ ସଭା ସମୟ ସମସ୍ତ କଥା ଭିତରେ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା ଯାହା ମୁଁ ପ୍ରଥମ ଦିନ ଆପଣମାନଙ୍କୁ ସୂଚନା ପ୍ରଦାନ କରିଥିଲି ଯେ ଠାକୁରଙ୍କର ନିତ୍ୟ ବର୍ତ୍ତମାନତା ସ୍ଥୂଳ ବିଦ୍ୟମାନତା ୟା ଉପରେ ଯାହାର ଦୃଢ଼ ବିଶ୍ୱାସ ନାହିଁ ସେ ଯେତେ କାର୍ଡ଼ କରିଥିଲେ ମଧ୍ୟ ନୀଳାଚଳ ସତସଙ୍ଗର ପ୍ରକୃତ ସଭ୍ୟ ନୋ ହିଜ୍ ନଟ୍ ଏ ବୋନାଫାଇଡ୍ ମେମ୍ବର ସେ ହିଁ ବର୍ତ୍ତମାନ ବିରାଜିତ ଅଛନ୍ତି ଏବଂ ଏ ସଭାକୁ ସେ ହିଁ ପରିଚାଳନା କରୁଛନ୍ତି କାରଣ ସେ ହେଲେ ତାଙ୍କ ଉକ୍ତିରେ ନୀଳାଚଳ ସାରସ୍ୱତ ସଂଘର ସ୍ଥାୟୀ ସଭାପତି ଅଲ୍ ଅଦର୍ସ ରିପ୍ରେଜେଣ୍ଟ ହିଜ୍ ୱିସ୍ ଆଣ୍ଡ ଡିଜାୟାର ଦ୍ୟାଟ୍ସ ଅଲ୍ ନିମନ୍ତ୍ରଣ କରିଦେବେ ଜୟ ଗୁରୁ ଆମମାନଙ୍କର ଅଧିବେଶନର ସମାପ୍ତି ହେବାକୁ ଯାଉଛି ମା ମାନେ ମୋର ମୋ ପୁଅ ଝିଅମାନେ ସମସ୍ତଙ୍କୁ ମୋର ଜୟ ଗୁରୁ ଦୟାମୟଙ୍କର ଇଚ୍ଛା ଆସନ୍ତା ସମ୍ମିଳନୀଙ୍କୁ ତାଙ୍କୁ ନିମନ୍ତ୍ରଣ କରୁଛି ମା ଆପଣମାନଙ୍କର ସମସ୍ତଙ୍କ ପକ୍ଷରୁ ଆସନ୍ତା ସମ୍ମିଳନୀ ମୁଁ ଜାଣିଛି ଯେ ସ୍ୱରରେ ହେବ ବୋଲି ତେଣୁ ସ୍ୱର ତ ବାଲେଶ୍ୱର ପାଖରୁ ବହୁତ ଅଳ୍ପ ଦୂର ତେଣୁ ସମସ୍ତଙ୍କୁ ଠାକୁରଙ୍କ ପାଖରେ ନିମନ୍ତ୍ରଣ ମା ଆପଣମାନେ ସମସ୍ତେ କରନ୍ତୁ ତାଙ୍କୁ ସେ ଆମର ପୂଜା ଗ୍ରହଣ କରିବେ ସେବା ଗ୍ରହଣ କରିବେ ଆସନ୍ତା ବର୍ଷ କେଉଁ ତାରିଖରେ ହେବ ତାହା କରିବ ଆମର ମହିଳା ସଂଘକୁ ନିମନ୍ତ୍ରଣ କଲି ଆସନ୍ତା ବର୍ଷ ପାଇଁ ପରିଚାଳନା ମଣ୍ଡଳ ପାଇଁ ଆମର ଯେଉଁ ପରିଚାଳନା ମଣ୍ଡଳୀ ଅଛନ୍ତି ନୀଳାଚଳ ସାରସଙ୍ଗର ମାଆମାନଙ୍କର ତାଙ୍କର ମାର୍ଚ୍ଚ 14 ତାରିଖରେ ଅଧିବେଶନ ଅଛି ସତ୍ଶିକ୍ଷା ମନ୍ଦିରରେ ସେମାନେ ଜାଣି ରଖନ୍ତୁ ଜୟ ଗୁରୁ ଟିକେ ରୁହନ୍ତୁ ଆମର ସନ୍ତୋଷ ଭାଇ ଆମର ନୀଳାଚଳ ସାରସଙ୍ଗର ଆସନ୍ତା ବର୍ଷର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ 74ତମ ସମ୍ମିଳନୀ ବିଷୟରେ ଭାଇ ଡିକ୍ଲାର କରିବେ ସନ୍ତୋଷ ଭାଇ ଠାକୁରଙ୍କ ନିଷ୍ପତ୍ତି ନିଆହେଇଛି ପରିଚାଳନା ମଣ୍ଡଳୀର ନିଷ୍ପତ୍ତି କ୍ରମେ ଭାଇ କହିବା ଆନାଉନ୍ସ କରିବେ ଜୟଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁମତି ଆଶୀର୍ବାଦ ଏବଂ କୃପା ବଳରେ ଆଜି ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ 74ତମ ଭକ୍ତ ସମ୍ମିଳନୀ ବାଲେଶ୍ୱର ଜିଲ୍ଲାର ସୋରଠାରେ ଅନୁଷ୍ଠିତ ହେବ ବାଲେଶ୍ୱର ଜିଲ୍ଲା ସଂଘ ବାଲେଶ୍ୱର ଜିଲ୍ଲା ସଂଘ ତାର ପରବର୍ତ୍ତୀ ସମ୍ମିଳନୀ ସେଇ ସୋରଠାରେ ହିଁ ଆପଣମାନଙ୍କୁ ଜଣାଇ ଦିଆଯିବ ଯଦିଓ ନିଷ୍ପତ୍ତି ସରିଛି ମୁଁ ଅନୁରୋଧ କରିବି ସବୁ ମା ଏବଂ ଭାଇମାନଙ୍କୁ ବାଲେଶ୍ୱର ଜିଲ୍ଲା ସଂଘ ଆନୁକୂଲ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁମୋଦନ ଠାକୁର ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଜିଲ୍ଲା ସଂଘର ସମସ୍ତ ସଭ୍ୟ ଏବଂ ବାଲେଶ୍ୱର ସୋରର ସମସ୍ତ ଭାଇ ଏବଂ ମାଆମାନଙ୍କର ମୁଁ ସାଧୁବାଦ ଜଣାଉଛି ଏବଂ ଠାକୁରଙ୍କ ଚରଣ କମଳରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ସମ୍ମିଳନୀ କଥା ଆପଣଙ୍କୁ ଲାଗିଲା ଜୟ ଗୁରୁ ଜୟ ଗୁରୁ ସମସ୍ତଙ୍କୁ ନିବେଦନ ସମସ୍ତଙ୍କୁ ନୀଳାଚଳ ସାରସ୍ୱତ ସଂଘର ପରିଚାଳନା ମଣ୍ଡଳୀ ଆବାହକ ମଣ୍ଡଳୀ ଏବଂ ଯେଉଁମାନେ ଜିଲ୍ଲା ସଂଘର
ନିମନ୍ତ୍ରଣକାରୀ ସଂଘ ଯେଉଁମାନେ ସବୁ ଅଛନ୍ତି ବାଲେଶ୍ୱର ଜିଲ୍ଲା ସଂଘର ସମସ୍ତେ ରହିଲେ ରାତ୍ରି ସମୟରେ ଆମର ପୁଣି ଠାକୁରଙ୍କୁ ନିମନ୍ତ୍ରଣ କରାଯିବ, ବିଧିବଦ୍ଧ ଭାବରେ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯିବ। ଜୟ ଗୁରୁ ଜୟ ଗୁରୁ। ପ୍ରଣାମ ଗାନ ବାସନ ବନ୍ଦ ପରେ ଶ୍ରୀ ଠାକୁର ମହାରାଜଙ୍କୁ ମଧ୍ୟାହ୍ନ ଭୋଗ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରୁଛି ଏବଂ ଭକ୍ତମାନଙ୍କୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରୁଛି। ସାଧାରଣ ସଭା ଅନୁଷ୍ଠିତ ହେବ 3:00 ନରେଶ ଭାଇ ଅଛନ୍ତି, ଆସନ୍ତୁ। କହୁଛୁ କହୁଛୁ, ନିମନ୍ତ୍ରଣ କରିସାରନ୍ତୁ। ମା ଟିକେ ରୁହନ୍ତୁ, ମା ମାନେ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। କେହି ବର୍ତ୍ତମାନ ପ୍ରଣାମ କରିବେ ନାହିଁ, କେହି ବର୍ତ୍ତମାନ ପ୍ରଣାମ କରିବେ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଏମିତି ତର୍ତ୍ତର କ'ଣ, ଗୋଟେ ଶୃଙ୍ଖଳିତ ଜୀବନଯାପନ, ଆଧ୍ୟାତ୍ମିକ ଜୀବନ ଶୃଙ୍ଖଳା ଆଉ ସଂଯମ ଉପରେ ପ୍ରତିଷ୍ଠିତ। ଜୟ ଗୁରୁ। ମା ମାନେ ଦୟାକରି ଟିକେ ବସନ୍ତୁ, ଆମର ବିଦାୟ ପ୍ରାର୍ଥନା ଏପର୍ଯ୍ୟନ୍ତ ସରିନି। ଆପଣମାନେ ଠାକୁରଙ୍କ ପାଖରେ ବିଦାୟ ପ୍ରାର୍ଥନା କରିବେନି, କ୍ଷମା ପ୍ରାର୍ଥନା କରିବେନି? ଜୟ ଗୁରୁ। ମା ମାନେ ଦୟାକରି ବସିଯାଆନ୍ତୁ। ମା ମାନେ ସକାଳଠୁ ପ୍ରଣାମ କରିନାହାନ୍ତି, ବ୍ୟସ୍ତ ହେଇଗଲେଣି, ସକାଳେ ମହିଳା ପୂଜା ଥିଲା। ମା ସେଇଠି ଟିକେ ଅପେକ୍ଷା କରନ୍ତୁ, ଟିକେ ବସନ୍ତୁ, 5-6 ମିନିଟ୍, 5-6 ମିନିଟ୍। ଜୟ ଗୁରୁ। ତାଙ୍କ ଧୈର୍ଯ୍ୟର ସୀମା ଅତିକ୍ରମ କରିଗଲେଣି ପ୍ରଣାମ କରିବା। ଜୟ ଗୁରୁ। ପ୍ରଣାମ ଗାନ ପରେ ଆସନ ବନ୍ଦ ହେବ, ଠାକୁର ମଧ୍ୟାହ୍ନ ଭୋଗ ଗ୍ରହଣ କରିବେ, ସମସ୍ତ ଭକ୍ତ ଭାଇମାନେ ପ୍ରସାଦ ସେବନ କରିକି ବିଶ୍ରାମ ନେବେ। ଠିକ୍ 3:00 ସମୟରେ ଆବାହନ ବୋଲାଯିବ, 3:30 ସମୟରେ ପ୍ରତୀକ୍ଷା ବୋଲାଯିବ, ପ୍ରତୀକ୍ଷା ବୋଲାଯିବ, ତାପରେ ଠିକ୍ 3:30 ସମୟରେ ଆସନ ଉନ୍ମୋଚନ ହେଲା ପରେ ସାଧାରଣ ସଭା ଅନୁଷ୍ଠିତ ହେବ। ସାଧାରଣ ସଭାର ସମାପନାନ୍ତେ ରାତ୍ରିରେ ଶ୍ରୀ ଠାକୁର ମହାରାଜଙ୍କୁ ସନ୍ଧ୍ୟାରତି ନିବେଦନ କରାଯିବ, ପ୍ରାର୍ଥନା ବନ୍ଦନା କରାଯିବ ଏବଂ ତାପରେ ବିଦାୟ ସଭା ଅନୁଷ୍ଠିତ ହେବ। ଏ ସମସ୍ତ କାର୍ଯ୍ୟସୂଚୀ ଠାକୁରଙ୍କୁ ଅବଗତ କରାଇଛି, ଆପଣମାନଙ୍କର ସହଯୋଗ କାମନା କରୁଛି। ସମସ୍ତେ ନିରବରେ ଉପସ୍ଥିତ, ଯଥା ସମୟରେ ଉପସ୍ଥିତ ରହି ଉକ୍ତ ସେବାକୁ ସମ୍ପାଦନ କରିବେ। ଜୟ ଗୁରୁ। ମା ଶେଷ ଗାନ ବୋଲିବେ ଦେବଦାନୀ, ମା ଆମ ତ୍ରୁଟି ପାଇଁ କ୍ଷମାପିକା କରିଦେଲେ, କହିଦିଅନ୍ତୁ କହିଦିଅନ୍ତୁ। ଜୟ ଗୁରୁ। ପରମାରାଧ୍ୟ ଗୁରୁଦେବ ଏବଂ ଆମର ସମବେତ ସମସ୍ତ ଭକ୍ତମଣ୍ଡଳୀ, ମହିଳା ସଂଘ ତରଫରୁ ଏବଂ ସମସ୍ତ ସମବେତ ମା'ମାନେ କୁମାରୀମାନଙ୍କ ସମସ୍ତଙ୍କ ତରଫରୁ ଆଜିର ଅଧିବେଶନର ଜ୍ଞାତସାରର ଅଜ୍ଞାତସାରର ସମସ୍ତ ତ୍ରୁଟି ବିଚ୍ୟୁତି ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ବିନୀତ କ୍ଷମା ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ନିକଟରେ ଏବଂ ସମସ୍ତ ସୁଧିଜନଙ୍କ ନିକଟରେ, ସନ୍ନ୍ୟାସୀ ମହାରାଜମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ସନ୍ନ୍ୟାସୀ ବୃନ୍ଦମାନଙ୍କ ଚରଣରେ କ୍ଷମା ପ୍ରାର୍ଥନା ନିବେଦନ କର। ମା ଦେବଜାନୀ ମା ବହୁ ଚନ୍ଦନ ମୋ
ପରମ ପୁରୁଷ।